ନମସ୍କାର, ଜୟ ଜଗନ୍ନାଥ। Welcome back to Mission Teacher YouTube channel. ଆଜି ଆମେ ଏସ୍ଏସ୍ବି ଟିଜିଟି ଓଡ଼ିଆ ଗ୍ରାମାରର ଯେଉଁ ତୁମର ଅଛି ଲେଖା ଲେଖକ, ସାରଳା ଦାସ, ଜଗନ୍ନାଥ ଦାସ, ଉପେନ୍ଦ୍ର ଭଞ୍ଜ, ଭୀମ ଭୋଇ, ଫକୀରମୋହନ ସେନାପତି, ଗୋପାଳ ଚନ୍ଦ୍ର ପ୍ରହରାଜ ଆଉ ଗୋପୀନାଥ ମହାନ୍ତି, ଏଇସବୁ ଲେଖକଙ୍କର ଯେତେ ସବୁ ଲେଖା ଅଛି, ଆଜି ଆମେ ଡିଟେଲ୍ସରେ ୱିଥ୍ ନିମୋନିକ୍ ଟେକ୍ନିକ୍ରେ ଆଜି ଆମେ ମନେ ରଖିବା। ମୁଁ ତୁମମାନଙ୍କୁ ସମସ୍ତଙ୍କୁ ଗ୍ୟାରେଣ୍ଟି ମାରି କହିପାରିବି, ଯଦି ତୁମେ ଏଇ ସେସନ୍ର ଲାଷ୍ଟ ପର୍ଯ୍ୟନ୍ତ ରହିବ, ତୁମର ସବୁ ଯେତେ ଲେଖା ଅଛି ଲେଖକମାନଙ୍କର, ତୁମ ପାଟି ଅଗରେ ରହିବ। ହେଲା? ତେବେ ଚାଲ ଷ୍ଟାର୍ଟ କରିବା। ତ ମୁଁ ଏଇଟା ଲେଖିଛି ଯେଉଁ ତୁମର ଏସ୍ଏସ୍ବି ଟିଜିଟିର ଓଡ଼ିଆ ଗ୍ରାମାରର ସିଲାବସ୍। ତ ଯାହା ଏଡ଼୍ ହେଇନି, ମୋତେ ତୁମେ ଟିକେ ରିକ୍ୱେଷ୍ଟ କରୁଛି, କମେଣ୍ଟ ବକ୍ସରେ ଜଣେଇବ, ଦେନ୍ ମୁଁ ଏଡ଼୍ କରିଦେବି। ହେଲା? ତେବେ ଦେଖ, ଆମର ଅନୁଚ୍ଛେଦ ରହିଛି, ଲେଖା ଲେଖକ ରହିଛି, ଦେନ୍ ତୁମର ପଦ ନିର୍ଣ୍ଣୟ, ବିଶେଷ୍ୟ, ସର୍ବନାମ, ବିଶେଷଣ, ଅବ୍ୟୟ, ଦେନ୍ କାରକ, ବିଭକ୍ତି, ସମାସ, କୃଦନ୍ତ, ତଦ୍ଧିତ। ନେକ୍ସଟ ଅଛି ତୁମର ବାକ୍ୟ, ଯେଉଁ ସରଳ, ଯୌଗିକ, ଜଟିଳ, ମିଶ୍ର ବାକ୍ୟ ଅଛି। ଦେନ୍ ତୁମର ସାଧାରଣ ଅଶୁଦ୍ଧି ଶବ୍ଦ ବାକ୍ୟର, ଦେନ୍ ସନ୍ଧି, ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି, ରୂଢ଼ି, ଛନ୍ଦ, ଦେନ୍ ଅଳଙ୍କାର ଅଛି। ଆଉ ଯଦି କିଛି ଏଡ଼୍ ହେବ, ମୋତେ କମେଣ୍ଟ ବକ୍ସରେ ଜଣାଇବ, ମୁଁ ଏଡ଼୍ କରିଦେବି। ହେଲା? ଦେନ୍ ଏଇ ଅନୁଯାୟୀ ଆମେ କ୍ଲାସ୍ କରିବା। ତ ଆମର ସରିଛି କ'ଣ କ'ଣ, ଯେଉଁ ତୁମର ରହିଛି ବିଶେଷ୍ୟ, ସର୍ବନାମ, ବିଶେଷଣ, ଅବ୍ୟୟ, ଏଇଟା ସବୁ ଆମେ ଡିଟେଲ୍ସରେ କମ୍ପ୍ଲିଟ୍ କରିସାରିଛୁ। ଆଉ ଆଜି ଆମେ ପଢ଼ିବା ଲେଖା ଲେଖକ। ଏଇଭଳି ଆମର ସିଷ୍ଟମାଟିକରେ ଚାଲିବ କ୍ଲାସ୍। ହେଲା? ତେବେ ଚାଲ। ତ ଷ୍ଟାର୍ଟ କରିବା ପୂର୍ବରୁ ଜଣାଇ ରଖିବି, ଇଏ ହେଉଛି ଆମ ଚ୍ୟାନେଲ୍। ଚ୍ୟାନେଲ୍ର ନାଁ ହେଉଛି ମିଶନ ଟିଚର। ଏଠାରେ ଆମେ ଓଏଭିଏସ୍, ଏସ୍ଏସ୍ବି ଟିଜିଟି, ଜେଟି ପାଇଁ ବି ଆମର କ୍ଲାସ୍ ଷ୍ଟାର୍ଟ ହେବ ବହୁତ ଜଲ୍ଦି। ତ ମୁଁ ତୁମର ଏସ୍ଏସ୍ବି ଟିଜିଟିର ଜିଓଗ୍ରାଫି, ଇକୋନୋମିକ୍ସ ଆଉ ଓଡ଼ିଆ ଗ୍ରାମାର ନେଉଛି। ହେଲା? ଇଏ ହେଉଛି ତୁମର ଓଡ଼ିଆ ଗ୍ରାମାରର ସେକେଣ୍ଡ ଭିଡ଼ିଓ ଆସୁଛି। ତ ଆର ଯେତେ ଯେତେ ସବୁ ଆମେ ପଢ଼ଉଛେ, ତାର ଯଦି ୟୁନିଟ୍ ୱାଇଜ୍ ନୋଟ୍ ହେଲା, ଏମ୍ସିକ୍ୟୁ, ପିଡିଏଫ୍ ହେଲା, ଆମେ ଫ୍ରି ଅଫ୍ କଷ୍ଟରେ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେଠି ଆମେ ପ୍ରୋଭାଇଡ଼ କରୁଛେ। ତୁମେମାନେ ଆରାମସେ ଡାଉନଲୋଡ଼ କରି ପଢ଼ିପାରିବ। କୌଣସି କିଛି ପଇସା ଦେବା ପାଇଁ ଆପଣମାନଙ୍କୁ ପଡ଼ିବ ନାହିଁ। ହେଲା? ତେବେ ଚାଲ ଷ୍ଟାର୍ଟ କରିବା ଆଜିର ସେସନ୍। ତ ଫାର୍ଷ୍ଟ ରହିଛି ତୁମର ସାରଳା ଦାସ। ଆପରେ କ୍ୱେଶ୍ଚନ୍ ବି କିଛି ଅଛି, ଆମେ କରିବା। ତ ସାରଳା ଦାସ, ତ ସାରଳା ଦାସ କ'ଣ କ'ଣ ସବୁ ଲେଖିଥିଲେ ନା, ତାଙ୍କ ଦ୍ୱାରା ରଚିତ ପ୍ରମୁଖ ଗ୍ରନ୍ଥ ଗୁଡ଼ିକ ହେଲା, ଯେମିତିକି ଦେଖ, ପୁରାଣର ରୁ ଲେଖିଥିଲେ ସିଏ ବିଲଙ୍କା ରାମାୟଣ, ମହାଭାରତ, ଚଣ୍ଡୀ ପୁରାଣ, ଲକ୍ଷ୍ମୀ ନାରାୟଣ ହେଲା ବଚନ, ତ ବଚନିକା। ତ ଲକ୍ଷ୍ମୀ ନାରାୟଣ ବଚନିକା ସେ ଲେଖିଥିଲେ। କ'ଣ କ'ଣ ଲେଖିଥିଲେ ନା, ବିଲଙ୍କା ରାମାୟଣ, ମହାଭାରତ, ଚଣ୍ଡୀ ପୁରାଣ ଆଉ ଲକ୍ଷ୍ମୀ ନାରାୟଣ ବଚନିକା। ତେବେ ଚାଲ ଆମେ ଟିକେ ତାକୁ ଭଲସେ ଟେକ୍ନିକ୍ କରି ବୁଝେଇବା। ତ ଦେଖ, ଏଇଟା ହେଉଛି ସାରଳା ଅଛି। ମନେ ରଖ ଯେ ସାରଳାରୁ ସରଳକୁ ତମେ ନିଅ, ଟେକ୍ନିକ୍ ଗୋଟେ। ହେଲା? ତ ସରଳକୁ ତମେ ନିଅ। ତ ସାରଳାରୁ ସରଳ। ତ ଭାରତର ଲୋକ ବହୁତ ସରଳ। କ'ଣ ନା, ଭାରତର ଲୋକ ବହୁତ ସରଳ। ତ ମହାଭାରତ ଯେଉଁ କିଏ ଲେଖିଥିଲେ? ସାରଳା ଦାସ ଲେଖିଥିଲେ। ଦେନ୍ ତୁମର ଯେଉଁ ସରଳ ଲୋକମାନେ ଅଛନ୍ତି ଭାରତର, ସେମାନେ ବେଶୀ ଲଙ୍କା ଖାଆନ୍ତି, ଲଙ୍କା। ତ ବିଲଙ୍କା ରାମାୟଣ ହେଲା। ସୋ ସେମାନେ ବେଶୀ କାହାକୁ ମାନନ୍ତି? ସେମାନେ ବେଶୀ ଲକ୍ଷ୍ମୀ ନାରାୟଣଙ୍କୁ ମାନନ୍ତି, ପୂଜା କରନ୍ତି। ଆଉ ତାଙ୍କ ପାଖରେ ସେମାନେ କ'ଣ କରନ୍ତି ନା, ପୁରାଣ ପଢ଼ନ୍ତି। ହେଲା? ତ କ'ଣ ହେଲା? ତ ଏଇ ଟେକ୍ନିକ୍ଟା ମନେ ରଖ। ଦେଖ, ସାରଳା, ସାରଳାରୁ ସରଳ ନେଲ, ସରଳ ଲୋକ କେଉଁମାନେ ନା, ଭାରତର ଲୋକ ବହୁତ ସରଳ। ସେମାନେ ଲଙ୍କା ଖାଇବା ପାଇଁ ବେଶୀ ପସନ୍ଦ କରନ୍ତି। ସବୁରେ ଲଙ୍କା। ହେଲା? ଲଙ୍କା ତରକାରୀ ଖାଇବା ପାଇଁ ବେଶୀ ପସନ୍ଦ କରନ୍ତି। ତ ବିଲଙ୍କା ରାମାୟଣ, ଦେନ୍ ଲକ୍ଷ୍ମୀ ନାରାୟଣ ବଚନିକା। ସେ ଲକ୍ଷ୍ମୀ ନାରାୟଣଙ୍କୁ ବେଶୀ ମାନନ୍ତି। ତ ଚଣ୍ଡୀ ପୁରାଣ, ସେମାନେ ଚଣ୍ଡୀ ପୁରାଣ ବି ସେଥିପାଇଁ ପଢ଼ନ୍ତି। ହେଲା? ବୁଝିହେଲା? ମନେ ରହିଲା? ବିଲଙ୍କା ରାମାୟଣ, ମହାଭାରତ, ଚଣ୍ଡୀ ପୁରାଣ, ଲକ୍ଷ୍ମୀ ନାରାୟଣ। ସରଳ ଲୋକ ଅଛନ୍ତି ଭାରତରେ। ଭାରତରେ ବେଶୀ ଲୋକ ଲଙ୍କା ଖାଆନ୍ତି, ବିଲଙ୍କା ରାମାୟଣ। ଦେନ୍ ତୁମର ସେମାନେ ଲକ୍ଷ୍ମୀ ନାରାୟଣଙ୍କୁ ବେଶୀ ପୂଜା କରନ୍ତି ଆଉ ଚଣ୍ଡୀ ପୁରାଣ ପଢ଼ନ୍ତି। ନେକ୍ସଟ ଦେଖ, ସରଳ ଟେକ୍ନିକ୍ ଥିଲା ଆମର କ'ଣ? ସରଳ। ଦେଖ, ଏଇ ଯେଉଁ ସରଳ ଲୋକମାନେ ନା, ସେମାନେ କ'ଣ କୁହନ୍ତି ଯେ ସେମାନେ ଧୀରେ ଧୀରେ କଥା କୁହନ୍ତି। ହେଲା? କଥା ବେଶୀ କହିବା ପାଇଁ ମାନେ ସେମାନେ ପସନ୍ଦ ହିଁ କରନ୍ତିନି। ସରଳ ଲୋକ ଯେ ବେଶୀ କଥା କୁହନ୍ତିନି ସେମାନେ। ତ କଥାକୁ ତୁମେ ଟେକ୍ନିକ୍ରେ ନିଅ। ତ ସରଳ ଲୋକ କଥା କମ୍ କହନ୍ତି। ତ ସିଦ୍ଧି ଚୋର କଥା, ସତ୍ୟ ଆମ୍ବ କଥା, ଦେନ୍ ତୁମର ବାବନା ଭୂତ କଥା, ସିଂହ ଶୃଗାଳ କଥା, ସିଂହ ମଶା କଥା। ତ କଥା ସବୁ ଆସିଯିବ ସରଳ ଲୋକ। ହେଲା? ସରଳ ଲୋକ କମ୍ କଥା କହନ୍ତି। ଦେନ୍ ଏଇଟା ଯେଉଁ ଅଛି ତୁମର ଧଳଶୁଆ କାହାଣୀ, ମନେ ରଖ ଧଳଶୁଆକୁ ତୁମେ ମନେ ରଖ ଅଳସୁଆ, କିନ୍ତୁ ସରଳ ଲୋକ ନା ବହୁତ ଅଳସୁଆ। ତ ଧଳଶୁଆ କାହାଣୀ ହେଲା ସରଳ ଲୋକ। ବୁଝିହେଲା? ଦେଖ, ଆଉ ଥରେ ବୁଝଉଛି। କଥା, ସରଳ ଲୋକ। ତ ସରଳ ଲୋକ ସବୁଠାରୁ ବେଶୀ କମ୍ କଥା କହନ୍ତି। ତ କଥାରୁ ମନେ ରଖ ସିଦ୍ଧିଚର କଥା, ସତ୍ୟ ଆମ୍ବ କଥା, ବାମନା ଭୂତ କଥା, ସିଂହ ଶୃଗାଳ କଥା, ସିଂହ ମଶା କଥା। ଆଉ ଧଳଶୁଆ କାହାଣୀରୁ ମନେ ରଖ ଅଳସୁଆ। କିଏ ଅଳସୁଆ? ଏଇ ସରଳ ଲୋକମାନେ ସବୁଠାରୁ ବେଶୀ ଅଳସୁଆ। ଯଦି କ୍ୱେଶ୍ଚନ୍ ପଡ଼େ, ଏବେ କରିପାରିବ। ଯଦି ପଡ଼ିଗଲା ସିଂହ ଶୃଗାଳ କଥା କିଏ ଲେଖିଥିଲେ, କଥା ଆସିଛି, ସରଳ ଲୋକ ବହୁତ କମ୍ କଥା କୁହନ୍ତି, ତ ସରଳ ସାରଳା ଦାସ। ସତ୍ୟ ଆମ୍ବ କଥା, ସତ୍ୟ ଆମ୍ବ କଥା, କଥା ଆସିଛି, କଥା ସରଳ ଲୋକମାନେ କମ୍ କଥା କୁହନ୍ତି, ସରଳ ମାନେ ସାରଳା ଦାସ, ତ ସତ୍ୟ ଆମ୍ବ କଥା। ବୁଝିହେଲା? ତ କଥାକୁ ସବୁ ନେବ ତୁମର ସାରଳା ଦାସ, ସରଳ ଲୋକ ହେଲା। ନେକ୍ସଟ ହେଲା ତୁମର ସାରଳା ଦାସ ଯେଉଁ ରହିଛନ୍ତି, ଆମେ ମହାଭାରତକୁ କନେକ୍ଟ କରିବା। ସାରଳା ଦାସର ମହାଭାରତର ଯେଉଁ ସବୁ କ୍ୟାରେକ୍ଟର୍ସ ଗୁଡ଼ା ଅଛନ୍ତି, ସେଗୁଡ଼ାକ ସବୁ ଜାଣିଛ ତ, ସେଇଗୁଡ଼ା ହିଁ ଥିବେ। ଦେଖ, ଯେମିତି ମହାଭାରତ ସମ୍ବନ୍ଧୀୟ ସେ ବହୁତ ଲେଖିଛନ୍ତି। ଯେମିତି ଜାଣିଛ ନା, ମହାଭାରତ ସବୁ ଦେଖିଥିବ। ଶାନ୍ତନୁ ଥିଲେ। ଶାନ୍ତନୁ କାହାର ରାଜା ଥିଲେ? ଯେଉଁ ତୁମର ହସ୍ତିନାପୁରର ରାଜା ଥିଲେ। ସେ କାହାକୁ ବାହା ହେଇଥିଲେ? ସେ ଗଙ୍ଗାଙ୍କୁ ବାହା ହେଇଥିଲେ, ଯାହାଫଳରେ ତାଙ୍କର ଗୋଟେ ପୁତ୍ର ଥିଲା। କ'ଣ? ଭୀଷ୍ମ। ଭୀଷ୍ମକୁ କୁହାଯାଏ ନା ଗଙ୍ଗା ପୁତ୍ର ଭୀଷ୍ମ। ହେଲା? ତ ଶାନ୍ତନୁଙ୍କ ସହ ଗଙ୍ଗାଙ୍କ ବିବାହ କଥା। ତ ଏ ଶାନ୍ତନୁ ଆଉ ଗଙ୍ଗା କାହା ସହିତ ଜଡ଼ିତ? ମହାଭାରତ ସହିତ ଜଡ଼ିତ। ଦେନ୍ ଭୀମଙ୍କ ସିଂହନାଦ ରୂଢ଼ି। ଭୀମ କିଏ? ଅର୍ଜୁନଙ୍କର ଭାଇ ଥିଲେ ଭୀମ। ତ ଭୀମ ବି ତ ମହାଭାରତ ସହିତ ଜଡ଼ିତ। ଦେନ୍ ସୁହାଣୀ କନ୍ୟା ସହ ଯୁଧିଷ୍ଠିରଙ୍କର ବିବାହ କଥା। ତ ଯୁଧିଷ୍ଠିର ଅଛି, ତ ଯୁଧିଷ୍ଠିର କେଉଁଠି ଥିଲେ? ମହାଭାରତରେ ଥିଲେ। ଦେନ୍ ଗାନ୍ଧାରୀଙ୍କ ସନ୍ତାନ ଲାଭ। ଗାନ୍ଧାରୀ ବି ଯେଉଁ କ୍ୟାରେକ୍ଟରଟା କେଉଁଠି ଥିଲେ? ମହାଭାରତରେ ଥିଲେ। ଦେନ୍ ଧୃତରାଷ୍ଟ୍ରଙ୍କ 100 ପୁଅଙ୍କ ନାମକରଣ। ତ ଧୃତରାଷ୍ଟ୍ରର 100 ପୁଅ ଥିଲେ ମହାଭାରତରେ। ତୁଳସୀ ବଣ ବାଘ ଓ ତୁଳା ମୁହାଁଙ୍କ ଗଳ୍ପ। ତ ଦେଖ, ବଣ ବାଘ, ବଣ ବାଘ ଯେଉଁ ରହିଛି, ଯେଉଁ 100 ପୁଅ ହେଲା, ପୁରା ବଣର ବାଘ ଭଳିଆ ସେମାନେ ହେଲେ। ଦେନ୍ କଳି ଅବତରଣ ପ୍ରସଙ୍ଗ। ଯେଉଁ 100 ପୁତ୍ର ହେଲା, ସେଇଠୁ ତୁମର କଳି ଅବତରଣ ଷ୍ଟାର୍ଟ ହେଲା, ମହାଭାରତ ହେଲା। ଦେନ୍ ଧଳ ଶୁଆ କାହାଣୀ ହେଲା। ତ ଧଳ ଶୁଆ କାହାଣୀ ମାନେ ଅଳସୁଆ କାହାଣୀ। ତ ମୁଁ ମନେ ପକାଇ ଦେଇଥିଲି ସେତେବେଳେ। ଅଳସୁଆ କେମିତି କେମିତି ମନେ ପକାଇଥିଲି? ଧଳଶୁଆରୁ ନିଅ ତୁମେ ଅଳସୁଆ। ଅଳସୁଆ ହେଲା ସରଳ। ତ ସରଳ ଲୋକ ସବୁବେଳେ ଅଳସୁଆ ହେଲା। ନେକ୍ସଟ ଦେଖ, ଆଉ ଥରେ ଟିକେ ଭଲସେ ରିକଲ୍ କରିଦେବା। ଆମେ କ'ଣ ପଢ଼ିଥିଲେ? ସାରଳା ଦାସ। ସାରଳା ଦାସର ମୁଁ ନେଇଥିଲି ସରଳ ତୁମର ୱାର୍ଡ଼। ସରଳରୁ ମନେ ରଖ, ଭାରତର ଲୋକ ବହୁତ ସରଳ, ସେମାନେ ବେଶୀ ଲଙ୍କା ଖାଇବାକୁ ପସନ୍ଦ କରନ୍ତି, ସେମାନେ ଲକ୍ଷ୍ମୀନାରାୟଣଙ୍କୁ ବେଶୀ ପୂଜା କରନ୍ତି, ସେଥିପାଇଁ ସେ ଚଣ୍ଡୀ ପୁରାଣ ପଢ଼ନ୍ତି। ହେଲା? ନେକ୍ସଟ, ସରଳ ଲୋକ। ଯେଉଁ ତୁମର ସରଳ ଲୋକ ଅଛନ୍ତି, ଏଇ ସରଳ ଲୋକ କମ୍ କଥା କହିବା ପାଇଁ ପସନ୍ଦ କରନ୍ତି। ଯେମିତିକି ସିଦ୍ଧିଚର କଥା, କଥାକୁ ଆସିବ ସତ୍ୟ ଆମ୍ବ କଥା, ବାମନା ଭୂତ କଥା, ସିଂହ ଶୃଗାଳ କଥା ଆଉ ସିଂହ ମଶା କଥା। ଆଉ ଯେଉଁ ରହିଲା ଯେଉଁ ଧଳଶୁଆ କାହାଣୀରୁ ମନେ ରଖ ଅଳସୁଆ। ତ ସରଳ ଲୋକ କିନ୍ତୁ ବହୁତ ଅଳସୁଆ। ବୁଝିହେଲା? ନେକ୍ସଟ, ତାପରେ କ'ଣ କହିଲେ ଆମେ? ମହାଭାରତ ସହିତ ସମ୍ବନ୍ଧିତ କିଏ ନା ତୁମର ସାରଳା ଦାସ। ଯେମିତି ଶାନ୍ତନୁ ଗୋଟେ କ୍ୟାରେକ୍ଟର ଅଛନ୍ତି କେଉଁଠିରେ? ମହାଭାରତରେ। ତ ଶାନ୍ତନୁଙ୍କ ସହ ଗଙ୍ଗାଙ୍କ ବିବାହ, ଭୀମଙ୍କ ସହ ସିଂହନାଦ ରୂଢ଼ି, ଦେନ୍ ତୁମର ସୁହାଣୀ କନ୍ୟା ସହ ଯୁଧିଷ୍ଠିରଙ୍କର ବିବାହ କଥା, ଗାନ୍ଧାରୀଙ୍କର ସନ୍ତାନ ଲାଭ, ଧୃତରାଷ୍ଟ୍ରଙ୍କ 100 ପୁଅଙ୍କ ନାମକରଣ, ତୁଳସୀ ବଣ ବାଘ ଓ ତୁଳା ମୁହାଁଙ୍କ ଗଳ୍ପ, କଳି ଅବତରଣ ପ୍ରସଙ୍ଗ। 100 ପୁଅ ଜନ୍ମ ହେଲା, କଳି ଅବତରଣ ଷ୍ଟାର୍ଟ ହେଇଗଲା। ଦେନ୍ ଧଳଶୁଆ କାହାଣୀ ତ କହିଲି, ସରଳ ଲୋକ ସବୁବେଳେ ଅଳସୁଆ। ଧଳଶୁଆରୁ ଅଳସୁଆ ମନେ ରଖିଦେବ। କମ୍ପ୍ଲିଟ୍। ବୁଝିପାରିଲ? ହେଲା, ମନେ ରହିଯିବ। ଏମ୍ ସି କ୍ୟୁ କଲେ ସାଙ୍ଗେ, ମାନେ ଏମ୍ ସି କ୍ୟୁ ଯେତେବେଳେ ତୁମେ କରିବ ନା, ଖାଲି ତୁମ ମାଇଣ୍ଡରେ ଖାଲି ସେଇ ନିମୋନିକ୍ ଟେକ୍ନିକ୍ ଗୁଡ଼ା ଆସିବ। ହେଲା, ଚାଲ ନେକ୍ସଟ ଜଗନ୍ନାଥ ଦାସ ପଢ଼ିବା। ତ ଜଗନ୍ନାଥ ଦାସ ଛୋଟ କାବ୍ୟ ଲେଖିଛନ୍ତି ଅର୍ଥ କହିଲି, ଫୁଲ ତଳା ତଳା ଚଉତିଶା, ଦ୍ୟୁତିବୋଧ, ଶ୍ରୀ ସତ୍ସଙ୍ଗ, ତୁଳା ଭିଣା। ନେକ୍ସଟ ହେଲା ତୁମର ନିତ୍ୟ ଉପାସନା ଲେଖିଛନ୍ତି, ପାହାନ୍ତି ପାହାନ୍ତି ଅବକାଶ, ନିତ୍ୟାଚର ଏଣ୍ଡ ଦୀକ୍ଷା ସହିତ ଉପାସନା ବିଧି। ହେଲା, ଦେଖ କେମିତି ମନେ ରଖିବ। ତ ଏଇଠି ଆମେ ମନେ ରଖିବା, ଜଗନ୍ନାଥ ୱାର୍ଡ଼କୁ ନେଇ ମନେ ରଖିବା। କେମିତି? ଦେଖ, ଧରାଯାଉ ତୁମେ ଜଗନ୍ନାଥଙ୍କ ଉପାସକ, ହେଲା? ତ ତୁମେ କ'ଣ କରିବ? ଫାଷ୍ଟ ପାହାନ୍ତିଆ ଅବକାଶରେ ଉଠିବ। ନିତ୍ୟାଚାର, ତୁମ ନିତ୍ୟାଚାର ସେ କାମ ହେଲା। ପାହାନ୍ତିଆ ସକାଳୁ ତୁମେ ଉଠିବ ଆଉ ଦୀକ୍ଷା ନେଇଛ, ତୁମେ ଦୀକ୍ଷା ନେଇଛ ଯେ ମୁଁ ପାହାନ୍ତି ଅବକାଶରେ ଉଠିବି, ନିତ୍ୟାଚାର ଭାବରେ ଉଠିବି। ଆଉ ଦୀକ୍ଷା ତୁମେ ନେଇଛ, ଉପାସକ ଅଛ କାହାର ନା ଜଗନ୍ନାଥ ଦାସଙ୍କର। ଦେନ୍ ତୁମେ କ'ଣ କରିବ ନା ଅର୍ଥ କହିଲି ସେଠି ଜଗନ୍ନାଥଙ୍କ ପାଖରେ କ'ଣ କରିବ? ପ୍ରାର୍ଥନା ଗାଇବ। କେମିତି ନା ଅର୍ଥ କହିଲି, କହିଲି କଣ୍ଠରେ ଗାଇବ। ତ ଅର୍ଥ କହିଲି, ତ ମୁଁ ମାନେ କହିଲି କଣ୍ଠରେ ଗାଇବ ଜଗନ୍ନାଥଙ୍କର ପ୍ରାର୍ଥନା। ଦେନ୍ ଫୁଲ ତୋଳା ଚଉତିଶା। ଯେତେବେଳେ ତୁମେ ପୂଜା କରିବା ପାଇଁ ଯିବ, ସାଥିରେ କିଛି ଫୁଲ ତୋଳା ନେଇକି ଯିବ। ଦେନ୍ ଦ୍ୱିତୀ ବଧ। ତ ତୁମେ ନିଜେ ନିଜକୁ ବଧ କରିବ ଯେ ମୁଁ ହେଲି ଜଗନ୍ନାଥଙ୍କର ଗୋଟେ ଦୂତ। ହେଲା, ନେକ୍ସଟ ହେଲା ତୁମର ଶ୍ରୀ ସତ୍ସଙ୍ଗ। ତୁମେ ସେଠି ପୂଜା କରିବ, ଦେନ୍ ସେଇଠି ଶ୍ରୀ ସତ୍ସଙ୍ଗ ବି ସେଠି କରିବ। ଏହାପରେ କ'ଣ ହେବ ନା ତୁଳା ଭିଣା ଗଦ୍ୟ। ତ ତୁଳା ଭିଣା କ'ଣ? ଦେଖ, ତୁଳାରୁ ତୁମେ ତିଆରି କରିଦେଲ କ'ଣ ନା ଯେଉଁ ସଳିତା ତିଆରି କରି ଜଗନ୍ନାଥଙ୍କ ପାଖରେ ଗୋଟେ ଦୀପଟିଏ ଜାଳିଲ। ବୁଝିହେଲା? ଦେଖ, ଯଦି ପଡ଼ିଗଲା ଫୁଲ ତୋଳା ଚଉତିଶା କାହାର ଲେଖା? ତ ଜଗନ୍ନାଥ ମନ୍ଦିର ମୁଁ ଯାଇଥିଲି ଫୁଲ ତୋଳା ଧରିକି, ତ ଫୁଲ ତୋଳା ଚଉତିଶା ହେଲା ଜଗନ୍ନାଥ ଦାସଙ୍କର। ହେଲା, ଆଉ ଥରେ ପଢ଼ି ଦେଉଛି, ଦେଖ। ପାହାନ୍ତି ସକାଳେ ଉଠିଲ, ଅବକାଶରେ ଉଠିଲ, ନିତ୍ୟାଚାର, ତୁମର ନିତ୍ୟ ଦିନର କାମ ଏଇଟା। ତୁମେ ଦୀକ୍ଷା ନେଇଛ, ଉପାସନା କାହାର? ଜଗନ୍ନାଥ ଦାସଙ୍କର, ଜଗନ୍ନାଥଙ୍କର, ଦାସ ନୁହେଁ, ଜଗନ୍ନାଥ ଠାକୁରଙ୍କର। ଦେନ୍ ତୁମେ ମନ୍ଦିରକୁ ଗଲ, ଅର୍ଥ କହିଲି, କହିଲି ସ୍ୱରରେ ତୁମେ ସେଠି ପ୍ରାର୍ଥନା କଲ। ଦେନ୍ ଫୁଲ ତୋଳା, କିଛି ଫୁଲ ତୋଳା ଦେଲ। ଦୂତି ବଧ, ତୁମେ ନିଜ ନିଜକୁ ବଧ କଲ ଯେ ମୁଁ ହେଲା ଜଗନ୍ନାଥଙ୍କର ଦୂତ ସଦୃଶ। ଦେନ୍ ସେଇଠି ତୁମେ ଶ୍ରୀ ସତ୍ସଙ୍ଗ ପାଠ କଲ। ଦେନ୍ ତୁଳା ଭିଣା, ତୁଳା ଭିଣା ସେଇଠି ତୁମେ ଯେଉଁ ସଳିତା ବନେଇ ତୁଳାରେ ଭଗବାନଙ୍କ ପାଖରେ ଦୀପଟିଏ ଜାଳିଲ। କ୍ୱେଶ୍ଚନ୍ ପଡ଼ିଯାଏ ଯେ ତୁଳା ଭିଣା କିଏ ଲେଖିଥିଲେ? ସାଙ୍ଗେ ସାଙ୍ଗେ ମନେ ପକାଇଦେବ, ଜଗନ୍ନାଥ ଦାସ ଲେଖିଥିଲେ। ତ ମ୍ୟାମ୍ କହିଥିଲେ, ଜଗନ୍ନାଥଙ୍କୁ ଉପାସକ ଉପାସନା କଲା ବେଳେ ତୁଳାରେ ଆମେ କ'ଣ କରିଥିଲେ ନା ସଳିତା ମାନେ ତିଆରି କରି ଜାଳିଥିଲେ। ତ ମନେ ରହିଯିବ। ହେଲା, ଖାଲି ଟେକ୍ନିକଟା ଟିକେ ଭଲସେ ମାନେ ଭିଜୁଆଲାଇଜ୍ କର। ହେଲା, ଦେଲେ କ'ଣ ହେବ ନା ତୁମେ ଲାଇଫ୍ ଟାଇମ୍ ପାଇଁ ତୁମେ ସେଇଟାକୁ ମନେ ରଖିପାରିବ। ଆଉ ଏଇ ଟେକ୍ନିକଟା କେମିତି କୁହ ନା ଏଇ ଜିନିଷଟା ନା ତୁମେ ଲାଇଫ୍ ଟାଇମ୍ ପାଇଁ ତୁମର ଯେଉଁ ଇଏ ମେମୋରିରେ ରହିଯିବ, ହେଲା? ଲାଇଫ୍ ଟାଇମ୍ ମେମୋରିରେ ରହିଯିବ। ତ ସେଇ ହିସାବରେ ଭଲସେ ଜିନିଷକୁ ବୁଝ, ଦେଖ ଥରେ ନିଜେ ନିଜେ ସେ ସବୁ ଜିନିଷ ଯେଉଁ ମୁଁ କହୁଛି, ନିଜେ ନିଜେ ପଢ଼ିକି ନିଜ ଟେକ୍ନିକକୁ ବ୍ୟବହାର କର। ଦେଲେ ଦେଖିବ ଜୀବନରେ କେବେ ବି ଭୁଲିବନି। ହେଲା, ଚାଲ ନେକ୍ସଟ। ନେକ୍ସଟ ହେଲା ତୁମର ଧାର୍ମିକ ଗ୍ରନ୍ଥ ରହିଛି, ଯେମିତିକି ଦେଖ, ପାଷଣ୍ଡ ଦଳନ, ଗଜ ନିସ୍ତରଣ, ଶ୍ରୀମଦ୍ ଭାଗବତ, ଉପାସନା ଶତକ, ପ୍ରେମ ସୁଧା, ସୁଧା ମୃଗୁଣୀ ସ୍ତୁତି। ଦେନ୍ ତୁମର ଜଗନ୍ନାଥ ସମ୍ବନ୍ଧୀୟ ଅଛି ଗୁଣ୍ଡିଚା ବିଜେ, ନୀଳାଦ୍ରି ଶତକ, ଜଗନ୍ନାଥ ଚରିତ ଆଉ ନିତ୍ୟ ନୀଳାଦ୍ରି ବିଳାସ। ତ ଦେଖ, ଜଗନ୍ନାଥ ଦାସ ଲେଖିଥିଲେ। ତ ଜଗନ୍ନାଥ ଦାସ ଲେଖିଥିଲେ ମାନେ ଜଗନ୍ନାଥ ସମ୍ବନ୍ଧୀୟ ଥିବ। ହେଲା, ଦେଖିବ ଲେଖା ଗୁଡ଼ାକରେ ଜଗନ୍ନାଥଙ୍କର ସମ୍ବନ୍ଧୀୟ କିଛି ଥିବ। ଯେମିତିକି ଦେଖ, ଗୁଣ୍ଡିଚା ବିଜେ, ତ ଗୁଣ୍ଡିଚାଟା ଜଗନ୍ନାଥଙ୍କୁ କନେକ୍ଟ କରୁଛି। ତ ଯଦି ଏକ୍ଜାମରେ ପଡ଼େ ଗୁଣ୍ଡିଚା ବିଜେ କିଏ ଲେଖିଥିଲେ ନା ଗୁଣ୍ଡିଚା ଅଛି, ଜଗନ୍ନାଥ ସମ୍ବନ୍ଧୀୟ ମ୍ୟାମ୍ କହିଥିଲେ, ତ ଜଗନ୍ନାଥ ଦାସ ଲେଖିଛନ୍ତି। ଦେନ୍ ନୀଳାଦ୍ରି ଶତକ, ନୀଳାଦ୍ରି କିଏ? ସେଇ ତ ଜଗନ୍ନାଥ ନା? ଜଗନ୍ନାଥ ଚରିତ, ଜଗନ୍ନାଥ ଅଛି, ସେ ଜଗନ୍ନାଥ ଦାସ ହେଇଯିବ। ନିତ୍ୟା ନୀଳାଦ୍ରି ବିଳାସ, ତ ନୀଳାଦ୍ରି ଅଛି, ସିଏ ତ ସେଇ ଜଗନ୍ନାଥ। ଯଦି ଜଗନ୍ନାଥକୁ ଇଣ୍ଡିକେଟ୍ କରୁଛି କୌଣସି ଲେଖା, ଲେଖିଦେବ ଜଗନ୍ନାଥ ଦାସ ଲେଖିଛନ୍ତି। ଦେନ୍ ଧାର୍ମିକ ଗ୍ରନ୍ଥର ଦେଖ, ଦେଖ, କାଳିଆ ଦଳନ ଅଛି ନା ଆମର ଦଳନ ବି ସେଇ କାଳିଆ ଦଳନ ସେଇ ଜଗନ୍ନାଥଙ୍କୁ ଇଣ୍ଡିକେଟ୍ କରୁଛି, ପାଷଣ୍ଡ ଦଳନ। ହେଲା, ଦେନ୍ ତୁମର ଗଜ ନିସ୍ତରଣ। ତ ଗଜ ନିସ୍ତରଣ, ଯଦି ଜଗନ୍ନାଥ ତୁମର ସବୁ ଜିନିଷକୁ ନିସ୍ତରଣ କରିଦେବେ ନା ନାହିଁ? କରିଦେବେ। ତ ଗଜ ନିସ୍ତରଣ, ଗଜକୁ ବି ସେ ଗଜକୁ ବି ଚାହିଁଲେ ସେ ନିସ୍ତରଣ କରିପାରିବେ। କିଏ? ଜଗନ୍ନାଥ। ଦେନ୍ ଶ୍ରୀମଦ୍ ଭାଗବତ, ତ ଶ୍ରୀମଦ୍ ଭାଗବତ ବି ସିଏ ଲେଖିଥିଲେ କିଏ? ଜଗନ୍ନାଥ ଦାସ। ଏଇଟା ତ ସମସ୍ତେ ଜାଣିଥିବ। ଦେନ୍ ତୁମର ଉପାସନା ଶତକ। ତ ଦେଖ, ଜଗନ୍ନାଥଙ୍କୁ ସବୁବେଳେ ଉପାସନା କରିବା ଦରକାର। ପ୍ରେମ ସୁଧା, ପ୍ରେମର ସହିତ ଜଗନ୍ନାଥକୁ ଉପାସନା କରିବା ଦରକାର। ଆଉ ସୁଧା ମୃଗୁ ସ୍ତୁତି, ଏଇଟା କ୍ୱେଶ୍ଚନ୍ ପଡ଼େ। ତ ମୃଗୁ ସ୍ତୁତି, ତ ତାଙ୍କ ଆଗରେ ଆମେ ସ୍ତୁତି କରିବା ଆବଶ୍ୟକ। କାହା ପାଖରେ? ଜଗନ୍ନାଥ ଦାସଙ୍କ, ଜଗନ୍ନାଥ ଠାକୁରଙ୍କ ପାଖରେ। ବୁଝିହେଲା? ହେଲା, ନେକ୍ସଟ। ନେକ୍ସଟ ହେଲା ତୁମର ରାଧାକୃଷ୍ଣ। ତ କୃଷ୍ଣ କିଏ ରେ? ସେଇ ତ ଜଗନ୍ନାଥ ନା। ତ ରାଧାକୃଷ୍ଣ ଯଦି ଥିବ କୌଣସି ତାଙ୍କର ଲେଖାରେ, ତେବେ ଜାଣିବ ସେ ଜଗନ୍ନାଥ ଦାସ ହେବେ। ଯେମିତି ଶ୍ରୀ ରାଧା ରସମଞ୍ଜରୀ ହେଲା। ଦେନ୍ କୃଷ୍ଣ ଭକ୍ତି କଳ୍ପଲତା, ତ କୃଷ୍ଣ ଅଛି। କୃଷ୍ଣ ଭକ୍ତି କଳ୍ପଲତା ଫଳ, ତ କୃଷ୍ଣ ଅଛି। ଯଦି ରାଧା ଆଉ କୃଷ୍ଣ ଯଦି କିଛି ଆସିଲା, ତେବେ ତୁମେ ଆଖି ବୁଜି ମାରିଦେବ କିଏ ନା ଜଗନ୍ନାଥ ଦାସ। ଦେନ୍ ଗୀତା, ଗୀତାକୁ ନେଇକିନା ଅଛି ବ୍ରହ୍ମ ଗୀତା। ବ୍ରହ୍ମ କିଏ? ବ୍ରହ୍ମ ହେଲା ସେଇ ଜଗନ୍ନାଥ। ଗୁପ୍ତ ଗୀତା, ତ ବ୍ରହ୍ମ ବ୍ରହ୍ମ ଗୀତା ସିଏ ଆଉ ଗୁପ୍ତ ଗୀତା ବି ସିଏ। ମନ ଶିକ୍ଷା, ତ ସିଏ ମାନେ ମନରେ ସେ ଶିକ୍ଷା ଦିଅନ୍ତି, ଭଲ ଶିକ୍ଷା ଦିଅନ୍ତି ଜଗନ୍ନାଥ, ଜଗନ୍ନାଥ। ଦେନ୍ ଦାରୁ ବ୍ରହ୍ମ, ଦାରୁ ବ୍ରହ୍ମ କିଏ? ସେଇ ତ ଜଗନ୍ନାଥ ଗୀତା। ଦେନ୍ ପଞ୍ଚଭୂତ ଗୀତା, ତ ଜଗନ୍ନାଥ ଗୋଟେ ପଞ୍ଚଭୂତରେ ଲୀନ ଗୋଟେ ଠାକୁର ହେଲା, ତ ପଞ୍ଚଭୂତ ଗୀତା। ବୁଝିହେଲା? ଦେଖ, ଆଉ ଥରେ କହୁଛି, ଆଉ ରୁହ, ଏଇଟା ଟିକେ ପଢ଼ିଦିଏ। ଦେନ୍ ତୁମର ଅନ୍ୟାନ୍ୟ ସବୁ ଅଛି, ଯେମିତିକି ଅନାମ ଚନ୍ଦ୍ରିକା, ଅନାମୟ କୁଣ୍ଡଳୀ, ହାତୀ ଝୁଲେଇ ଝୁଲେ ଝୁଲେରେ ହେଲା, ଉଷା ହରଣ ଭସା, ଉଷା ହରଣ ଏଇଟା ପଡ଼େ ଏକ୍ଜାମ୍ରେ। ଦେନ୍ ଭୂଗୋଳ, ଏକାଦଶ ସ୍କନ୍ଧ, ଧ୍ରୁବ ସ୍ତୁତି, ଷଡ଼ରିପୁ ଭାଗବତ ଆଉ ନିତ୍ୟ ଗୁପ୍ତ ମାଳା। ଏଇଟା କେମିତି ମନେ ରଖିବ? ଦେଖ, ତୁମେ ଜଗନ୍ନାଥଙ୍କୁ ପୂଜା କଲ, ତ ତୁମେ ତାଙ୍କୁ ଚନ୍ଦ୍ରିକା ଲଗେଇଲ, କୁଣ୍ଡଳୀ ପିନ୍ଧେଇଲ, ଦେନ୍ ତାଙ୍କୁ ଝୁଲେଇଲ ହେଲା। ଦେନ୍ ତୁମର ଉଷାହରଣ, ଉଷାହରଣ, ଉଷାରେ ଉଷାରେ ତୁମେ ଏସବୁ କରୁଛ, ଉଷାହରଣ ହେଲା। ଦେନ୍ ତୁମର ଉଷା ଟାଇମ୍ରେ କରୁଛ, ସକାଳ ଟାଇମ୍ରେ କରୁଛ। ଦେନ୍ ଭୂଗୋଳ, ଭୂଗୋଳ ମନେ ରଖ। ଏକାଦଶ, ତାଙ୍କ ପାଇଁ ତୁମେ ଏକାଦଶ ଏକାଦଶ କରୁଛ ହେଲା, ସ୍କନ୍ଦ ଏକାଦଶ କରୁଛ। ଧ୍ରୁବ ସ୍ତୁତି, ତାଙ୍କ ପାଇଁ ତୁମେ ସ୍ତୁତି କରୁଛ। ଷଡ଼ରିପୁ ଭାଗବତ ପଢ଼ୁଛ ହେଲା। ଦେନ୍ ନିତ୍ୟ ଗୁପ୍ତମାଳା, ଆଉ ତୁମେ ଗୁପ୍ତରେ ମାଳା ଜପ କରୁଛ। ବୁଝିହେଲା? ଆଉ ଟିକେ ରିକଲ୍ କରିଦେବା ଚାଲ। ଆମେ କ'ଣ ପଢ଼ିଥିଲେ ଜଗନ୍ନାଥ ଦାସଙ୍କ ବିଷୟରେ? ହେଲା, ଚାଲ ଦେଖ। ମୁଁ କହିଥିଲି ଯେ ପାହାନ୍ତା ଅବକାଶରେ ଉଠି ଉଠ ତୁମେ, ପାହାନ୍ତିଆ ଅବକାଶ, ନିତ୍ୟାଚର, ନିତ୍ୟ ଦିନ ଉଠ। ଦୀକ୍ଷା ନେଇଛ, ଦୀକ୍ଷା ସହିତ ଉପାସନା, ଉପାସନା ନେଇଛ, ଦୀକ୍ଷା ସହିତ ଉପାସନା କରିଛ ତୁମେ। ଦେନ୍ ତୁମର ଅର୍ଥ କହିଲି, ତୁମେ ଯାଇକି ଅର୍ଥ କହିଲି, କୋଇଲି ସ୍ୱରରେ ସେଠି ତୁମେ ପ୍ରାର୍ଥନା କର। ଫୁଲ ତଳା ଚଉତିଶା, ଫୁଲ ତଳିକି ତୁମେ ଜଗନ୍ନାଥଙ୍କୁ ଦେଇଛ। ଦ୍ୟୁତିବୋଧ, ତୁମେ ସେଠି ବୋଧ କରିଛ ଯେ ମୁଁ ହେଲା ଜଗନ୍ନାଥଙ୍କର ଦ୍ୟୁତି ସଦୃଶ। ଶ୍ରୀ ସତ୍ସଙ୍ଗ, ତୁମେ ତାଙ୍କ ପାଖରେ ସତ୍ସଙ୍ଗ ବି ଗାଅ। ଦେନ୍ ତୁଳା ଭେଣା, ସେଠି ତୁମେ କ'ଣ କରିଛ ନା ତୁଳାରେ ଗୋଟେ ଦୀପ ବନେଇଛ, ଯେଉଁ ସଳିତା ବନେଇଛ। ଦେନ୍ ସେଇ ଭଗବାନଙ୍କ ପାଖରେ ତୁମେ ପ୍ରାର୍ଥନା କରୁଛ ଜଳେଇକି ହେଲା। ନେକ୍ସଟ, ନେକ୍ସଟ ହେଲା ତୁମର ଦେଖ, ଜଗନ୍ନାଥଙ୍କ ସମ୍ବନ୍ଧିତ ହେଇଥିବ, ଯେମିତିକି ଗୁଣ୍ଡିଚା, ନୀଳାଦ୍ରି, ଜଗନ୍ନାଥ ଚରିତ, ନିତ୍ୟ ନୀଳାଦ୍ରି ବିଳାସ, ଏସବୁ ଜଗନ୍ନାଥ ସହିତ ଜଡ଼ିତ। ଦେନ୍ କାଳିଆ ଦଳନ ବି ଆସିଗଲା। ଗଜ ନିସ୍ତରଣ, ସେ ଗଜକୁ ନିସ୍ତରଣ କରିପାରିବେ ଜଗନ୍ନାଥ। ଦେନ୍ ଶ୍ରୀମଦ୍ ଭାଗବତ ତ ଏଇଟା ଜାଣିଛ। ଉପାସନା, ଉପାସନା ୱାର୍ଡ଼ ଆସିଗଲେ ତୁମେ ଜାଣିଯିବ ଯେ ଜଗନ୍ନାଥ କଥା କହୁଛି। ପ୍ରେମ ସୁଧା, ପ୍ରେମର ସହିତ ତୁମେ ଉପାସକ ଥିଲ। ଦେନ୍ ସ୍ତୁତି କଥା ଆସିଲେ ବି ତୁମେ ସେଇ ଜଗନ୍ନାଥଙ୍କୁ ଧରିବ। ସ୍ତୁତି, ତାଙ୍କ ଜଗନ୍ନାଥଙ୍କ ପାଖରେ ସ୍ତୁତି ପାଠ କରୁଛ। ନେକ୍ସଟ ହେଲା ତୁମର ରାଧା କୃଷ୍ଣ କଥା ଆସିନେ, ଯେମିତି ଶ୍ରୀ ରାଧା ରସମଞ୍ଜରୀ, କୃଷ୍ଣ ଭକ୍ତି କଳ୍ପଲତା, କୃଷ୍ଣ ଭକ୍ତି କଳ୍ପଲତା ଫଳ, କୃଷ୍ଣ କୃଷ୍ଣ ରାଧା କଥା ଆସିଲେ ଶ୍ରୀ ଜଗନ୍ନାଥ କଥା ଭାବିବ। ଦେନ୍ ଗୀତା କଥା, ବ୍ରହ୍ମ ହେଲା ସେଇ ଶ୍ରୀ ଜଗନ୍ନାଥ, ଶ୍ରୀକୃଷ୍ଣ ହେଲା ବ୍ରହ୍ମ ଗୀତା। ଦେନ୍ ଗୁପ୍ତ ଗୀତା, ସେଇ ଗୁପ୍ତ ହେଲା ସେଇ ଜଗନ୍ନାଥ ହିଁ ସେଇ ଗୁପ୍ତରେ ଯାଉଛନ୍ତି। ମନ ଶିକ୍ଷା, ସେ ସମସ୍ତଙ୍କୁ ଶିକ୍ଷା ଦେଇ ଦିଅନ୍ତି, ଯେମିତି ମହାଭାରତରେ ଶିକ୍ଷା ଦେଇଥିଲେ ଶ୍ରୀକୃଷ୍ଣ। ଦେନ୍ ଦାରୁ ବ୍ରହ୍ମ, ସେ ହେଲା ଆମର ଦାରୁ ବ୍ରହ୍ମ ଜଗନ୍ନାଥ, ଦାରୁ ବ୍ରହ୍ମ ଗୀତା। ଦେନ୍ ପଞ୍ଚଭୂତରେ ସେ ଲୀନ ଗୀତା ହେଲା, ପଞ୍ଚଭୂତରେ ଶ୍ରୀ ଜଗନ୍ନାଥ ଲୀନ ଅଛନ୍ତି। ତ ଜଗନ୍ନାଥ ଆସିଲେ ଏଇ ସବୁ ୱାର୍ଡ଼ କି ୱାର୍ଡ଼କୁ ମନେ ରଖିକି ତୁମେ ଆରାମସେ ଏଲିମିନେଟ୍ ମେଥଡ଼ରେ ବି ତୁମେ ଆନ୍ସର୍ କରିପାରିବ। ଦେଖିବ, ମୁଁ ଯେତେବେଳେ ତୁମର ଏମସିକ୍ୟୁ କରିବି, ତୁମେ କେତେ ବଢ଼ିଆ ଆରାମସେ ଏମସିକ୍ୟୁ ଗୋଟେ ପରେ ଗୋଟେ ଆନ୍ସର୍ ଦେଇଯିବ। ତେବେ ଚାଲ ନେକ୍ସଟ ପଢ଼ିବା। ଅନ୍ୟାନ୍ୟ ଆଉ ଯେଉଁ ସମୟ ତୁମର ରହିଛି, ସେଇ ଜଗନ୍ନାଥଙ୍କୁ କନେକ୍ଟ କର। ଯେମିତି ଜଗନ୍ନାଥଙ୍କୁ ତୁମେ ପୂଜା କରତେ ଗଲ, ତ ଫାର୍ଷ୍ଟ ଚନ୍ଦ୍ରିକା ଲଗେଇଲ, ତାଙ୍କୁ କୁଣ୍ଡଳୀ ପିନ୍ଧେଇଲ, ତାଙ୍କୁ ଝୁଲେଇଲ। ଦେନ୍ ଉଷାହରଣ ଉଷାରେ କଲ। ଦେନ୍ ଭୂଗୋଳ ମନେ ରଖ, ଏକାଦଶ ତାଙ୍କ ପାଇଁ କରିଲ, ସ୍ତୁତି କରିଲ। ମୁଁ କହିଥିଲି ନା, ସ୍ତୁତି କଥା ମନେ ରଖିଥିବ। ଧ୍ରୁବ ସ୍ତୁତି କଲ, ଷଡ଼ରିପୁ ଭାଗବତ ପଢ଼ିଲ ଆଉ ନିତ୍ୟ ଗୁପ୍ତମାଳା, ସବୁଦିନ ତୁମେ ମାଳା ଜପ କଲ। ନେକ୍ସଟ, ନେକ୍ସଟ ହେଲା ତୁମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତେବେ ଚାଲନ୍ତୁ ଉପେନ୍ଦ୍ର ଭଞ୍ଜଙ୍କ ବିଷୟରେ ଟିକେ ପଢ଼ିଦେବା। ଦେଖ, ଯେତେବେଳେ ଉପେନ୍ଦ୍ର ଭଞ୍ଜଙ୍କ ବିଷୟରେ ଆସିବ ନା, ତ ତାଙ୍କର ସାଧାରଣତଃ ଲେଖାଗୁଡ଼ା କୌଣସି ଗୋଟେ ନାରୀକୁ ନେଇକିନା ହେଇଥିବ କିମ୍ବା ନାରୀର ନାଁକୁ ନେଇକି ହେଇଥିବ, ଝିଅ ପିଲାଙ୍କ ନାଁକୁ ନେଇ ହେଇଥିବ। ଯଦି ସେଇଟା ଦେଖିଦେବ ନା, ତୁମେ ଜାଣିଯିବ ଯେ ସେଇଟା ତୁମର ଉପେନ୍ଦ୍ର ଭଞ୍ଜ। ଆଉ ଭଟାକୁ ଟିକେ ମନେ ରଖୁଥିବ, କାରଣ ଭରେ ବି ଆମେ ଏଲିମିନେଟ୍ ମେଥଡ଼ରେ ବି ୟୁଜ୍ କରିପାରିବା। ଯେମିତି ଦେଖ, ଗୋଟେ ହେଲା ତୁମର ଗୀତାଭିଧାନ। ଗୀତାଭିଧାନରେ ଭି ଲାଗିଛି ନା ଭ ଲାଗିଛି? ତ ଭରେ ଭଞ୍ଜ, ଭରେ ଭିଧାନ। ମନେ ରଖ, ଗୀତାଭିଧାନ ମାରିଦେବ, ପ୍ରଥମ ଓଡ଼ିଆ ଅଭିଧାନ ତାଙ୍କର ହେଲା। ତ କବି ସମ୍ରାଟଙ୍କର ଗୀତାଭିଧାନ ହେଉଛି ଗୋଟେ ଲେଖା। ଅଭିଧାନରେ ଭ ଅଛି, ତ ଭଞ୍ଜ ଭ ହେଲା ଅଭିଧାନ। ଦେନ୍ ବିଳାସ କାବ୍ୟ ତାଙ୍କର ରହିଛି, ଯେମିତିକି ବୈଦେହୀଶ ବିଳାସ, ସତୀଶ ବିଳାସ, ଦମୟନ୍ତୀ ବିଳାସ, ଅଭିଷେକ। ତ ଦେଖ, ଦମୟନ୍ତୀ ଗୋଟେ ଝିଅ ନାଁ ନା? ଝିଅ ନାଁ ନା, ଗୋଟେ ନାରୀ ନାଁ ନା? ତ ସେ ଦମୟନ୍ତୀକୁ ନେଇକି ଗୋଟେ ତାଙ୍କ ରଚନା ଲେଖିଛନ୍ତି। ସତୀଶ ବିଳାସ ଆଉ ବିଳାସକୁ ନେଇ ସିଏ ତାଙ୍କର ରଚନା ହେଲା, ବିଳାସ ଆଉ ଦମୟନ୍ତୀ। ତମର ରଖ, ବିଳାସକୁ, ବିଳାସ କାବ୍ୟ ଉପରେ ଅଛି ବୈଦେହୀଶ ବିଳାସ, ସତୀଶ ବିଳାସ, ଦମୟନ୍ତୀ ବିଳାସ ଆଉ ଅଭିଷେକ। ଅଭିଷେକରେ ଭ ଅଛି, ମନେ ରଖ, ଭରେ ହେଲା ଭଞ୍ଜ। ଆଉ ଗୀତାଭିଧାନରେ ଭ ଅଛି, ଭ ଫର୍ ଭଞ୍ଜ ହେଲା, ମନେ ରଖିଥାଉ। ନେକ୍ସଟ ହେଲା ତୁମର ତାଙ୍କର ଯେଉଁ ରହିଛି ପରିଣୟକୁ ନେଇକିନା ଦୁଇଟା ଅଛି, ଯେମିତିକି ପଦ୍ମାବତୀ ପରିଣୟ ଆଉ ସୁଭଦ୍ରା ପରିଣୟ। ଦେଖ, ଏଇ ଯେଉଁ ପଦ୍ମାବତୀ ଯେଉଁ ଅଛି, ଏଇ ପଦ୍ମାବତୀଟା ଗୋଟେ ଝିଅ ନାଁ ନା ନାହିଁ କୁହ? ତ ଉପେନ୍ଦ୍ର ଭଞ୍ଜ ସେ ଗୋଟେ ଝିଅ ନାଁ, ଗୋଟେ ନାରୀ ନାଁକୁ ନେଇ ସବୁବେଳେ ସିଏ ଲେଖନ୍ତି। ଦେନ୍ ତୁମର ସୁଭଦ୍ରା ପରିଣୟ, ସୁଭଦ୍ରା ବି ଗୋଟେ ଝିଅ ପିଲା ନା, ତ ସୁଭଦ୍ରା ପରିଣୟ ମନେ ରହିଲା। ଆଉ ସେ ପ୍ରେମ ଆଉ ରସକୁ ନେଇ ସେ ବହୁତ ଜିନିଷ ଲେଖିଛନ୍ତି, ଯେମିତି ବଜ୍ର ଲୀଳା କଥା ସେ ବେଶୀ ଲେଖିଛନ୍ତି, ଅବନା ରସ ତରଙ୍ଗ କଥା ବେଶୀ ଲେଖିଛନ୍ତି, ପ୍ରେମ ସୁଧା ନିଧି ପ୍ରେମ ବିଷୟରେ, ରସିକ ହାରାବଳି ରସିକ ବିଷୟରେ, ଏଇସବୁ ପ୍ରେମ ଆଉ ରସକୁ ନେଇ ସେ ବେଶୀ ଲେଖିଛନ୍ତି। ନେକ୍ସଟ ହେଲା ତୁମର ଅନ୍ୟାନ୍ୟ ଯେଉଁ ରହିଛି, ଯେମିତିକି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ଯେଉଁ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଯେଉଁ ଅଛନ୍ତି, ସେଟା କିଏ? ସେ ତ ସେଇ ଝିଅ ପିଲା ନା, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ତ ସେ ଝିଅଙ୍କୁ ନେଇକିନା ବହୁତ ସେ ଲେଖିଛନ୍ତି। ଦେନ୍ କଳା କୌତୁକ, ଏଇଟା ତୁମର କ୍ୱେଶ୍ଚନ୍ ପଡ଼େ। କଳା ଯେଉଁ କୌତୁକ ଅଛି, କିଏ ତୁମର ଲେଖିଛନ୍ତି? ତ ମନେ ରଖିଥାଉ, କଳା କୌତୁକ ଯେଉଁ ରହିଛି, ସେଟା ତୁମର ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି କଳା କୌତୁକ ହେଲା। ଏଇଟା ଇମ୍ପୋର୍ଟାଣ୍ଟ, ମଷ୍ଟ ମଷ୍ଟ ଇମ୍ପୋର୍ଟାଣ୍ଟ। ଏଇଠି ମୁଁ ଗାର ମାରିଦେଲି। କ୍ୱେଶ୍ଚନ୍ ଏଇଟା ଆସୁଛି, କଳା କୌତୁକ ଆସୁଛି, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ବି ଆସୁଛି। ସୁବର୍ଣ୍ଣରେଖା, ଦେଖ, ସୁବର୍ଣ୍ଣ ଗୋଟେ ଝିଅ ନାମ ନା ସୁବର୍ଣ୍ଣ, ତ ସୁବର୍ଣ୍ଣରେଖା ବି ସିଏ ଲେଖିଛନ୍ତି। ଲାବଣ୍ୟବତୀ ବି ଗୋଟେ ଝିଅ ପିଲା ନା, ତେବେ ଲାବଣ୍ୟବତୀ ବି ଲେଖିଛନ୍ତି। ଜାଣି ହେଲା, ତାଙ୍କର ବେଶୀ ନାହିଁ ହେଲା, ତ ଆଉ ଟିକେ ରିକଲ୍ କରିଦେବା ଚାଲ। ତ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସିଏ ଗୀତାଭିଧାନ ଲେଖିଛନ୍ତି। ଭିଧାନରେ ଭି ଆସିଲା, ଭଞ୍ଜ ଆସିଲା। ଦେନ୍ ବିଳାସରେ ସେ ଲେଖିଛନ୍ତି, ଗୋଟେ ହେଲା ବୈଦେହୀଶ ବିଳାସ, ସତୀଶ ବିଳାସ, ଦମୟନ୍ତୀ ବିଳାସ ଆଉ ଅଭିଷେକ। ଅଭିଷେକରେ ଭି ଅଛି ଆଉ ଭଞ୍ଜ ଅଛି। ଦେନ୍ ସେ ବିଳାସକୁ ନେଇକି ବହୁତ ସାରା ଲେଖିଛନ୍ତି। ଦମୟନ୍ତୀ ଗୋଟେ ଝିଅ ପିଲା ନା, ସେ ଖାସ କରିକି ଝିଅ ପିଲାଙ୍କ ପାଇଁ ହିଁ ସେ ବହୁତ ଲେଖିଛନ୍ତି, ନାରୀକୁ ନେଇକି ବହୁତ ଲେଖିଛନ୍ତି। ଦେନ୍ ପରିଣୟ, ପରିଣୟରେ ଦୁଇଟା ଅଛି, ଗୋଟେ ପଦ୍ମାବତୀ ପରିଣୟ ଆଉ ଗୋଟେ ହେଲା ସୁଭଦ୍ରା ପରିଣୟ। ପରିଣୟ ୱାର୍ଡ଼ଟାକୁ ମନେ ରଖିଥାଉ। ଦେନ୍ ତୁମର ପଦ୍ମାବତୀ ଗୋଟେ ଝିଅ ନା, ସୁଭଦ୍ରା ଗୋଟେ ଝିଅ ନା। ଏଇଠି ଆସିଲା ତୁମର ସୁବର୍ଣ୍ଣ, ସୁବର୍ଣ୍ଣ ଗୋଟେ ଝିଅ ନା, ସୁବର୍ଣ୍ଣ ବି ସେ ଲେଖିଛନ୍ତି। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ସେଇ ଝିଅ ପିଲା, ତ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଲେଖିଛନ୍ତି। ଦେନ୍ ତୁମର ଲାବଣ୍ୟବତୀ ବି ଗୋଟେ ଝିଅ ପିଲା, ଲାବଣ୍ୟବତୀ ବି ଗୋଟେ ସେ ଲେଖିଛନ୍ତି। ଆଉ ପ୍ରେମ ରସକୁ ନେଇକିନା ସେ ଲେଖିଛନ୍ତି, ଯେମିତି ବଜ୍ର ଲୀଳା ହେଲା, ଲୀଳାକୁ ନେଇ ସେ ଲେଖିଛନ୍ତି। ଅବନା ରସ ତରଙ୍ଗ, ରସକୁ ନେଇ ଲେଖିଛନ୍ତି। ପ୍ରେମକୁ ନେଇ ଲେଖିଛନ୍ତି, ପ୍ରେମ ସୁଧାନିଧି ଆଉ ରସିକ ହାରାବଳି, ରସିକକୁ ସେ ନେଇକି ଲେଖିଛନ୍ତି। ଆଉ ଯେଉଁ ଅନ୍ୟାନ୍ୟ ରହିଲେ, ଯେମିତି କଳା କୌତୁକ, ଏଇଟା ଗୋଟେ ତୁମର କ୍ୱେଶ୍ଚନ୍ ପଡ଼େ ହେଲା। ନେକ୍ସଟ ଯିବା ଚାଲ, ଭୀମ ଭୋଇ। ଏବେ ଆମେ ଆସିବା ଭୀମ ଭୋଇ। ତ ଭୀମ ଭୋଇରେ ତୁମେ କେମିତି ମନେ ରଖିବ ଯେ ଗୀତ, ଭୀମ ଭୋଇ କୁହନ୍ତି ଯେ ସମସ୍ତେ ତୁମେ ଚିନ୍ତା କରନି ହେଲା, ତୁମେ କେହି ଚିନ୍ତା କରନି, ଯେତେ ଯାହା ପରିସ୍ଥିତି ଆସୁନା କାହିଁକି, ତୁମେ ଗୀତ ଗାଅ, ଖୁସିରେ ରୁହ ହେଲା। ତ ସିଏ ଭୀମ ଭୋଇ କହୁଛନ୍ତି, ମନେ ରଖ। ତ ଭୀମ ଭୋଇ କ'ଣ ଲେଖିଥିଲେ ଦେଖ, ଦେଖିବା ଚାଲ। ଗୀତରେ ସେ ଲେଖିଛନ୍ତି ହଳିଆ ଗୀତ, ବ୍ରହ୍ମ ନିରୂପଣ ଗୀତା, ଏଇଟା ଗୀତ, ଏଇଟା ଗୀତା ମନେ ରଖ, ଆଦି ଦିଅନ୍ତ ଗୀତା, ଅଷ୍ଟବିହାରୀ ଗୀତା, ଦେନ୍ ଶ୍ରୁତି ନିଷେଧ ଗୀତା, ଭକ୍ତି ଆଉ ଦର୍ଶନରେ ଲେଖିଛନ୍ତି ସ୍ତୁତି ଚିନ୍ତାମଣି ଆଉ ନିର୍ବେଦ ସାଧନା। ତେବେ ଚାଲ ଟିକେ ମନେ ରଖିଦେବା। ଦେଖ, ଭୀମ ଭୋଇ କହୁଛନ୍ତି ଯେ କେହି ଚିନ୍ତା କରନି, ସ୍ତୁତି ଚିନ୍ତାମଣି ହେଲା, କେହି ଚିନ୍ତା କରନି। ତ କ'ଣ କରିବ ନା ନିର୍ବେଦ ସାଧନା କର, ତୁମେ ସାଧନା କର, ପାଠ ପଢ଼ ହେଲା, ତୁମେ ପାଠ ପଢ଼ି ଚାଲ, ସାଧନା କରି ଚାଲ, କେହି ଚିନ୍ତା କରନି। ଯେତେବେଳେ ଦୁଃଖ ଲାଗୁଛି, କ'ଣ କର ନା ହଳିଆ ଗୀତ ଗାଅ, ଗୀତ ଗାଅ। ହେଲା, ହଳିଆ ଗୀତ ଗାଅ। ବ୍ରହ୍ମ ନିରୂପଣ ଗୀତା, ହେଲା, ବ୍ରହ୍ମ ନିରୂପଣ ଗୀତା। ତୁମେ ଯଦି ପାଠ ପଢ଼ିବ ମନ ଦେଇ, ଦେନ୍ ତୁମର ବ୍ରହ୍ମ ବ୍ରହ୍ମ ତୁମକୁ ଦେଖିବେ, ଭଗବାନ ତୁମକୁ ଦେଖିବେ। ଆଦି ଦିଅନ୍ତ ଗୀତା, ହେଲା, ଦିଅ ଠାକୁର ଦେଖିବେ, ଦିଅ ଦେଖିବେ, ଦିଅ କୁହନ୍ତି ନା ଠାକୁରଙ୍କୁ, ତୁମକୁ ଦିଅ ଦେଖିବେ। ଅଷ୍ଟକ ବିହାରୀ ଗୀତା, ତୁମକୁ ବିହାରୀ ଦେଖିବେ। ଦେନ୍ ତୁମର ଶ୍ରୁତି ନିଷେଧ ଗୀତା, ତୁମକୁ ଶ୍ରୁତି ସିଏ ଶୁଣିବେ, ତୁମର ଗୀତକୁ ଭଗବାନ ଶୁଣିବେ, ଦେନ୍ ତୁମକୁ ସକ୍ସେସ୍ ଲାଇଫ୍ରେ ଦେବେ। ବୁଝିହେଲା? ଦେଖ, ଆଉ ଥରେ ମୁଁ କହୁଛି, ଭୀମ ଭୋଇ କହୁଛନ୍ତି ଯେ ଜୀବନରେ କେବେ ଚିନ୍ତା କର ନାହିଁ। ସ୍ତୁତି ଚିନ୍ତାମଣି। ତୁମେ ସାଧନା କରିଚାଲ, ପାଠ ପଢ଼ିଚାଲ, ନିର୍ବେଦ ନିର୍ବେଦ ସାଧନା। ହେଲା, ଯେତେବେଳେ ବି ଖରାପ ପରିସ୍ଥିତି ଆସୁଛି, ଯେତେବେଳେ ବି ଦୁଃଖ ଲାଗୁଛି, ହଳିଆ ଗୀତ ଗାଅ, ହଳିଆ ଗୀତ। ହେଲା, ଦେନ୍ ତୁମର ବ୍ରହ୍ମଙ୍କୁ ମନେ ପକାଇ ବ୍ରହ୍ମ ଗୀତା ଗାଅ। ହେଲା, ବ୍ରହ୍ମ ନିରୂପଣ ଗୀତା। ଆଦି ଆଦି ଭଗବାନଙ୍କୁ ମନେ ରଖ, ଆଦି ଅନ୍ତ ଅନ୍ତ, ହେଲା, ଗୀତା। ଅଷ୍ଟବିହାରୀ, ବିହାରୀକୁ ମନେ ପକାଇ ଗୀତା ଗାଅ, ଗୀତା ଗାଅ, ବିହାରୀ, ଅଷ୍ଟବିହାରୀ ଗୀତା। ଦେନ୍ ଶ୍ରୁତି ନିଷେଧ ଗୀତା। ସେ ନିହାତି ଦିନେ ଶ୍ରୁତି ଶୁଣିବେ। କିଏ? ଭଗବାନ। ଦେନ୍ ତୁମକୁ ଲାଇଫରେ ସକ୍ସେସ୍ ଦେବେ। ବୁଝିହେଲା? ନେକ୍ସଟ, ନେକ୍ସଟ ତାଙ୍କର ଆହୁରି ସବୁ ଗୀତ ଅଛି, ଯେମିତିକି ଡାଲ ଖାଇ। ଡାଲ ଖାଇ ତ ଗୀତ ଜାଣିଛ। ମୁଁ କହିଥିଲି ଭୀମ ଭୋଇରୁ ତୁମେ ଗୀତକୁ ହିଁ ନିଅ। ଡାଲ ଖାଇରେ ଡାଲ ଖାଇ ଗୋଟେ ଗୀତ ଅଛି ନା? ରସ କେଳି, ହେଲା, ରସ କେଳି। ଯେମିତି ତୁମର ଯାଇ ଫୁଲ, ଯାଇ ଫୁଲ ଓ ଯାଇ ଫୁଲରେ ଗୀତ ଅଛି ନା? ତ ସେଇଟା ବି ତୁମର ଗୀତ ହେଇଗଲା। ତ ରସଟା ତୁମେ ମନେ ରଖ, ଏଇଠି ଗୋଟେ ଏକ୍ସେପସନ୍ କେସ୍ ଆସିଗଲା, ଯେଉଁ ମୁଁ ଉପେନ୍ଦ୍ର ଭଞ୍ଜରେ କହିଥିଲି ନା, ଏଇଟା ରସକୁ ନେଇକିନା ସିଏ କରିଛନ୍ତି। ତ ରସ କେଳିଟା ସିଏ ଯିବନି। ରସ କେଳି ହେଉଛି ତୁମର କିଏ ଲେଖିଛନ୍ତି? ଭୀମ ଭୋଇ ଲେଖିଛନ୍ତି ରସ କେଳି। ହେଲା, ନେକ୍ସଟ ହେଲା ତୁମର ଅନ୍ୟାନ୍ୟ ଆଉ ସବୁ ରହିଗଲା, ଯେମିତିକି ମନୁ ସଭା ମଣ୍ଡଳ। ତ ଗୀତଟା କେଉଁଠି ଗାଇବ? ମନୁ ସଭା, ସଭାରେ ଗୀତ ଗାଅ ଯଦି ପାରିବ ତ। ମଣ୍ଡଳ, ସବୁ ସଭା ମଣ୍ଡଳରେ ଗୀତ ଗାଅ। ଗୃହ ଧର୍ମ, ହେଲା, ଗୃହ, ଗୃହରେ ଗୀତ ଗାଅ। ମହିମା ବିନୋଦ, ଦେନ୍ ତୁମେ ସବୁ ଆବନ୍ଦ ବିନୋଦ ହେଇପାରିବ, ବିନୋଦ ହେଇ କରିପାରିବ ସମସ୍ତଙ୍କ ପାଖରେ। ହେଲା, ତ ମହିମା ବିନୋଦ ନହେଲେ କହିପାରିବ ଭଗବାନଙ୍କର ମହିମା ସଭା ମଣ୍ଡଳୀରେ, ଗୃହରେ ଗାଅ। ହେଲା, ଗୀତ ଗାଅ। ଏଇ ଗୀତଟାକୁ ମୁଁ ନେଇଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମର ଭୀମ ଭୋଇରେ। ହେଲା, ବୁଝିହେଲା? ଏବେ ଆଉ ଥରେ ଟିକେ କହିଦେବି, ଦେଖ। ସ୍ତୁତି ଚିନ୍ତାମଣି, ଚିନ୍ତା କରନି, ସ୍ତୁତି ଚିନ୍ତାମଣି। ଭୀମ ଭୋଇ କହୁଛନ୍ତି ଚିନ୍ତା କରନି, ସ୍ତୁତି ଚିନ୍ତାମଣି। ସାଧନା କର, ପାଠ କର, ନିର୍ବେଦ ସାଧନା। ହଳିଆ ଗୀତ ଗାଅ, ଯେତେବେଳେ ପରିସ୍ଥିତି ଖରାପ ହେଉଛି ହଳିଆ ଗୀତ ଗାଅ। ଗୀତ ଗାଇକି ନିଜ ମନକୁ ସନ୍ତୁଷ୍ଟି କର। ବ୍ରହ୍ମ ନିରୂପଣ ଗୀତା, ବ୍ରହ୍ମ ପାଇଁ ଗୀତ ଗାଅ, ବ୍ରହ୍ମାଙ୍କ ପାଇଁ ଗୀତ ଗାଅ। ଆଦି ଦିଅନ୍ତ, ଭଗବାନ ଆଦି ଆଦିଙ୍କ ପାଇଁ ତୁମେ ଗୀତ ଗାଅ। ଅଷ୍ଟବିହାରୀ, ବିହାରୀଙ୍କ ପାଇଁ ତୁମେ ଗୀତ ଗାଅ। ଶ୍ରୁତି ନିଷେଧ, ସେ ନିହାତି ଶ୍ରୁତି ନିଷେଧ କରିବେ, ସେ ଶୁଣିବେ ତୁମ ଯେଉଁ କାମନାକୁ ଦେଲେ କ'ଣ ହେବ? ତୁମେ ସକ୍ସେସ୍ ପାଇବ। ଦେନ୍ ଗୀତରୁ ଆସିଲା ଡାଲଖାଇ ଗୀତ ଗାଅ, ରସ କେଳି ଗୀତ ଗାଅ, ଦେନ୍ ତୁ ରସ ଗୀତ ଗାଅ, ଦେନ୍ ତୁମର ଯାଇ ଫୁଲ ଗୀତ ଗାଅ। କିଏ କହୁଛନ୍ତି? ଭୀମ ଭୋଇ କହୁଛନ୍ତି। ଦେନ୍ ଅନ୍ୟାନ୍ୟ ସବୁ ରହିଛି। ମନସୁଭା ମଣ୍ଡଳ, ସଭା ମଣ୍ଡଳରେ ଗୀତ ଗାଅ, ଗୃହରେ ଗୀତ ଗାଅ। କାହାର ମହିମା କଥା କୁହ ନା ପ୍ରଭୁ ଠାକୁରଙ୍କର ମହିମା କଥା କୁହ। ବୁଝିହେଲା? ନେକ୍ସଟ, ନେକ୍ସଟ ହେଲା ତୁମର ଫକୀରମୋହନ ସେନାପତି। ଚାଲ, ଏବେ ଆମେ ଫକୀରମୋହନ ସେନାପତିଙ୍କର ଟିକେ ଦେଖିଦେବା। ତ ଏଇଟା ତୁମେ ତ ଜାଣିଥିବ, ଯେଉଁ 6 ମାଣ 8 ଗୁଣ୍ଠ, ମାମୁଁ, ପ୍ରାୟଶ୍ଚିତ, ଲଛମା, ଏସବୁ ତାଙ୍କର ଉପନ୍ୟାସ ଥିଲା। ତ ଏସବୁ ସିଏ ଉପନ୍ୟାସ ଲେଖିଥିଲେ। ଏଇଟା ତୁମ ମନେ ଥିବ ମୁଁ ଭାବୁଛି। ହେଲା, 6 ମାଣ 8 ଗୁଣ୍ଠ, ମାମୁଁ, ପ୍ରାୟଶ୍ଚିତ ଆଉ ଲଛମା, ଏଇଟା ମନେ ରଖିବାର କିଛି ଆବଶ୍ୟକତା ନାହିଁ। ଏଇଠୁ ଆମେ ମନେ ରଖିବା। ଦେଖ, ତାଙ୍କର ନା ବହୁତ ସାରା ଅଛି, କନଫ୍ୟୁଜନ୍ ହେବ, ତ ସେଥିପାଇଁ ଭଲସେ ଜିନିଷକୁ ଦେଖ। ଦେଖ, ଫାର୍ଷ୍ଟ ମୁଁ ଗୋଟେ ଗପ କହିବି। ରେବତୀ ବାଲେଶ୍ୱରକୁ ଲୁଣ କିଣିବାକୁ ଯାଇଥିଲା। ହେଲା, ରେବତୀ ଗୋଟେ ଝିଅ ପିଲା, ସେ ଯାଇଥିଲା ବାଲେଶ୍ୱରକୁ ଲୁଣ କିଣିବାକୁ ଯାଇଥିଲେ। ସେ ଯାଉଥିବା ସମୟରେ ଗୋଟେ ମୂଷା ଡାକୁଥିବାର, ମାନେ ଗୋଟେ ସେ ଯାଉଥିଲେ, ଯାଉ ଚାଲି ଚାଲି ଯାଉଥିଲେ, ତ ଗୋଟେ ମୂଷା ତାଙ୍କୁ, ମୂଷା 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 ଛୁଆ ଗୋଟେ ଡାକିକି ଡାକିଲା, "ଏ ରେବତୀ" କରି ଡାକିଲା, ରାହା ଦେଲା। ହେଲା, ସେ ରାହା ଶୁଣିକି କ'ଣ ହେଲା ନା ସେ ଆଶ୍ଚର୍ଯ୍ୟ ହେଇଗଲେ। କିଏ? ରେବତୀ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ସେ ଯେମିତି ଆଶ୍ଚର୍ଯ୍ୟ ହେଇକି ସେ ମୌନ ହେଇଗଲେ, ମାନେ ଆଉ କିଛି ତାଙ୍କ ପାଟିଟା ଭାଷା ନାହିଁ। ସେ ଭାବୁଛନ୍ତି କେମିତି ଗୋଟେ ମୂଷାଟା ମୋତେ ଡାକିପାରିଲା। ତ ସେଇଠି ସେ କ'ଣ ହେଇଗଲା ନା ସେ ମୌନ ହେଇଗଲେ। ତ ମନେ ରଖ ରେବତୀ, ତ ରେବତୀ, ରେବତୀ ବାଲେଶ୍ୱର ପଙ୍ଗା ଲୁଣ, ସେ ବାଲେଶ୍ୱର ଯାଇଥିଲେ ଲୁଣ କିଣିବା ପାଇଁ। ବାଲେଶ୍ୱର ରାହା ଜାନି, ତାଙ୍କୁ ରାହା ଡାକିଲା, ଗୋଟେ ମୂଷା ପିଲା, ମୂଷା ଛୁଆ ଡାକିଲା, ରାହା ଦେଲା ଯେ ଏ ରେବତୀ। ତ ପୁନର୍ ମୂଷିକ ଭବନ ଭବ, ତ ମୂଷିକ ଡାକିଲା ଜଣେ। ଡାକିଲା ଡାକ ମୁନିଷି। ଦେନ୍ ମୌନା ମୌନି, ସେ ମୌନ ହେଇଗଲେ। କ'ଣ ପାଇଁ? ଯେ ଗୋଟେ ମୂଷା ପିଲା, ମୂଷା ଛୁଆଟା ମୋତେ ଡାକିଲା, ମୂଷା ଛୁଆଟା ମୋତେ ନାଁ ଧରି ଡାକିଲା, ସେ କଥା କହୁଛି। ତ ସେଥିପାଇଁ ସେ ଆଶ୍ଚର୍ଯ୍ୟ ହୋଇ ମୌନ ହେଇଗଲେ। ଜାଣି ହେଲା? ଆଉ ଥରେ କହୁଛି, ଭଲସେ ଶୁଣ। ରେବତୀ, ଫକୀରମୋହନ ସେନାପତି, ବାଲେଶ୍ୱର କେମିତି ମନେ ରଖିବ? ଫକୀରମୋହନ ସେନାପତିଙ୍କ ଘର କେଉଁଠି? ବାଲେଶ୍ୱରରେ ନା? ହେଲା, ତ ସେଇଟା ମନେ ରଖିଥାଅ। ତ ରେବତୀ ବାହାରିଲେ ବାଲେଶ୍ୱରକୁ, କେଉଁଠି? ଲୁଣ ଆଣିବା ପାଇଁ। ତ ବାଲେଶ୍ୱର ପଙ୍ଗା ଲୁଣ। ତ ବାଲେଶ୍ୱର ରାହାଜାନି, ସେଠି ରାହା ଜଣେ ଡାକିଲା। କାହାକୁ ରାହା କଲା? ତୁମର ରେବତୀକୁ ରାହା କରି ଡାକିଲା। କିଏ ନା ଗୋଟେ ମୂଷା ଛୁଆ। ତ ପୁନର୍ମୂଷିକ ଭବ। ଡାକିଲା ତ ଡାକ ମୁନିଷି। ତ ସେ ଆଶ୍ଚର୍ଯ୍ୟ ହେଇଗଲା ଯେ ମୂଷା ପିଲାଟା କଥା, ମୂଷା ଛୁଆଟା କଥା ହେଉଛି। ତ ମୌନ ହେଇଗଲା, ତ ମୌନା ମୌନି। ଯିବା ନେକ୍ସଟ। ନେକ୍ସଟ ହେଲା ତୁମର ଆଉ ଗୋଟେ ସ୍ଲାଇଡ୍ ଦେଖିବା ଚାଲ। ତାପରେ କ'ଣ ହେଲା ନା, ସେ ଯେମିତି ଦେଖିଲା, ସେ ଆଶ୍ଚର୍ଯ୍ୟ ହେଇଗଲା ଯେ ହେଁ, ଗୋଟେ ମୂଷା ଛୁଆଟା କଥା ହେଉଛି। ତ ସେଥିପାଇଁ ସିଏ କାଳିଆ ପ୍ରସାଦକୁ ଗଲେ, କାଳିଆ ଜଗନ୍ନାଥ ପାଖକୁ ଗଲେ। ତ ସେଇଠି ସେ କ'ଣ କଲେ ନା, ସେ କମଳା କିଛି ନେଇଗଲେ ଭୋଗ କରିବା ପାଇଁ, ହେଲା, ଭୋଗ ଦେବା ପାଇଁ ନେଇ ପୂଜା କଲେ। ତ ସେଠି ଗୋଟେ ଧୂଳିଆ ବାବା ଗୋଟେ ଦେଖା ହେଲା ସେଇ ଜଗନ୍ନାଥ ମନ୍ଦିରରେ, କାଳିଆ ଠାକୁର ପ୍ରସାଦ ରେ, ହେଲା, ଦେଖା ପାଇଲା। ତ ସେଇ କାଳିଆ ବାବା ହିଁ, ସିଏ କାଳିଆ ହିଁ ବାବା ଭେଷରେ ସିଏ ଆସିଥିଲେ। ସେ ଜଗନ୍ନାଥ ହିଁ ତୁମର ବାବା ଭେଷରେ ଆସିଥିଲେ। କାହା ପାଖକୁ ନା ରେବତୀ ପାଖକୁ। ସେ ରେବତୀକୁ କହିଲେ, ମୁଁ 4-5 ଦିନ ହେଲା କିଛି ଖାଇନି, ମୋ ଦେହ ବହୁତ ଖରାପ। ତେଣୁ ରେବତୀ ଦେଖିକିନା ବହୁତ ଦୁଃଖ ପ୍ରକାଶ କଲା। ତାପରେ ସିଏ କ'ଣ କଲା ନା, ସେ ବାବାଙ୍କୁ, ଧୂଳିଆ ବାବାଙ୍କୁ ସେ ମେଡ଼ିସିନ ଦେଲା। ଏହାପରେ ସେ ଖାଇଲା, ମେଡ଼ିସିନ ଖାଇଦେଲେ ବାବା। ଏହାପରେ ସେ ତାକୁ ଆଶୀର୍ବାଦ ଦେଲେ ଯେ ତୁ ଗୋଟେ ସୁନା ବୋହୂ ହବୁ। ତୁ ଯେତେବେଳେ ବାହା ହବୁ, ତ ମୁଁ ଆଶୀର୍ବାଦ ଦେଉଛି, ତୁ ଗୋଟେ ସୁନା ବୋହୂଟିଏ ହବୁ। ବୁଝିହେଲା କ'ଣ ଥିଲା ଗପଟା? ସେଇଠି ସିଏ ଦେଖିଲା ମୂଷାକୁ, ଦେଲେ, ସିଏ କ'ଣ ହେଇଗଲା? କାଳିଆ ପ୍ରସାଦକୁ ଗଲେ ପୂଜା କରିବା ପାଇଁ ଯେ ଏତେ ବଡ଼ ଆଶ୍ଚର୍ଯ୍ୟଜନକ ଜିନିଷଟି ସେ ଦେଖିଛନ୍ତି। ସାଙ୍ଗରେ ନେଇଯାଇଛନ୍ତି କିଛି କମଳା ପୂଜା କରିବା ପାଇଁ, ହେଲା, ପ୍ରସାଦ ଦେବା ପାଇଁ। ତ ସେଇଠି ତାଙ୍କୁ ଗୋଟେ ଧୂଳିଆ ବାବା ଦେଖାହେଲେ। ସେ ଧୂଳିଆ ବାବା ସେଇ ଜଗନ୍ନାଥ କାଳିଆ, ହେଲା, ସେ ଭେଷ ହେଇକିନା ଆସିଥିଲେ। ସେ ରେବତୀ କହିଲେ, ମୁଁ 4-5 ଦିନ ହେଲା କିଛି ଖାଇନି, ହେଲେ କିଛି ଖାଇନି, ତ ମୋର ଦେହଟା ବହୁତ ଖରାପ ହେଇଯାଇଛି। ଏହାପରେ ସେ କହିଲେ, ମେଡ଼ିସିନ ଦେଲେ। କିଏ ମେଡ଼ିସିନ ଦେଲେ? ଆମର ରେବତୀ ମେଡ଼ିସିନ ଦେଲେ। ଦେଲେ, ସିଏ ଭଲ ହେଇଗଲେ। ଏହାପରେ ସେ ତାଙ୍କୁ ଆଶୀର୍ବାଦ ଦେଲେ, ତୋତେ ମୁଁ ଆଶୀର୍ବାଦ ଦେଉଛି ଯେ ତୁ ଗୋଟେ ସୁନା ବୋହୂଟିଏ ହବୁ ବାହା ହେଇସାରିଲା ପରେ। ଦେଖ, ଏବେ ଦେଖିବା ତାଙ୍କ ଲେଖା ଗୁଡ଼ା। କାଳିଆ ପ୍ରସାଦ ଗରାପ। ତ ସେ କାଳିଆ ପ୍ରସାଦକୁ ଯାଇଥିଲେ ପୂଜା କରିବା ପାଇଁ। କମଳା ପ୍ରସାଦ ଗରାପ। ତ ସାଙ୍ଗରେ ସେ କିଛି କମଳା ନେଇ ଯାଇଥିଲେ। ଧୂଳିଆ ବାବା। ତ ସେଇଠିକି ଧୂଳିଆ ବାବା ଦେଖା ହେଲେ, ଯିଏ ଜଗନ୍ନାଥ ଧୂଳିଆ ବାବା ବେଶରେ ଆସିଥିଲେ। ପେଟେଣ୍ଟ ମେଡ଼ିସିନ। ତ ତାଙ୍କୁ ସେ ମେଡ଼ିସିନ ଦେଇଥିଲେ। ତାଙ୍କ ଦେହ ବହୁତ ଖରାପ ଥିଲା। ସେ ତାଙ୍କୁ କହିଥିଲେ, ମୁଁ 4-5 ଦିନ ହେଲା କିଛି ଖାଇନି, ମୋ ଦେହ ବହୁତ ଖରାପ। ଦେନ୍ ସୁନା ବୋହୂ। ସେ ତାଙ୍କୁ ଆଶୀର୍ବାଦ ଦେଲେ ଯେ ତୋତେ ମୁଁ ଆଶୀର୍ବାଦ ଦେଉଛି ଯେ ତୁ ଗୋଟେ ସୁନା ବୋହୂଟିଏ ହବୁ। କମ୍ପ୍ଲିଟ୍। ବୁଝିହେଲା? ଚାଲ, ମନେ ରଖିଥିବ ସବୁ ଟେକ୍ନିକ୍ ଗୁଡ଼ା। ଏଇଗୁଡ଼ା ହିଁ ଖାଲି ମନେ ପଡ଼ିବ ତୁମର ଏକ୍ଜାମ୍ ବେଳେ, ମନେ ରଖିଥାଅ। ଦେନ୍ ନେକ୍ସଟ ପଢ଼ିବାରେ ଚାଲ। ଯେଉଁ ହେଇଗଲା ସବୁ, ସିଏ ତ ତାଙ୍କ ପାଖରୁ ଆଶୀର୍ବାଦ ପାଇସାରିଲେ। ଏହାପରେ କ'ଣ ହେଲା ନା, ଏହାପରେ ରାଣ୍ଡି ପୁଅ ଅନନ୍ତା କ'ଣ ଥିଲା ନା, ସିଏ ଆସିଲେ, ହେଲା। ରାଣ୍ଡି ପୁଅ ଅନନ୍ତା ତ ଜାଣିଛ, ତାର ଯାହାର ପେଟ ବହୁତ ବିଶାଳ ଥିଲା। ପେଟଟା ଅବଭିୟସଲି ତୁମେ ଦେଖିଥିବ, ଯେଉଁ ସବ୍ୟସାଚୀ, ଯେଉଁ ରାଣ୍ଡି ପୁଅ ଅନନ୍ତା ହେଇଥିଲେ, ତ ତାଙ୍କ ପେଟଟା କେତେ ବଡ଼ ଥିଲା? ବହୁତ ବଡ଼ ଥିଲା ନା? ତ ତାଙ୍କ ପେଟଟା ଯେଉଁ ରାଣ୍ଡି ପୁଅ ଯେଉଁ ଅନନ୍ତା ଥିଲା, ତ ତାଙ୍କ ପେଟଟା ବହୁତ ହିଁ ବିଶାଳ ଥିଲା। ତା ସହ ରେବତୀ ଘରକୁ ଗଲା। ତ ସିଏ ଯେହେତୁ ଯାଇଥିଲା, ଦେନ୍ ଯେଉଁ ରେବତୀ, ସିଏ କହିଲା ଯେଉଁ ସେଇ ରାଣ୍ଡି ପୁଅ ଅନନ୍ତା ସହିତ ସିଏ ଘରକୁ ଯିବ। ଦେନ୍ ସେ ରାଣ୍ଡି ପୁଅ ଅନନ୍ତା ସହିତ ରେବତୀ ଆଉ ରାଣ୍ଡି ପୁଅ ଅନନ୍ତା ଘରକୁ ମାନେ ଫେରୁଥିଲେ। ତ ସେମାନେ ଦୁଇ ଜଣ କେମିତି ଚାଲୁଥିଲେ? ବଗଲା ବଗୁଲି ଭଳିଆ ଚାଲୁଥିଲେ। କିଏ? ରେବତୀ ଆଉ ରାଣ୍ଡି ପୁଅ ଅନନ୍ତା ଭଳି ରାସ୍ତାରେ ଯାଉଥିଲେ। ଏହା ଗୋଟିଏ ଜମିଦାର ଦେଖିଥିଲା ତାଙ୍କୁ ଯେ ରାଣ୍ଡି ପୁଅ ଅନନ୍ତା ଆଉ ରେବତୀ ଦୁଇ ଜଣ ବଗଲା ବଗୁଲି ଭଳିଆ ଚାଲୁଛନ୍ତି। ତ ସିଏ ଯେଉଁ ଜମିଦାର ଦେଖିପାରିଲା, ସିଏ କ'ଣ କଲା ନା, ସେ ଅନନ୍ତାର ଯେଉଁ ଅଜା ଥିଲେ, ଅଜାକୁ କହିଦେଲା ଯେ ତୁମ ଅନନ୍ତା ନା ସେଇ ରେବତୀ ସହିତ ଚାଲି ଚାଲି, ବଗଲା ବଗୁଲି ଭଳିଆ ଚାଲି ଚାଲି ସେମାନେ ଯାଉଥିଲେ ରାସ୍ତାରେ। ହେଲା? ତ ଚାଲ ପଢ଼ିଦେବା ଇଏ ଗୁଡ଼ା, ଲେଖା ଗୁଡ଼ା। ଦେଖ, ରାଣ୍ଡି ପୁଅ ଅନନ୍ତା। ତ ରାଣ୍ଡି ପୁଅ ଅନନ୍ତା ସେତେବେଳେ ପହଞ୍ଚିଗଲେ କାହା ପାଖକୁ? ରେବତୀ ପାଖକୁ। ଦେନ୍ ବୀରେଇ ବିଶାଳ। ତ ବୀରେଇ ବିଶାଳ, ବିଶାଳ ପେଟ ଥିଲା କାହାର? ରାଣ୍ଡି ପୁଅ ଅନନ୍ତାର, ହେଲା। ବୀରେଇ ବିଶାଳ। ଦେନ୍ ବଗଲା ବଗୁଲି, ବଗଲା ବଗୁଲି ଭଳିଆ ଦୁଇ ଜଣ ରାସ୍ତାରେ ଚାଲୁଥିଲେ। ଦେନ୍ ସଭ୍ୟ ଜମିଦାର। ସେଇ ଜମିଦାର ଦେଖିପାରିଲା। ଏହାପରେ ସେ ଯାଇକି ତାଙ୍କ ତାର ଯେଉଁ ଅଜା ଥିଲେ, ଅଜାକୁ ଯାଇ କହିଦେଲା ଯେ ସେମାନେ ବଗଲା ବଗୁଲି ଭଳିଆ ଚାଲି ଚାଲି ଆସୁଥିଲେ। ନେକ୍ସଟ ନେକ୍ସଟ ହେଲା ତୁମର 4 ନମ୍ବର। ଦେଖ, 4 ନମ୍ବର କ'ଣ ନା ଅଜା ତାପରେ ଯାଇ ଯେଉଁ ଅଜା ହେଲା, ଅଜା ଯାଇକିନା ସେ ଶୁଣିଲେ ଯେ ସେମାନେ ଦୁଇଜଣ ଚାଲି ଚାଲି ଆସୁଛନ୍ତି। ଦେନ୍ ଅଜା ଯାଇକିନା ମାଧବ ମହାନ୍ତିକୁ କହିଦେଲେ। ମାଧବ ମହାନ୍ତି କିଏ ନା ସିଏ ରେବତୀର ବାପା। ଆକ୍ଚୁଆଲି ନୁହେଁ, ହେଲା। ମୁଁ ଟେକ୍ନିକ୍ ମାଧ୍ୟମରେ ମୁଁ ବୁଝଉଛି, ଯାହାଫଳରେ ତୁମର ମନେ ରହିବ, ହେଲା। ତ ଦେଖ, ଅଜା ଯାଇକିନା ମାଧବ ମହାନ୍ତିକୁ କହିଦେଲେ। ତ ମାଧବ ମହାନ୍ତି କିଏ ଥିଲେ ନା ରେବତୀର ବାପା ଥିଲେ, ହେଲା। ତ ସେ କହିଲେ ନା, ମୋ ଝିଅ କନ୍ୟା ନୁହେଁ, ସେ ସୁନା ମୁଣ୍ଡା, ହେଲା। ସେ ସେମିତି କିଛି କରିପାରିବ ନାହିଁ। ତ ସେଇଟା ସିଏ କହିଲେ। କିଏ? ମାଧବ ମହାନ୍ତି କହିଲେ। ଏହାପରେ ଅଜା କହିଲେ, ହଉ ଠିକ୍ ଅଛି, ହେଲା। କହିଲେ, ମୁଁ ଗାରୁଡ଼ି ମନ୍ତ୍ର କରି ସେ ରେବତୀକୁ ବାହା କରିଦେବି ମୋ ନାତି ସହିତ, ଯେଉଁ କିଏ ରାଣ୍ଡି ପୁଅ ଅନନ୍ତା ସହିତ ବାହା କରିଦେବି। ତ ଅନନ୍ତା ସହ, କାରଣ ସିଏ ଯେଉଁ ଅଜା ଥିଲେ, ସେ ଚାହୁଁଥିଲେ ମୋ ବୋହୂଟା ପାଠୋଇ ବୋହୂ ହଉ। ଆଉ ଯେଉଁ ରେବତୀ ଥିଲା, ସେ ପାଠ ପଢ଼ିଥିଲା, ହେଲା। ତ ସେ ଚାହୁଁଥିଲେ। ଦେନ୍ ଏଇଟା ତାଙ୍କର ଅଧର୍ମ ଅଟେ। ସେ ଜାଣିଥିଲେ ଏଇଟା ମୋର ଅଧର୍ମ ଅଟେ। ମୁଁ ଯେଉଁ ଗାରୁଡ଼ି ମନ୍ତ୍ର କରିକିନା ମୋ ପୁଅ ନାତିକୁ ବାହା କରେଇବି ରେବତୀ ସହିତ, କାରଣ ସେ ପାଠୋଇ ବୋଲି, ସେ ଜାଣିଥିଲେ ସେଟା ଅଧର୍ମ ବୋଲି ଅଟେ। କିନ୍ତୁ ସେ ନିଷ୍ପତ୍ତି ନେଇ ସାରିଥିଲେ, ସେ ଓହରି ପାରିବେ ନାହିଁ। ହେଲା, ବୁଝିହେଲା? ଚାଲ, ଗପ ଜାଣିପାରିଲ। ଏବେ ଚାଲ ଆମେ ଲେଖାକା ପଢ଼ିବା। ତ ଅଜା ନାତି କଥା। ତ ଅଜା ଯେତେବେଳେ ନାତି କଥା ଶୁଣିଲେ, ଦେନ୍ ସେ ମାଧବ ମହାନ୍ତିଙ୍କ ଗଲେ। ସେ କହିଲେ, ତୁମ କନ୍ୟା ମୋ ନାତି ସହିତ ଚାଲି ଚାଲି ଆସୁଛି ବଗଲା ବଗୁଲି ଭଳିଆ। ଦେନ୍ ଦେଲେ ମାଧବ ମହାନ୍ତି କହିଲେ, ସିଏ ମୋ ମୋ ଝିଅ ନୁହେଁ, ସିଏ ମୋର କନ୍ୟା ନୁହେଁ, ମୋ ସୁନା ମୁଣ୍ଡା, ହେଲା। କନ୍ୟା ସୁନା, ମନେ ରଖ। ଦେନ୍ ଗାରୁଡ଼ି ମନ୍ତ୍ର। ସେ କହିଲା, ହଉ ତେବେ। ଏବେ ଯେଉଁ ଅଜା କହିଲେ, ମୁଁ ଏବେ ଟାର୍ଗେଟ୍ ନେବି ଯେ ତାକୁ ଗାରୁଡ଼ି ମନ୍ତ୍ର କରିଦେବି। କାହାକୁ? ରେବତୀକୁ, ହେଲା। ଗାରୁଡ଼ି ମନ୍ତ୍ର କରିଦେବି, ଦେଲେ ସିଏ ସିଏ ପାଠ ପଢ଼ିଛି, ତ ମୁଁ ମୋର ପାଠୋଇ ବୋହୂ ମୁଁ ତାକୁ କରିବି, ହେଲା। ଯେହେତୁ ସିଏ ପାଠ ପଢ଼ିଛି, ତ ସିଏ ଅନନ୍ତାକୁ ବାହା କରେଇବେ। ଦେଲେ କ'ଣ? ଦେନ୍ କ'ଣ ହେଲା ନା ଅଧର୍ମ ବିତ୍ତ। ତ ଅଧର୍ମ, ସେ ଜାଣିଛନ୍ତି ଯେ ଏଇଟା ଅଧର୍ମ, କାରଣ ସିଏ ସେତେବେଳକୁ ନିଷ୍ପତ୍ତି ନେଇ ସାରିଛନ୍ତି। ଅଧର୍ମ ହେଲେ ବି ସିଏ ସେ କାମଟା କରିବେ। ଗାରୁଡ଼ି ମନ୍ତ୍ର କରି ସେ ତାଙ୍କୁ ତାଙ୍କ ନାତିକୁ ସହିତ ବିବାହ କରିବେ। କମ୍ପ୍ଲିଟ୍ ହେଲା। ଚାଲ, ନେକ୍ସଟ ଆଉ ଥରେ ଟିକେ ପଢ଼ିଦେବା, ହେଲା। ଦେଖ, ଏଇଟା ସରିଗଲା। ତ ଯେତେ ଥିଲା, ଆଉ ବାକି ଆଉ କିଛି ନାହିଁ। ତୁମେ ମାନେ ଯେଉଁ ଫକୀର ମୋହନ ସେନାପତିଙ୍କ ଥିଲା ନା, ସବୁ ତୁମେ ପଢ଼ିଦେଲ। ତ ଆଉ ଥରେ ଟିକେ ଆମେ ରିକଲ୍ କରିଦେବା, ଆକ୍ଟିଭ୍ ରିକଲ୍, ହେଲା। ତ ଫକୀର ମୋହନ ସେନାପତି, 6 ମାଳ 8 ଗୁଣ୍ଠ, ମାମୁଁ, ପ୍ରାୟଶ୍ଚିତ, ଲକ୍ଷ୍ମା, ଏଇଟା ତ ତୁମେ ଜାଣିଛ। ନେକ୍ସଟ ହେଲା କ'ଣ? ତ ଦେଖ, ରେବତୀ ବାଲେଶ୍ୱର ଯାଇଥିଲା ଲୁଣ ଆଣିବା ପାଇଁ, ପଙ୍ଗା ଲୁଣ। ତ ବାଲେଶ୍ୱର ରାହା ଜାନି। ତ ସେଇଠି ତାଙ୍କୁ ଜଣେ ରାହା ଦେଲା। କିଏ? ଗୋଟେ ମୂଷା ଛୁଆ। ତ ପୁନର ମୂଷିକ ଭବ, ହେଲା। ଗୋଟେ ମୂଷା ଛୁଆ ରାହା ଦେଲା, ଏ ରେବତୀ, ଏ ରେବତୀ, ହେଲା। ଦେନ୍ ଡାକ ଦେଲା। ତ ଡାକ ମୁନିଷି ଦେଲେ। ସିଏ ଯେତେବେଳେ ଜାଣିଲା ଯେ ଗୋଟେ ମୂଷା ଛୁଆଟା କଥା ହେଉଛି, ତ ସିଏ ମୌନ ହେଇଗଲା। ଆଶ୍ଚର୍ଯ୍ୟ ହେଇକି ମୌନା ମୌନି, ତ ମୌନ ହେଇକିନା ସେ ରହିଗଲା। ନେକ୍ସଟ, ଏହାପରେ କ'ଣ ହେଲା ନା କାଳିଆ ପ୍ରସାଦ ଗୋରାପ। ସେ କାଳିଆ ପ୍ରସାଦକୁ ଗଲା। ଏଇସବୁ ଆଶ୍ଚର୍ଯ୍ୟ ଦେଖିକି ସେ କାଳିଆ ପ୍ରସାଦକୁ ଗଲା। ଦେଲେ ସେଇଠି କମଳା ନେଲା କିଛି ସାଙ୍ଗରେ ପ୍ରସାଦ ଗୋରାପ। ତ କମଳା ନେଇ, ସେ ପ୍ରସାଦ ନେଇ ସେ ଗଲା ଜଗନ୍ନାଥଙ୍କୁ ପୂଜା କରିବା ପାଇଁ। ଦେନ୍ ଧୂଳିଆ ବାବା, ସେଇ ଜଗନ୍ନାଥ ଧୂଳିଆ ବାବା ବେଶରେ ତାଙ୍କ ପାଖକୁ ଆସିଲେ। କାହା ପାଖକୁ ନା ରେବତୀ ପାଖକୁ। ଦେନ୍ ପେଟେଣ୍ଟ ମେଡ଼ିସିନ। ସେ ଆସିକିନା କହିଲେ ଯେ ମୁଁ 4-5 ଦିନ ହେଲା କିଛି ଖାଇନି, ମୋ ଦେହ ବହୁତ ଖରାପ, ତ ମୋତେ ମାନେ କିଛି ସାହାଯ୍ୟ କର। ତ ରେବତୀ କ'ଣ କଲେ? ତାକୁ ମେଡ଼ିସିନ ଦେଲେ। ଏହାପରେ ସେ ଖୁସି ହେଇଗଲେ ତାଙ୍କର ଦୟା ଦେଖିକି। ଦେଲେ ସେ ତାକୁ ଆଶୀର୍ବାଦ ଦେଲେ ଯେ ତୋତେ ମୁଁ ଆଶୀର୍ବାଦ ଦେଉଛି, ତୁ ଗୋଟେ ସୁନା ବୋହୂଟିଏ ହବୁ। ନେକ୍ସଟ, ଏହାପରେ କ'ଣ ହେଲା ନା ଦେଖ, ରାଣ୍ଡି ପୁଅ ଅନନ୍ତା। ରାଣ୍ଡି ପୁଅ ଅନନ୍ତା ଆସୁଥିଲା ସେଇ ବାଟ ଦେଇକି। ତ ସିଏ କ'ଣ କଲା? ସେଇ ଯେଉଁ ରେବତୀ ଥିଲା, ରେବତୀ ସହିତ ଚାଲି ଚାଲି ଆସିଲା। ଦେନ୍ ବରେଇ ବିଶାଳ। ତ ସେଇ ଯେଉଁ ରାଣ୍ଡି ପୁଅ ଅନନ୍ତା ଥିଲା, ତାହାର ବିଶାଳ ଭଳିଆ ପେଟ ଥିଲା। ଦେନ୍ ବଗଲା ବଗୁଲି। ସେମାନେ ଯେଉଁ ରାସ୍ତାରେ ଆସୁଥିଲେ, ବଗଲା ବଗୁଲି ଭଳିଆ ଚାଲି ଚାଲି ଆସୁଥିଲେ। ଦେନ୍ ସଭ୍ୟ ଜମିଦାର। ଯେ ସଭ୍ୟ ଜମିଦାର ଦେଖିଥିଲା, ଜମିଦାର ଦେଖିଥିଲା, ସେ ଯାଇକିନା ତାର ଯେଉଁ ଅଜା ଥିଲା, ତାକୁ ଯାଇ କହିଦେଲା। ନେକ୍ସଟ, ତାପରେ କ'ଣ? ଅଜା ନାତି କଥା। ଅଜା ନାତି କଥା ଶୁଣି ସାରିକିନା ସେ କ'ଣ କଲେ ନା ମାଧବ ମହାନ୍ତିଙ୍କ କନ୍ୟା ସୁନା। ତ ମାଧବ ମହାନ୍ତିକୁ ଯାଇକି କହିଦେଲେ, ଯିଏକି ତୁମର ରେବତୀର ବାପା ଥିଲେ। ସେ କହିଲେ, ନା ନା, ମୋ ଛୁଆ ଜମା ସେମିତି ହେବନି, ମୋ କନ୍ୟା ହେଲା ସୁନା ମୁଣ୍ଡା। ଏହାପରେ ସେ କହିଲା, ହଉ, ସୁନା ମୁଣ୍ଡା ତ ସିଏ କ'ଣ କରିବେ ନା ସେ ଗାରୁଡ଼ି ମନ୍ତ୍ର କରିଦେବେ। କାହାକୁ ନା ରେବତୀକୁ। ଦେଲେ କ'ଣ ହେବ ନା ରେବତୀ ପାଠ ପଢ଼ିଥିଲେ, ତ କାରଣ ତାଙ୍କୁ ପାଠୋଇ ବୋହୂ ଦରକାର ଥିଲା। ଏହାପରେ କ'ଣ ହେଲା ଯେ ସେ ଜାଣିଥିଲେ ଯେ ସେଟା ଅଧର୍ମ କାମ, ତଥାପି ସେ କରିବେ। କାହିଁକି ନା ସିଏ ନିଷ୍ପତ୍ତି ନେଇ ସାରିଥିଲେ, ହେଲା। ନେକ୍ସଟ, ତ ଇଏ ତୁମର ସବୁ ସରିଗଲା ଫକୀର ମୋହନ ସେନାପତିଙ୍କର। ଏବେ ଯଦି ପଡ଼େ, କରିପାରିବ, ପଡ଼ିବ। ଯେମିତିକି ତୁମର ଇମ୍ପୋର୍ଟାଣ୍ଟ କ'ଣ ନା ଦେଖ, ଏଇ କ୍ୱେଶ୍ଚନଟା ପଡ଼ିପାରେ। ବୀରେଇ ବିଶାଳ କିଏ ଲେଖା? ତ ବୀରେଇ ବିଶାଳ, ବିଶାଳ ପେଟ ଥିଲା, ରାଣ୍ଡିପୁଅ ଅନନ୍ତା କିଏ ଲେଖିଥିଲେ? ଫକୀରମୋହନ ସେନାପତି, ମନେ ପଡ଼ିଯିବ। ଦେଲେ ରାଣ୍ଡିପୁଅ ଅନନ୍ତା ତ ମନେ ପଡ଼ିଯିବ। ଦେନ୍ ହେଲା ବଗଲା ବଗୁଲି ତ ପଡ଼େ ଯଦି, ହଁ, ବଗଲା ବଗୁଲି ଭଳିଆ ଚାଲି ଚାଲି ଯାଉଥିଲେ କିଏ? ରାଣ୍ଡିପୁଅ ଅନନ୍ତା ଆଉ ରେବତୀ କିଏ ଲେଖିଥିଲେ? ଫକୀରମୋହନ ସେନାପତି, ମନେ ପଡ଼ିଯିବ। ସଭ୍ୟ ଜମିଦାର କିଏ ଲେଖିଥିଲେ ଯଦି ପଡ଼େ, ହଁ, ଜମିଦାର ଦେଖିଥିଲେ ସେମାନେ ବଗଲା ବଗୁଲି ଭଳିଆ ଚାଲୁଥିଲେ, ତ ସେଇଟା ବି ମନେ ପଡ଼ିଯିବ। ଦେନ୍ ଏବେ ଯେଉଁ ଧର ଯେଉଁ ପଡ଼ିଲା ଅଜା ନାତି କଥା, ହଁ, ଅଜା ନାତି କଥା, ସେମାନେ ଚାଲୁଥିଲେ, ଜମିଦାର ଆସି କହିଥିଲା, ହଁ, ନାତି କଥା, ଏଇଟା ଅଛି ଆମର କେଉଁଠି ନା ଫକୀରମୋହନ ସେନାପତିରେ ଅଛି, ତ ସେଇଟା ମାରିଦେବ। ଦେନ୍ ମାଧବ ମହାନ୍ତିଙ୍କର କନ୍ୟା ସୁନା। ମାଧବ ମହାନ୍ତି ଥିଲା କିଏ ନା ରେବତୀର ବାପା ଥିଲେ, ହଁ, ମ୍ୟାମ୍ କହିଥିଲେ, ତ ମାଧବ ମହାନ୍ତି ମାରିଦେବ। ଗାରୁଡ଼ି ମନ୍ତ୍ର, ହଁ, ସେ ଅଜା ଗାରୁଡ଼ି ମନ୍ତ୍ର କରି ପାଠୋଇ ବୋହୂକୁ ସେନ ବୋହୂ କରିବ ବୋଲି ଭାବୁଥିଲା, ତ ଗାରୁଡ଼ି ମନ୍ତ୍ର ହେଇଯିବ, ଜାଣିଛ। ଦେନ୍ ତୁମର ପାଠୋଇ ବୋହୂ, ପାଠୋଇ ବୋହୂ ବି ଏବେ କରିପାରିବ। ଆଉ ଅଧର୍ମବିତ୍ତ ଯଦି ପଡ଼େ, ଏଇଟା ବି ପଡ଼ିଛି ଏକ୍ଜାମ୍ରେ, ଅଧର୍ମବିତ୍ତ, ତ ଅଧର୍ମବିତ୍ତ, ଅଧର୍ମବିତ୍ତ, ଅଧର୍ମ କାମ, ତଥାପି ସେ ଗାରୁଡ଼ି ମନ୍ତ୍ର କରିବେ, ହଁ, ମ୍ୟାମ୍ କହିଥିଲେ, ତ ଏଇଟା ବି ହେଇଯିବ। ବୁଝିହେଲା? ଏବେ କ୍ୱେଶ୍ଚନ୍ କରିପାରିବ, ହେଲା। ଦେନ୍ ଏଇଟା ବି ପଡ଼େ ତୁମର ପେଟେଟମେଣ୍ଟ ତ ଜାଣିଛ। ସୁନା ବୋହୂ ପଡ଼େ, ହଁ, ସୁନା ବୋହୂ, ସେ ତାକୁ ଆଶୀର୍ବାଦ ଦେଇଥିଲେ ଯେ ସେ ଗୋଟେ ତୁ ଗୋଟେ ସୁନା ବୋହୂ ହବୁ ବୋଲି, ହେଲା। ତ ଏଇ ଜିନିଷଟା ଟିକେ ଆଉ ଥରେ ଟିକେ ଭଲସେ ଦେଖିଦେବ ନିଜେ ନିଜେ। ମୁଁ ଯାହା ଯାହା କଲି, ନିଜେ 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 ଟିକେ ପଢ଼ିଦେବ, ହେଲା। ଦିନେ ଆରାମସେ ତୁମର ହେଇଯିବ। ଥରେ ପଢ଼ିଦେବ, ତାପରେ ଏଇ ଯେଉଁ ଲେଖାଗୁଡ଼ା ଅଛି ନା, ଏଇ ଯେଉଁ ଲେଖାଗୁଡ଼ା ଅଛି ନା, ସେ ଲେଖାକୁ କନେକ୍ଟ କରି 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 ତୁମେ ଟିକେ ଦେଖିଦେବ, ଦେଲେ ତୁମର ପୁରାପୁରି କମ୍ପ୍ଲିଟ୍ ହେଇଯିବ। ଆଉ ତୁମକୁ ନେକ୍ସଟ ଟାଇମ୍ ଆଉ ପଢ଼ିତେ ହେବନି, ତ ସେଇଟା ମୁଁ ଗ୍ୟାରେଣ୍ଟି ମାରି କହୁଛି, ହେଲା। ଆଉ ନେକ୍ସଟ ଟାଇମ୍ ପଢ଼ିତେ ହେବ ନାହିଁ, ଖାଲି ତୁମେ ଟିକେ ଥରେ ଆକ୍ଟିଭ୍ ରିକଲ୍ କରିଦିଅ। ନେକ୍ସଟ ହେଲା ତୁମର ଗୋପାଳ ଚନ୍ଦ୍ର ପ୍ରହରାଜ। ତ ଗୋପାଳ ଚନ୍ଦ୍ର ପ୍ରହରାଜ କ'ଣ କ'ଣ କରିଥିଲେ, ଚାଲ ଦେଖିବା। ଦେଖ, ଗୋପାଳ ଚନ୍ଦ୍ର ଆଉ ହେଲା ପୂର୍ଣ୍ଣଚନ୍ଦ୍ର, ଦୁଇ ଜଣ ହେଲା ଭାଇ ଭାଇ, ମନେ ରଖ। ଗୋପାଳ ଚନ୍ଦ୍ର ଆଉ ପୂର୍ଣ୍ଣଚନ୍ଦ୍ର ଦୁଇ ଜଣ ଭାଇ ଭାଇ। ତ ପୂର୍ଣ୍ଣଚନ୍ଦ୍ର ଗୋଟେ ବଡ଼ ଭାଷାକୋଷ ଧରି ଥିଲେ। କିଏ? ପୂର୍ଣ୍ଣଚନ୍ଦ୍ର, ଗୋପାଳ ଚନ୍ଦ୍ରଙ୍କର ଭାଇ, ହେଲା। ତ ସିଏ କ'ଣ କରିଥିଲେ ନା ଗୋଟେ ବଡ଼ ଭାଷାକୋଷ ଧରିଥିଲେ। ତ ସିଏ କ'ଣ କଲେ ନା ନନା, ଯେଉଁ ତୁମର ଗୋପାଳ ଥିଲେ, ଗୋପାଳ ଚନ୍ଦ୍ର ଥିଲେ, ସେ କହିଲେ ଯେ ନନା, ବସ୍ତାନି ଧରି କୁଆଡ଼େ ଯାଉଥିଲ? ହେଲା, କୁଆଡ଼େ ଯାଉଛ? ଯେଉଁ ସେ ଯେଉଁ ଭାଷାକୋଷଟା ଧରିଥିଲେ, ସେ ବସ୍ତାନି ଭଳିଆ ହେଇଥିଲା। ତ ତାଙ୍କୁ ପଚାରିଲେ ଯେ ତୁମେ ଏଇ ବସ୍ତାନି ଧରି, ନନା, ବସ୍ତାନି ଧରି ତୁମେ କୁଆଡ଼େ ଯାଉଛ? ଯେଉଁ ଗୋପାଳ ତାଙ୍କ ଭାଇଙ୍କୁ ନନା ବୋଲି ସମ୍ବୋଧନ କରୁଥିଲେ। ତ କୁଆଡ଼େ ଯାଉଛ? ତ ସିଏ କହିଲେ ନା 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 କହିଲେ, କହିଲେ ଏଇଟା ବସ୍ତାନି ନୁହେଁ ମ, ଏଇଟା ପରା ମୋ ବୁଜୁଳି, ସେ କହିଲେ। କିଏ କହିଲେ? ତୁମର ପୂର୍ଣ୍ଣଚନ୍ଦ୍ର କହିଲେ। ତ ଦେଖ, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷା କୋଷ, ତ ପୂର୍ଣ୍ଣଚନ୍ଦ୍ର ଗୋପାଳଚନ୍ଦ୍ର ଲେଖିଛନ୍ତି, ହେଲା। ତ ପୂର୍ଣ୍ଣଚନ୍ଦ୍ର କ'ଣ କରିଥିଲେ ନା ଗୋଟେ ଭାଷା କୋଷ ଧରିକିନା ଯାଉଥିଲେ। ନନାଙ୍କ ବସ୍ତାନି। ତ ଗୋପାଳଚନ୍ଦ୍ର କହିଲେ, ଏଇ ନନା, ନନା, ତୁମେ ବସ୍ତାନିଟା ଧରି କୁଆଡ଼େ ଯାଉଛ? ଦେନ୍ ତୁମର ବାଇ ନାଣୀଙ୍କ ବୁଜୁଳି। ତ ସିଏ କହିଲେ, ନା ନା, ଏଇଟା ବସ୍ତାନି ନୁହେଁ, ଏଇଟା ମୋର ପୁରା ବୁଜୁଳିଟେ। ଜାଣିପାରିଲ ତ? ଏବେ ଯଦି କ୍ୱେଶ୍ଚନ୍ ପଡ଼େ, ନନାଙ୍କ ବସ୍ତାନି କିଏ ଲେଖିଥିଲେ ନା ନନାଙ୍କ ବସ୍ତାନି ତୁମର ଗୋପାଳ ଚନ୍ଦ୍ର ତାଙ୍କ ଭାଇକୁ କହୁଥିଲେ, କୃଷ୍ଣଚନ୍ଦ୍ରଙ୍କୁ, ଯେ ପୂର୍ଣ୍ଣଚନ୍ଦ୍ରକୁ, ଯେ ନନା, ତୁମେ ବସ୍ତାନି ଧରି କୁଆଡ଼େ ଯାଉଛ? ସେ କହିଲେ କ'ଣ ନା ଏଇଟା ମୋ ବୁଜୁଳିଟା ପରା, ତ ଏଇଟା ବସ୍ତାନି ନୁହେଁ। ତ ଦେଖ, ତ ନାନା, ନନାଙ୍କ ବସ୍ତାନି କ୍ୱେଶ୍ଚନ୍ ପଡ଼େ ଆଉ ବାଇନାଣୀଙ୍କ ବୁଜୁଳି ବି ପଡ଼େ। ଏଇଟା ବୁଜୁଳିଟା ପରା କିଏ କହିଥିଲେ? ପୂର୍ଣ୍ଣଚନ୍ଦ୍ର କହିଥିଲେ। ତ ଏଇଟା ବି ବୁଜୁଳି ବି ହେଇଥିବ। ଗୋପାଳ ଚନ୍ଦ୍ର, ପୂର୍ଣ୍ଣଚନ୍ଦ୍ର ମନେ ରଖିଥାଅ। ନେକ୍ସଟ, ନେକ୍ସଟ ହେଲା ତୁମର ତ ଏଇ ଏଇ ଯେଉଁ ସବୁ ହେଲା ଜିନିଷ ହେଲା, ଏଇଟା ହେଲା। ତ ସିଏ ନନା କହିଲେ ଯେ ଏଇଟା ହେଲା ବସ୍ତାନି ନୁହେଁ, ଏଇଟା ମୋର ବୁଜୁଳି କହିଲେ। ଏହାପରେ କ'ଣ ହେଲା ନା ତାପରେ ଦୁହେଁ ଦୁନିଆର ହାଲଚାଲ ଦେଖିବାକୁ ବାହାରି ଗଲେ। ତ ଦୁନିଆରେ କ'ଣ କ'ଣ ସବୁ ହାଲଚାଲ ହେବ? ତ ଯେଉଁ ପୂର୍ଣ୍ଣଚନ୍ଦ୍ର ଆସୁଥିଲେ, ତ ପୂର୍ଣ୍ଣଚନ୍ଦ୍ର ପରେ ଗୋପାଳ ଚନ୍ଦ୍ର ବି କହିଲେ, ମୁଁ ବି ତୁମ ସହିତ ଯିବି, ଦୁନିଆର ଟିକେ ହାଲଚାଲ ବୁଝି ଆସିବି। ଦେନ୍ କ'ଣ ହେବ ନା ମୁଁ ଫେରି ଆସିଲେ ଦେନ୍ ଆମ ଘରର ହାଲଚାଲ ବୁଝିବି। ଏହାପରେ କ'ଣ ହେବ ନା ଭାଗବତ ଟୁଙ୍ଗିରେ ସନ୍ଧ୍ୟା। ସେ ଯେତେବେଳେ ଆସୁଥିଲେ, ସନ୍ଧ୍ୟା ହେଇଗଲା। ତ ସେତେବେଳେ କ'ଣ ହେଉଥିଲା ନା ଭାଗବତ ଟୁଙ୍ଗିରେ ସେତେବେଳେ ସନ୍ଧ୍ୟା ଦିଆଯାଉଥିଲା। ଏହାପରେ ବାଇ ମହାନ୍ତି ପାଞ୍ଜି। ତ ସେଠାରେ ବାଇ ମହାନ୍ତି ପାଞ୍ଜି ପଢ଼ୁଥିଲେ। ତ ଚାଲ ଟିକେ ଆଉ ଟିକେ ଭଲସେ ଆକ୍ଟିଭ୍ ରିକଲ୍ କରିଦେବା। ଚାଲ ଦେଖ, ଗୋପାଳ ଚନ୍ଦ୍ର ପ୍ରହରାଜ, ତ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। ତ ଗୋପାଳ ଚନ୍ଦ୍ର ପୂର୍ଣ୍ଣଚନ୍ଦ୍ର ଭାଇ ଥିଲେ। ତ ପୂର୍ଣ୍ଣଚନ୍ଦ୍ର କ'ଣ କଲେ ନା ଗୋଟେ ବଡ଼ ଭାଷାକୋଷ ଧରିକି ସେ ଆସୁଥିଲେ। ଦେନ୍ ନନାଙ୍କ ବସ୍ତାନି। ନନା ବସ୍ତାନି ଧରି ଯାଉଥିଲେ। ଗୋପାଳ ପଚାରିଲେ, କୁଆଡ଼େ ଯାଉଛ? ଦେନ୍ ବାଇ ନାଣୀଙ୍କ ବୁଜୁଳି। ତ ନନା କହିଲେ, ଏଇଟା ବସ୍ତାନି ନୁହେଁ ମ, ଏଇଟା ମୋର ବୁଜୁଳି। ଏହାପରେ କ'ଣ ହେଲା? କପାଳ ଚନ୍ଦ୍ର କହିଲେ, ମୁଁ ବି ପୂର୍ଣ୍ଣଚନ୍ଦ୍ର ନନା, ମୁଁ ତୁମ ସହିତ ଯିବି। ଦେଲେ କ'ଣ ହେଲା? ଦୁନିଆର ହାଲଚାଲ। ତାପରେ ଦୁହେଁ ବାହାରିଗଲେ ଦୁନିଆର ହାଲଚାଲ ବୁଝିବା ପାଇଁ। ଏହାପରେ ସେମାନେ କ'ଣ କହିଲେ ନା ଘରର ହାଲଚାଲ, ଫେରି ଆସିଲେ ନିଜ ଘରର ହାଲଚାଲ ଦେଖିବେ। ଦେଲେ ଭାର ଭାଗବତ ଟୁଙ୍ଗିରେ ସନ୍ଧ୍ୟା। ସେ ଫେରୁଥିବା ବେଳେ ସନ୍ଧ୍ୟା ହେଇଗଲା। ସେତେବେଳେ ଭାଗବତ ଟୁଙ୍ଗିରେ ସନ୍ଧ୍ୟା ଦିଆ ଚାଲିଥିଲା। ଦେନ୍ ବାଇ ମହାନ୍ତି ପାଞ୍ଜି, ଏଇଟା କ୍ୱେଶ୍ଚନ୍ ପଡ଼େ। ବାଇ ମହାନ୍ତି ପାଞ୍ଜି, ତ ସେଠାରେ ବାଇ ମହାନ୍ତି କ'ଣ କରୁଥିଲେ? ପାଞ୍ଜି ପଢ଼ୁଥିଲେ। ସେଠି ସେମାନେ ବସିକି ଶୁଣିଲେ। ହେଲା, ନେକ୍ସଟ। ନେକ୍ସଟ ହେଲା ତୁମର ଗୋପୀନାଥ ମହାନ୍ତି। ହେଲା, ଚାଲ, ଏଇଟା ଲାଷ୍ଟ ଗୋପୀନାଥ ମହାନ୍ତି। ଚାଲ ଟିକେ ଦେଖିଦେବା। ଦେଖ, ଜଣେ ଦାଦି ବୁଢ଼ା ଥିଲେ। ହେଲା, ଜଣେ ଦାଦି ବୁଢ଼ା ଥିଲେ, ମନ ଗହରି ଚାଷ କରୁଥିଲେ। ଯେଉଁ ଦାଦି ବୁଢ଼ା ଥିଲେ, ବୁଢ଼ା ଥିଲେ ହେଇଯାଇଥିଲେ, ସେ ଚାଷ କରି କରି ବୁଢ଼ା ହେଇଯାଇଥିଲେ। ହେଲା, ତ ସେ ମନ ଗହରି ଚାଷ କରୁଥିଲେ, ମନ ଗହରିରେ ସେ ଚାଷ କରୁଥିଲେ। ହଠାତ୍ ଗୋଟେ ପରଜା ଗାଁର ଲୋକମାନେ ଦୌଡ଼ି ଆସି କହିଲେ, ସେଇ ଆମର ଦାଦି ବୁଢ଼ାକୁ କହିଲେ ଯେ ଆମ ଗାଁରେ ଜଣେ ପିଲା ଜନ୍ମ ହେଇଛି, ସେ ଅମୃତର ସନ୍ତାନ, ଚାଲ ଟିକେ ତାକୁ ଦେଖି ଆସିବା। ହେଲା, ତ ଏଇଠି କ'ଣ ନା ଦାଦି ବୁଢ଼ା, ତ ଦାଦି ବୁଢ଼ା ଜଣେ ଥିଲେ, ମନ ଗହରି ଚାଷ ମାନେ ଲେଖା ଗୁଡ଼ା। ହେଲା, ତ ମନ ଗହରି ଚାଷ କରୁଥିଲେ। ପରଜା ଗାଁର ଗୋଟେ ଲୋକ ଦୌଡ଼ି ଆସି କହିଲା, ଅମୃତ ସନ୍ତାନ, ଆମ ଗାଁରେ ଜଣେ ଅମୃତ ସନ୍ତାନ ଜନ୍ମ ହେଇଛି, ଚାଲ ଟିକେ ଆମେ ଦେଖି ଆସିବା ସମସ୍ତେ ମିଶିକରି। ହେଲା, ଚାଲ ନେକ୍ସଟ। ନେକ୍ସଟ ହେଲା ତୁମର ହରିଜନ। ଦେଖ, ପିଲାଟାକୁ ଦେଖିବାକୁ ଜଣେ ହରିଜନ ଆସିଲେ। ଦେଖ, ଗୋଟେ ହରିଜନ ପିଲାଟିକୁ ଦେଖିବା ପାଇଁ ଆସିଲେ ଆଉ ସେ କହିଲେ, ଗୋଟେ କାମ କରିବା, ଚାଲ ଆମେ ଶରତ ବାବୁଙ୍କ ଗଳି ଦେଇକି ଯିବା। ହେଲା, ଶରତ ବାବୁଙ୍କ ଗଳି ଦେଇ ଗଲେ ଆମେ ପାଖ ହବ, ଆମେ ଜଲ୍ଦି ପହଞ୍ଚି ଯାଇପାରିବା ସେଇ ଅମୃତର ସନ୍ତାନକୁ ଦେଖିବା ପାଇଁ। ଦେଲେ କ'ଣ, ସେମାନେ ଚାଲୁଥାନ୍ତି, କଳାର ଛାୟା ଯାଉଥିବା ବେଳେ ଗୋଟେ ଆକାଶରେ ରାହୁର ଛାୟା ପଡ଼ିଗଲା। ଏହାପରେ କିଛି ବାଟ ଯିବା ପରେ ଗୋଟେ ରାହୁର ଛାୟା ପଡ଼ିଗଲା। ଦେଲେ କ'ଣ ହେଲା ନା ଦୁଇ ପତ୍ର ଦୁଇ, ଯେତେବେଳେ ସେମାନେ ରାହୁର ଛାୟା ଦେଖିଗଲେ, ସେମାନେ ପୁରାପୁରି ଭୟଭୀତ ହେଇଗଲେ। ଯେତେବେଳେ ସେମାନେ ଭୟଭୀତ ହେଇଗଲେ, ତ ଗଛରୁ ଦୁଇଟା ପତ୍ର ଖସିଗଲା। ଦୁଇଟା ପତ୍ର ତଳକୁ ଖସିଗଲା। ତ ସେ ଯେଉଁ ଦୁଇଟା ପତ୍ର ତଳକୁ ଖସିଗଲା, ସେମାନେ ଭୟଭୀତ ହେଇଗଲେ। ଦେନ୍ ସପନ ମାଟି ଉପରେ ପଡ଼ିଗଲା। ଆଉ ସମସ୍ତଙ୍କ ତାପରେ ସେମାନେ ଚାଲି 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 କ'ଣ ହେଲା, ସମସ୍ତଙ୍କୁ ଭୋକ ଲାଗିଲା ଆଉ ସେମାନେ ଦାନା ପାଣି ଖାଇବାକୁ ଖୋଜିଲେ। ତ ଦେଖ, ହରିଜନ ଦୌଡ଼ି ଦୌଡ଼ି ଆସିଲେ ଯେ ଚାଲ ଆମେ ଯିବା, ହେଲା, ସେଇ ପିଲାଟିକୁ ଦେଖିବା ପାଇଁ। ତ ସେ କହିଲେ ଯେ ଆମେ ଶରତ ବାବୁ ଗଳି, ତ ଶରତ ବାବୁ ଗଳି ଦେଇକି ଆମେ ଯିବା। ରାହୁ ଛାୟା, କିନ୍ତୁ କିଛି ସମୟ ଗଲା ପରେ ରାହୁର ଛାୟା ଦେଖାଗଲା ତାଙ୍କୁ, ଭୟଭୀତ ହେଇଗଲେ। ଗଛରୁ ଦୁଇ ପତ୍ର ପଡ଼ିଗଲା, ତ ସେଥିରେ ସେମାନେ ଭୟଭୀତ ହେଇଗଲେ। ସପନ ମାଟି ଉପରେ ପଡ଼ିଗଲା। ଏହାପରେ ଦାନା ପାଣି, ସେମାନେ ଦାନା ପାଣି ଖୋଜିଲେ। ଏତେ ଚାଲିଲେ, ଏତେ ଚାଲିଲେ, ତ ତାଙ୍କୁ ଖାଇବା ପାଇଁ କିଛି ନଥିଲା। ତ ସେଥିପାଇଁ ସେମାନେ କହୁଥିଲେ ଯେ କିଛି ଦାନା ପାଣି ମିଳିଯାଇଥାନ୍ତା କି। ହେଲା, ନେକ୍ସଟ କ'ଣ ହେଲା ନା ଶିବ। ହେଲା, ଏତିକି ବେଳେ ଶିବ ଭାଇ ଆସିଲେ। ଶିବ ମାନେ ଠାକୁର। ହେଲା, ତ ଶିବ ଭାଇ ଆସିଲେ, ଶିବ ଠାକୁର ଆସିଲେ। ସେ କହିଲେ, ଆଗକୁ ଯାଅନି, ସେ ଜାଗା ଅପହଞ୍ଚ, ସେ ଜାଗା ଅପହଞ୍ଚ, ତୁମେ ଯାଅନି, ସେଠି ଗଲେ ପ୍ରୋବ୍ଲେମ୍ ହେବ। ବଟ୍ ଏମାନେ ଶୁଣିଲେନି। ତ ସବୁ କିଛିର ମାନେ ସବୁ କିଛିର ଲୟ ବିଲୟ ହୋଇଗଲା। ହେଲା, ସବୁ ଯେତେବେଳେ ସେମାନେ ଶୁଣିଲେନି, ସେମାନେ ସେଇ ଅପହଞ୍ଚ ଜାଗାରେ ସେମାନେ ପହଞ୍ଚିଗଲେ ଆଉ ସେଠି କ'ଣ ହେଲା? ଲୟ ବିଲୟ ହେଇଗଲା, ସମସ୍ତଙ୍କର ଲୟ ବିଲୟ ହେଇଗଲା। ତ ସେଠି ଦେଖା ହେଲା, ସେତେବେଳେ ଜଣେ ଗୋଟେ ତାନ୍ତ୍ରିକାର ଗୋଟେ ଆସିଲେ। ସେ କ'ଣ କଲେ? ମନ୍ତ୍ର ପଢ଼ିଦେଲେ ତାଙ୍କ ଉପରେ। ଏହାପରେ କ'ଣ ହେଲା ନା ମନ୍ତ୍ର ପଢ଼ିବା ସମୟ ସହିତ, ମାନେ ପଢ଼ିବା ସହିତ ସମସ୍ତେ ମାଟି ମଟାଳ ହୋଇ କାଦୁଅରେ ପଡ଼ିଗଲେ। ହେଲା, ତ ସେମାନେ କାଦୁଅରେ ପଡ଼ିଗଲେ। ଦେଖ, ଏଠି କ'ଣ ହେଉଛି ନା ଶିବ ଭାଇ ଆସିଲେ, କହିଲେ ଯେ ଅପହଞ୍ଚ, ହେଲା, ଅପହଞ୍ଚ, ଆଗକୁ ଯାଅନି, ସେ ଜାଗା ହେଲା ଅପହଞ୍ଚ। ଦେନ୍ ତୁମର ଲୟ ବିଲୟ, ସେମାନେ ଶୁଣିଲେନି, ଚାଲିଗଲେ, ତ ସେଠି ତାଙ୍କର ଲୟ ବିଲୟ ଘଟିଗଲା। ଦେନ୍ ତନ୍ତ୍ରିକାର, ସେ ଗୋଟେ ତନ୍ତ୍ରିକାର ଆସିଲେ, ତ ତାଙ୍କ ଉପରେ ମନ୍ତ୍ର ପଢ଼ିଦେଲେ। ଏହା ଫଳରେ କ'ଣ ହେଲା ନା ମାଟି ମଟାଳ, ସେ କାଦୁଅରେ ପଡ଼ିଗଲେ ଆଉ ମାଟି ମଟାଳ ଗୋଟା ହେଇଗଲା। ହେଲା, ନେକ୍ସଟ। ତ ଆଉ ଟିକେ ଭଲସେ ଦେଖିଦେବା, ତାପରେ ନେକ୍ସଟ ଯିବା। ଦେଖ, ଦାଦି ବୁଢ଼ା ଜଣେ ଥିଲେ, ସେ ମନଗହରି ଚାଷ କରୁଥିଲେ। ପରଜା ଗାଁରୁ ଗୋଟେ ଲୋକ ଆସି ଦୌଡ଼ି ଦୌଡ଼ି ଆସି କହିଲା, ଅମୃତର ସନ୍ତାନ, ତାଙ୍କ ଗାଁରେ ଗୋଟେ ଅମୃତର ସନ୍ତାନ ହେଇଛି, ଚାଲ ଟିକେ ଦେଖି ଆସିବା। ଏହାପରେ ହରିଜନ ଦୌଡ଼ି ଦୌଡ଼ି ଆସି କହିଲେ ଯେ ସେ କହିଲେ ଶରତ ବାବୁ ଗଳି, ତ ଶରତ ବାବୁ ଗଳି ଦେଇକି ଯିବା। ରାହୁର ଛାୟା, ବଟ୍ ସେଠୁ ଯିବା ସମୟରେ ତାଙ୍କୁ ରାହୁର ଛାୟା ଦେଖାଗଲା, ସେମାନେ ଭୟଭୀତ ହେଇଗଲେ। ରାସ୍ତାରେ ଯେମିତି ଯାଉଥିଲେ, ଦୁଇଟା ପତ୍ର ଗଛରୁ ପଡ଼ିଗଲା, ସେମାନେ ଭୟଭୀତ ହେଇଗଲେ। କେଉଁଠି ପଡ଼ିଲା ନା ସପନ ମାଟିରେ ପଡ଼ିଗଲା। ଦେନ୍ ଦାନା ପାଣି, ତ ସେମାନେ ଚାଲି ଚାଲି ଥକିଗଲେ, କହିଲେ ଯେ ଆମକୁ କେହି ଗୋଟେ ଦାନା ପାଣି ଦେଇଥାନ୍ତା କି। ନେକ୍ସଟ ନେକ୍ସଟ ହେଲା, ସେମାନେ ଚାଲୁଥିବା ସମୟରେ ଶିବ ଭାଇ, ତ ଶିବ ବାବା ଆସିଲେ, ତାଙ୍କୁ କହିଲେ ଯେ ଅପହଞ୍ଚ, ଏବେ ଯାଉନି ସେ ରାସ୍ତାରେ, ସେ ରାସ୍ତାଟି ଅପହଞ୍ଚ, ତୁମେ ପହଞ୍ଚି ପାରିବନି, ବହୁତ ଅସୁବିଧା ହେବ। ବଟ୍ ସେମାନେ ଶୁଣିଲେନି। ଲୟ ବିଲୟ ଘଟିଗଲା, ଯାହାଫଳରେ ତାଙ୍କର ଲୟ ବିଲୟ ହେଇଗଲା। ତନ୍ତ୍ରିକାର, ସେ ରାସ୍ତାରେ ଗୋଟେ ତନ୍ତ୍ରିକାର ମିଳିଲା, ଯେଉଁଟାକି ତାଙ୍କ ଉପରେ ମନ୍ତ୍ର ପଢ଼ିଦେଲା। ଏହାଫଳରେ କ'ଣ ହେଲା? ମାଟି ମଟାଳ, ସେ କାଦୁଅରେ ପଡ଼ିଗଲେ ଆଉ ତାଙ୍କ ଦେହ ସାରା ମାଟି ମଟାଳ ହେଇଗଲା। ନେକ୍ସଟ ପାହାନ୍ତା ହେଲା। ତ ପାହାନ୍ତା, ତ ସେ ଯେତେବେଳେ ଚାଲି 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 ଯାଉଥାନ୍ତି ଯାଉଥାନ୍ତି, ତ ପାହାନ୍ତା ହେଇଗଲା। ସୂର୍ଯ୍ୟ ମାନେ ପାହାନ୍ତା ହେଇଗଲା, ତଥାପି ମାନେ ଆକାଶରୁ ପାହାନ୍ତା ହେଇଗଲା, ତଥାପି ତାଙ୍କର ପହଞ୍ଚୁନି ଯେଉଁ ଅମୃତର ସନ୍ଧାନ ଦେଖିବା ପାଇଁ ସେମାନେ ବାହାରିଛନ୍ତି। ଦେନ୍ କ'ଣ ହେଲା ନା ଗୋଟେ ଆକାଶର ସୁନ୍ଦରୀ ଓହ୍ଲେଇଲା, ହେଲା, ଓହ୍ଲେଇକି ଆସିଲେ। ତାଙ୍କୁ ଦେଖି ଚାରିଆଡ଼େ ଅନଳ ନଳ ଲାଗିଗଲା। ମାନେ ଅନଳ ନଳ ମାନେ ନିଆଁ ଲାଗିଗଲା, ହେଲା। ଚାରିଆଡ଼େ ପୁରା ଅନଳ ନଳ ଲାଗିଗଲା, ନିଆଁ ଲାଗିଗଲା ସେଇ ଆକାଶର ସୁନ୍ଦରୀ ଯେଉଁ ଓହ୍ଲେଇବାର ଦେଖିକି। ଦେନ୍ ଦାଦି ବୁଢ଼ାଙ୍କ ମନରେ କିନ୍ତୁ ନିଆଁ ଲାଗିଗଲା। ଯେଉଁ ଦାଦି ବୁଢ଼ା ଥିଲେ, ତାଙ୍କ ମନରେ ନିଆଁ ଲାଗିଗଲା। ଏହାପରେ କ'ଣ ହେଲା ନା ସେ ଦିଗ ଦିହୁଡ଼ି ହୋଇ ଦୌଡ଼ିବାକୁ ଲାଗିଲେ। ସେଇ ଯେଉଁ ଆକାଶ ସୁନ୍ଦରୀ ଥିଲେ, ତାଙ୍କ ଆଡ଼କୁ ସିଏ ଦିଗ ଦିହୁଡ଼ି ଦୌଡ଼ିବାକୁ ଲାଗିଲେ। ସେ ଯାଉଥିଲେ କେଉଁଠି? ସେଇ ଅମୃତର ସନ୍ଧାନକୁ ଦେଖିବା ପାଇଁ, ବଟ୍ ସିଏ ଏବେ ଆକାଶ ସୁନ୍ଦରୀ ପଛରେ ଦୌଡ଼ିଲେ। ଏହା ଫଳରେ କ'ଣ ହେଲା ନା ତାଙ୍କୁ ବହୁତ ଶୋଷ ଲାଗିଗଲା। ତ ବୁନ୍ଦାଏ ପାଣି ହେଲା ସେଠି। ସେ କହିଲେ, ମୋତେ କିଏ ବୁନ୍ଦାଏ ପାଣି ଦେଇଥାନ୍ତା କି, ମୋତେ ବହୁତ ଶୋଷ ଲାଗୁଛି ସେଇ ସୁନ୍ଦରୀ ପଛରେ ଦୌଡ଼ି ଦୌଡ଼ି। ହେଲା, ନେକ୍ସଟ। ତ ଏଇଠି ମନେ ରଖ, ପାହାନ୍ତା, ସେ ଯେଉଁ ଚାଲି ଚାଲି ପାହାନ୍ତା ହେଇଗଲା, ପାହାନ୍ତା ମେଳ ହେଇଗଲା। ଆକାଶ ସୁନ୍ଦରୀ, ତ ଆକାଶରୁ ଗୋଟେ ସୁନ୍ଦରୀ ଓହ୍ଲେଇଲେ। ଅନଳ, ଚାରିଆଡ଼େ ଅନଳ ନିଆଁ ଜଳିଗଲା। ମନରେ ନିଆଁ, କିନ୍ତୁ ଦାଦି ବୁଢ଼ାର ମନରେ ନିଆଁ ଲାଗିଗଲା। ଦିଗ ଦିହୁଡ଼ି, କିନ୍ତୁ ସିଏ ଯାଉଥିଲେ ଗୋଟେ ଜାଗା, କିନ୍ତୁ ଏବେ ଦିଗ ଦିହୁଡ଼ି ସିଏ କାହା ପାଖକୁ ଗଲେ? ସେ ସୁନ୍ଦରୀ କନ୍ୟା ପାଖକୁ ଦୌଡ଼ିବା ପାଇଁ ଲାଗିଲେ। ବୁନ୍ଦାଏ ପାଣି, ସେ ସେଠି କହିଲେ ଯେ ମୋତେ ବୁନ୍ଦାଏ ପାଣି ମିଳିବ କି, ମୋତେ ବହୁତ ପାଣି ଶୋଷ ଲାଗିଲା ଦୌଡ଼ି ଦୌଡ଼ି। ଏହାପରେ କ'ଣ ହେଲା ଦେଖ। ଦେନ୍ ସେଇ ଯେଉଁ ଆକାଶ ସୁନ୍ଦରୀ ହେଲା, ସିଏ ଆସି କହିଲେ, କିଛି କହିବାକୁ ଚାହେଁ। ସେତେବେଳେ ସେ ଝିଅ ଆସି କହେ ଯେ କିଛି କହିବାକୁ ଚାହେଁ। କାହାକୁ? ସେଇ ଦାଦି ବୁଢ଼ାକୁ। ଦେନ୍ ସେ ଦାଦି ବୁଢ଼ା ପଚାରିଲେ, ତୁମ ନାଁ କ'ଣ ଝିଅ? ସେ କ'ଣ କହିଲେ? ତାର ନାଁ ହେଲା ଜ୍ଞାନ କାମୀ। ସେ ତା ସହ ତାର ସାଙ୍ଗ ଗୋଟେ ଥିଲା। ତାଙ୍କ ସାଙ୍ଗ ନାଁ କ'ଣ? ତାଙ୍କ ସାଙ୍ଗ ନାଁ ଥିଲା ମେରି ଆ। ତ ବୁଝିହେଲା। ତ ସେ ଯେଉଁ ଯେତେବେଳେ ଦାଦି ବୁଢ଼ା ପହଞ୍ଚିଲେ, ସେ ଝିଅ କହିଲା ଯେ ମୁଁ କିଛି କହିବାକୁ ଚାହେଁ। ଦେନେ ତାଙ୍କ ସେ ପଚାରିଲେ, ତୁମ ନାଁ କ'ଣ? ନା, ମୋ ନାଁ ହେଲା ଜ୍ଞାନ କାମୀ। ଏହାପରେ ଜ୍ଞାନକାମୀ, ତାର ଯେଉଁ ସାଙ୍ଗ ଥିଲା, ତା ସାଙ୍ଗ ନାଁ ଥିଲା ମେରିଆ, ତାଙ୍କ ସହିତ ଥିଲା। ହେଲା, ନେକ୍ସଟ। ଏହାପରେ ଏଇଟା ଆଉ ଗୋଟେ ପାର୍ଟ ଆସିଲା। ତ ଯେଉଁ ମେରିଆ ଥିଲା, ହେଲା, ତ ମେରିଆ କ'ଣ କଲା? ସେ ଜଙ୍ଗଲକୁ ଗଲା, ସେ ଯେଉଁ ଆକାଶ ସୁନ୍ଦରୀ ଥିଲେ ତାଙ୍କ ପାଇଁ ଘାସର ଫୁଲ ତୋଳିବା ପାଇଁ। ଦେଲେ କ'ଣ ହେଲା ନା ଯେଉଁ ସେ ଆକାଶର ଘାସ ଫୁଲ ତୋଳୁଥିଲା, ତୋଳୁ ତୋଳୁ ତାର ଗୋଡ଼ ଖସିଗଲା, ତ ସେ ପଡ଼ିଗଲା, ଯାହାଫଳରେ ପଡ଼ା କପାଳ ହେଇଗଲା, ତା କପାଳ ଫାଟିଗଲା। ଦେଲେ କ'ଣ ହେଲା ନା ସେତେବେଳେ ଜଣେ ନବବଧୂ ରାସ୍ତାରେ ଯାଉଥିଲେ, ତାକୁ ଦେଖିଲେ, ସେ ତାଙ୍କୁ ଉଠେଇଲେ। ଉଠେଇକି ହଠାତ୍ ତାଙ୍କୁ ତାଙ୍କ ଚାରିଆଡ଼େ ଛାଇ ଆଲୁଅ ହେଇଗଲା, ଗୋଟା ଛାଇ ଆଲୁଅ ଦେଖାଦେଲା। ତ ଠିକ୍ ସେ ସେଇ ସମୟରେ ରଣଧନ୍ଦଳ ଆରମ୍ଭ ହେଇଗଲା। ଏଇଟା କ୍ୱେଶ୍ଚନ୍ ପଡ଼େ, ମନେ ରଖିଥିବ। ରଣଧନ୍ଦଳ, ରଣଧନ୍ଦଳ ସେଇ ସମୟରେ ଆରମ୍ଭ ହେଇଗଲା। କାହା କାହା ଭିତରେ? ସେଇ ଦାଦି ବୁଢ଼ା, ସେ ଆକାଶ ସୁନ୍ଦରୀକୁ ନେଇକି, ହେଲା। ଦାଦି ବୁଢ଼ା ଆଉ ଯେଉଁ ମୋର ସବୁ ଯେଉଁ ରହିଲେ, ହେଲା, ହରିଜନ ଆଉ ସବୁ ଗାଁ ଲୋକମାନେ ଯେଉଁ ରହିଲେ, ତାଙ୍କ ଭିତରେ ରଣଧନ୍ଦଳ ଲାଗିଗଲା। ଯେଉଁ ତୁମର ଥିଲେ ଏଇ ନବବଧୂ ଆଉ ଯେଉଁ ମେରିଆ ଥିଲେ, ସେମାନେ କ'ଣ କଲେ ନା ଭୟଭୀତ ହେଇ ଦୁହେଁ ଗୁପ୍ତ ଗଙ୍ଗା ଭିତରେ ଲୁଚିକି ରହିଗଲେ। ଗୁପ୍ତ ଗଙ୍ଗା ଭିତରକୁ ଯିଏ ଯାଏ ସବୁ ଭୁଲିଯାଏ, ହେଲା। ଯେତେବେଳେ ସିଏ ବାହାରିଲେ ଦୁଇ ଜଣ, ମେରିଆ ଆଉ ସେ ନବବଧୂ, ନବବଧୂ ଯେତେବେଳେ ମେରିଆକୁ ପଚାରିଲା, ତୁମ ନାଁ କ'ଣ? ସେ କହିଲା, ମୋର ନାଁ ମନେ ନାହିଁ। ସେ ସେତେବେଳକୁ ତା ନାଁ ଭୁଲି ଯାଇଛି। ହେଲା, ତ ଏଇଟା ଆମେ କ'ଣ ମନେ ରଖିଲେ? ଘାସ ଫୁଲ। ତ ସିଏ ମେରିଆ ତାର ଯେଉଁ ସୁନ୍ଦରୀ କନ୍ୟା ପାଇଁ ସିଏ ଘାସ ଫୁଲ ଆଣିବା ପାଇଁ ଯାଇଥିଲା। ପଡ଼ା କପାଳ, ସେଠି ତା ଗୋଡ଼ ଖସିଗଲା, କପାଳ ଫାଟିଗଲା, କବାଟ ପଡ଼ା କପାଳ ହେଇଗଲା। ନବବଧୂ, ତ ନବବଧୂ ତାକୁ ଉଠେଇକିନା ଆଣିଲେ, ତ ହଠାତ୍ ଛାଇ ଆଲୁଅ ହେଇଗଲା, ମାନେ ଗୋଟା ଛାଇ ଆଲୁଅ ହେଇଗଲା ଆଉ ରଣଧନ୍ଦଳ ହେଇଗଲା, ଯାହାଫଳରେ ମାନେ ରଣ ଚାଲିଲା ସେମାନଙ୍କ ଭିତରେ, ଯେଉଁ ଦାଦି ବୁଢ଼ା ଆଉ ଅନ୍ୟ ସେ ଯେଉଁ ଥିଲେ ସେମାନଙ୍କ ଭିତରେ, ସେଇ ସୁନ୍ଦରୀକୁ ନେଇକି। ଯାହାଫଳରେ କ'ଣ ହେଲା ନା ସେମାନେ ଭୟଭୀତ ହେଇଗଲେ। ଭୟଭୀତ ହେଇକି ସେମାନେ ଗୁପ୍ତ ଗଙ୍ଗାରେ ଯାଇ ଲୁଚିଗଲେ, ଯାହାଫଳରେ ଏଇ ଯେଉଁ ମେରିଆ ଥିଲା, ମେରିଆ ନାଁ ମନେ ନାହିଁ, ମେରିଆର ନାଁ ଭୁଲିଗଲା ମେରିଆ। ଯେଉଁ ନବବଧୂ ପଚାରିଲେ, ତୁମ ନାଁ କ'ଣ? ସିଏ ନାଁ କହିପାରିଲେନି, ସେ କହିଲେ, ମୋ ନାଁ ମନେ ନାହିଁ। ହେଲା, ନେକ୍ସଟ। ଉଡ଼ନ୍ତା ଖଇ। ଏହାପରେ କ'ଣ ହେଲା ନା, ତାଙ୍କୁ ଯେଉଁ ବହୁତ ଭୋକ ଲାଗିଥିଲା, ହଠାତ୍ ହେଇଗଲା ତାଙ୍କ ତାପରେ ଆକାଶରୁ ଉଡ଼ନ୍ତା ଖଇର ବର୍ଷା ହେଲା। ଏହାପରେ ସେମାନେ ବହୁତ ଦିନ ହେଲାଣି ଖାଇନଥିଲେ, କାରଣ ଚାଲି ଚାଲି ଯାଉଥିଲେ। ତ ସମସ୍ତେ ଖାଇଦେଲେ ଖଇକାକୁ ସବୁ, ହେଲା। ଦେନ୍ ସରଶଯ୍ୟାରେ ଶୋଇପଡ଼ିଲେ, ଶୋଇପଡ଼ିଲେ, ସରଶଯ୍ୟାରେ ଶୋଇପଡ଼ିଲେ। ଆଉ ସେଇ ଯେଉଁ ସରଶଯ୍ୟାରେ ଶୋଇଛନ୍ତି ଶୋଇଛନ୍ତି, ଏକାଥରେ 3 କାଳ ହେଇଗଲା ସେ ଶୋଇଛନ୍ତି। 3 କାଳ ପରେ ହଠାତ୍ ଗୋଟେ କ'ଣ ହେଲା ନା, ଗୋଟେ ବାଘେଇ ଆସି ଜୋରରେ ଗର୍ଜନ କଲା ତାଙ୍କ ଆଗରେ, ହେଲା। ତାଙ୍କ ନିଦଟା ଭାଙ୍ଗିଗଲା, ହେଲା। ତ ଏଇଠି ଆମର ଗପ ସରିଗଲା। ତ ଚାଲ, ଏଇଟା କ'ଣ କହିଲି ଦେଖ। ଉଡ଼ନ୍ତା ଖଇ, ତ ହଠାତ୍ ଖଇ ଉଡ଼ି ଉଡ଼ି ବୁଲିଲା ଚାରିଆଡ଼େ। ତ ସେମାନେ କ'ଣ କଲେ ନା, ବହୁତ ଦିନ ହେଲାଣି ଖାଇନଥିଲେ, ତ ସେଇଟା ସେମାନେ ଖାଇ ପକେଇଲେ, ହେଲା। ଦେନ୍ ସରସ ଶଯ୍ୟା, ତ ସରସ ଶଯ୍ୟାରେ ସେମାନେ ଶୋଇଗଲେ। ଖଇ ଖାଇ ଦେଇକିନା ସେ ସରସ ଶଯ୍ୟାରେ ଶୋଇପଡ଼ିଲେ। ଦେନ୍ ଏକାଥରେ 3 କାଳ ପର୍ଯ୍ୟନ୍ତ ସେ ଉଠିଲେନି। 3 କାଳ ପରେ ହଠାତ୍ ଗୋଟେ ବଘେଇ ବାଘ ଆସିକିନା ଗର୍ଜନ କଲା, ତ ତାଙ୍କର ନିଦ ଭାଙ୍ଗିଗଲା, ହେଲା। ଚାଲ ଆଉ ଟିକେ ଭଲସେ ରିକଲ୍ କରିଦେବା, ଏବେ କ୍ୱେଶ୍ଚନ୍ ବି ବହୁତ ଅଛି, ହେଲା। ଚାଲ, ଗୋପୀନାଥ ମହାନ୍ତି, ଚାଲ। ଗୋପୀନାଥ ମହାନ୍ତି, ଦାଦି ବୁଢ଼ା। ଦାଦି ବୁଢ଼ା ଗୋଟେ ବୁଢ଼ା ଥିଲେ, ଜଣେ ଲୋକ ଥିଲେ ଦାଦି ବୁଢ଼ା। ମନଗହରି ଚାଷ, ସେ ମନଗହରି ଚାଷ କରୁଥିଲେ। ପରଜା, ପରଜା, ପରଜା ଗାଁର ଜଣେ ଲୋକ ଆସିଲେ, ତାଙ୍କୁ ଦୌଡ଼ି ଦୌଡ଼ି ଆସିଲେ, କହିଲେ ଯେ ଅମୃତର ସନ୍ତାନ, ଆମ ଗାଁରେ ଗୋଟେ ଅମୃତର ସନ୍ତାନ ଅଛି, ଚାଲ ତାକୁ ଟିକେ ଆମେ ଦେଖି ଆସିବା, ଆଶ୍ଚର୍ଯ୍ୟଜନକ ସନ୍ତାନ ହେଇଛି। ଦେନ୍ ହରିଜନ, ଦେନ୍ ହରିଜନ ସିଆଡ଼ୁ ଦୌଡ଼ି ଦୌଡ଼ି ଆସି କହିଲା ଯେ ଶରତ ବାବୁଙ୍କ ଗଳି, ଶରତ ବାବୁଙ୍କ ଗଳି ଦେଇକିନା ଚାଲ ଯିବା, ସୁବିଧା ହବ। ଦେନ୍ ରାହୁ ଛାୟା, ହଠାତ୍ ରାହୁ ଛାୟା ଖେଳିଗଲା ଆକାଶ ଯାକ। ଦେନ୍ ସେମାନେ ଡରିଗଲେ, ଡରି ଯାଇକି ଡରିଗଲେ। ତ ଯେତେବେଳେ ସେମାନେ ଯାଉଥିଲେ, ସେଇ ଗଛରୁ 2 ପତ୍ର ଖସିଗଲା। ତ 2 ପତ୍ର ଖସିଗଲା, ସେମାନେ ଭୟଭୀତ ହେଇଗଲେ। କେଉଁଠି ଖସିଗଲା ନା, ସପନ ମାଟିରେ ଖସିଗଲା। ଦେଲେ ଏତେ ଚାଲିଲେ ସେମାନେ, ଦାନା ପାଣି ଖୋଜିଲେ ଯେ ଆମକୁ କେଉଁଠି ଗୋଟେ ଦାନା ପାଣି ମିଳିଥାନ୍ତା କି, ବହୁତ ଭୋକ ଲାଗିଲା, ହେଲା। ଚାଲ, ନେକ୍ସଟ ହେଲା ତୁମର ଶବ ଶିବ ଭାଇ। ତ ଶିବ ଭାଇ, ଶିବ ବାବା ଦେଖିଲେ, ତାକୁ ମନା କଲେ, କହିଲେ ଅପହଞ୍ଚ, ତୁମେ ଯାଉନି, ପହଞ୍ଚି ପାରିବନି ସେ ରାସ୍ତାରେ। ଦେନ୍ ଲୟ ବିଲୟ, ସେ ମାନିଲେନି, ଗଲେ, ତ ତାଙ୍କର ଲୟ ବିଲୟ ଘଟିଲା। ତନ୍ତ୍ରିକାର, ତନ୍ତ୍ରିକାର ଗୋଟେ ତନ୍ତ୍ର, ତନ୍ତ୍ରିକାର ସେଠି ଦେଖାହେଲେ ଆଉ ତାଙ୍କ ଉପରେ ତନ୍ତ୍ର ପଢ଼ିଦେଲେ, ଯାହାଫଳରେ ମାଟି ମଟାଳ, ସେମାନେ କ'ଣ ହେଲା ନା, ସେମାନେ କାଦୁଅରେ ପଡ଼ିଗଲେ ଆଉ ମାଟି ମଟାଳ ତାଙ୍କ ଦେହ ସାରା ଗୋଟା ହେଇଗଲା। ଏହାପରେ ସେମାନେ ଚାଲିଲେ ଚାଲିଲେ, ମାଟି ପଟାଳ ହେଇକି ଚାଲିଲେ। ପାହାନ୍ତା ପାହାନ୍ତା ହେଇଗଲା। ଆକାଶ ସୁନ୍ଦରୀ, ହଠାତ୍ ଆକାଶରୁ ଗୋଟେ ସୁନ୍ଦରୀ ଓହ୍ଲେଇ ଆସିଲା। ଅଣନଳ, ଚାରିଆଡ଼େ ନିଆଁ ଅଣନଳ ହେଇଗଲା, ନିଆଁ ଜଳିଗଲା। କିନ୍ତୁ ମନରେ ମନର ନିଆଁ, କିନ୍ତୁ ମନର ନିଆଁ କାହା କେଉଁଠି ଜଳିଛି? ଆମର ଦାଦି ବୁଢ଼ା ମନରେ ଜଳିଛି ମନର ନିଆଁ, ହେଲା। ଦେନ୍ ଦିଗ ଦିହୁଡ଼ି, ସିଏ ଯାଉଥିଲେ କେଉଁଠି? ସେ ଯାଉଥିଲେ ସେଇ ଅମୃତର ସନ୍ତାନକୁ ଦେଖିବା ପାଇଁ, ବଟ୍ ଏବେ ସିଏ ସେଇ ଆକାଶ ସୁନ୍ଦରୀକୁ ପଛରେ ତୁମର ଦିଗ ଦିହୁଡ଼ି ହୋଇ ଦୌଡ଼ିବାକୁ ଲାଗିଲେ। ଦେନ୍ ବୁନ୍ଦାଏ ପାଣି, ସେ ଦୌଡ଼ି ଦୌଡ଼ି ଥକିଗଲେ। ସେ କହିଲେ ମୋତେ ଟିକେ ବୁନ୍ଦାଏ ପାଣି ମିଳିଥାନ୍ତା କି? ତ ସେ ବୁନ୍ଦାଏ ପାଣି ଖୋଜିବା ପାଇଁ ଆରମ୍ଭ କଲେ। ଏହାପରେ କ'ଣ ହେଲା ନା, ସେଇ ଯେଉଁ ଆକାଶ ସୁନ୍ଦରୀ ସିଏ ଦାଦି ବୁଢ଼ା ପାଖକୁ ଆସିଲେ। ସେ କହିଲେ ଯେ କିଛି କହିବାକୁ ଚାହେଁ। କାହାକୁ? ଦାଦି ବୁଢ଼ାକୁ କହିଲେ। ଦେନ୍ ଏଇଟା କିଛି କହିବା ପାଇଁ ଚାହେଁ, ଏଇଟା ଲେଖା ହେଲା। ଦେନ୍ ଜ୍ଞାନ କାମୀ, ସେ ଦାଦି ବୁଢ଼ା ପଚାରିଲା ତୁମେ କିଏ ନା, ସିଏ କହିଲେ ମୁଁ ହେଲା ଜ୍ଞାନ କାମୀ, ମୋ ନାଁ ହେଲା ଜ୍ଞାନ କାମୀ। ଦେନ୍ ହେଲା ତୁମର ମେରିଆ, ତ ତା ତାଙ୍କ ସାଙ୍ଗରେ ଜଣେ ସାଙ୍ଗ ଥିଲେ, ତା ସାଙ୍ଗ ନାଁ ହେଲା କ'ଣ? ମେରିଆ। ନେକ୍ସଟ, ଏହାପରେ କ'ଣ ହେଲା ନା, ଘାସ ଫୁଲ। କ୍ୱେଶ୍ଚନ୍ ପଡ଼େ, ଘାସ ଫୁଲ କିଏ ଲେଖିଥିଲେ, ହେଲା। ତ ଘାସ ଫୁଲ, ଦେନ୍ ସେ ମେରିଆ ଜଙ୍ଗଲକୁ ଗଲେ କ'ଣ ଆଣିବା ପାଇଁ? ଘାସ ଫୁଲ ଆଣିବା ପାଇଁ। କାହା ପାଇଁ ନା, ସେଇ ଆକାଶ ସୁନ୍ଦରୀ ପାଇଁ। ପଡ଼ା କପାଳ, ତାଙ୍କର ହଠାତ୍ ଘାସ ଫୁଲ ଆଣୁଥିବା ବେଳେ ତାଙ୍କର ଗୋଡ଼ ଖସିଗଲା, ସେ ପଡ଼ିଗଲେ ଆଉ ତାଙ୍କର କପାଳ ଫାଟିଗଲା, ତ ପଡ଼ା କପାଳ ହେଇଗଲେ। ତ ନବବଧୂ, ସେଥିରେ ସେଇ ଟାଇମ୍ରେ ଗୋଟେ ନବବଧୂ ତାଙ୍କୁ ଉଠେଇଲେ। ଦେନ୍ ଛାଇ ଆଲୁଅ, ହଠାତ୍ ଆକାଶରେ ଛାଇ ଆଲୁଅ ଦେଖାଗଲା। ରଣଧନ୍ଦଳ, ପରସ୍ପର ମଧ୍ୟରେ ସେମାନେ ରଣଧନ୍ଦଳ ଲାଗିଗଲେ। କିଏ କିଏ? ସେଇ ଦାଦି ବୁଢ଼ା ଆଉ ସେଇ ଅନ୍ୟ ଯେଉଁ ଥିଲେ ସେମାନେ, ହେଲା। ପରଜା ଗାଁର ଲୋକମାନେ ଆଉ ସେଇ ହରିଜନମାନେ, ସେମାନେ ସବୁ ଲାଗି ପଡ଼ିଲେ। ଦେନ୍ ଗୁପ୍ତ ଗଙ୍ଗା, ସେମାନେ ଭୟଭୀତ ହେଇଗଲେ। କିଏ? ମେରିଆ ଆଉ ଯେଉଁ ନବବଧୂ ଭୟଭୀତ ହେଇଗଲେ, ସେ ଗୁପ୍ତ ଗଙ୍ଗାରେ ଲୁଚିଗଲେ। ଏହାପରେ ନା ମନେ ନାହିଁ, ଯେତେବେଳେ ଯେଉଁ ସେମାନେ ବାହାରିକି, ଯେତେବେଳେ ନବବଧୂ ପଚାରେ ମେରିଆକୁ ଯେ ତୁମ ନାଁ କ'ଣ, ସେ କହିଲା ନା ମନେ ନାହିଁ, କାରଣ ସେ ଗୁପ୍ତ ଗଙ୍ଗାରେ ଯେଉଁ ପଶି ଯାଇଥିଲେ, ତ ତାଙ୍କର ସେଠି ନାଁଟା ମନେ ପଡ଼ିଲା ନାହିଁ, ହେଲା, ଭୁଲିଗଲେ ସବୁ। ନେକ୍ସଟ ହେଲା କ'ଣ ନା, ହଠାତ୍ କ'ଣ ହେଲା ନା, ଉଡ଼ନ୍ତା ଖଇ, ଚାରିଆଡ଼େ ଆକାଶରେ ଖଇ ଉଡ଼ିଲା। ଖଇ ବର୍ଷା ହେଲା। ଦେନ୍ ବହୁତ ଦିନ ହେଲାଣି ସେମାନେ ଖାଇନଥିଲେ, ସେଇ ସବୁ ଯେଉଁ ଖଇକୁ ସେମାନେ ଖାଇ ପକେଇଲେ। ଦେନ୍ ସରଶଯ୍ୟା, ତାପରେ ସମସ୍ତେ ଖାଇସାରିକିନା ସରଶଯ୍ୟାରେ ଶୋଇପଡ଼ିଲେ। ଦେନ୍ ତିନି କାଳ, ତିନି କାଳ ପର୍ଯ୍ୟନ୍ତ ସେ ସେମାନେ ଶୋଇ ରହିଲେ, ତ ଉଠିଲେନି। ହଠାତ୍ କ'ଣ ହେଲା ନା ବଘେଇ, ତ ବାଘ ଗୋଟେ ଗର୍ଜନ କଲା, ତାଙ୍କର ନିଦ ଭାଙ୍ଗିଗଲା। ହେଲା, ତ ଇଏ ଥିଲା ତୁମର ଯେଉଁ ଲେଖା ଲେଖକ। ତେବେ ଚାଲ ଏବେ ଆମେ କ୍ୱେଶ୍ଚନ୍ କରିବା। କ୍ୱେଶ୍ଚନ୍ ନମ୍ବର 1 ହେଲା, କେଉଁଟି ସାରଳା ଦାସଙ୍କର କୃତି? ବିଷ୍ଣୁ ଗର୍ଭ ପୁରାଣ, ଜଗମୋହନ ରାମାୟଣ, ହରିବଂଶ, ଚଣ୍ଡୀ ପୁରାଣ। ତ ଦେଖ, ଏଠି ସାରଳା ଦାସ ମନେ ପକାଇଥିଲି, ସରଳ, ହଁ ନା ନାଇଁ? ତ ଏଇନା କୁହ, ବିଷ୍ଣୁ ଗର୍ଭ ପୁରାଣ ନା ଜଗମୋହନ ରାମାୟଣ, ହରିବଂଶ ନା ଚଣ୍ଡୀ ପୁରାଣ? ତ ଦେଖ, ସାରଳା ଦାସ କ'ଣ କହୁଥିଲେ? ଚଣ୍ଡୀ ପୁରାଣ କହିଥିଲେ ନା? ସାରଳା ସରଳ ଲୋକ, ସେ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରୁଥିଲେ, ଚଣ୍ଡୀ ପୁରାଣ ପଢ଼ୁଥିଲେ। ହେଲା, ତ ଚଣ୍ଡୀ ପୁରାଣ। ଦେଖ, ଖାଲି ନିମୋନି ଟେକ୍ନିକ୍ଟା ହିଁ ମନେ ପଡ଼ିବ ତୁମର। ଦେଖ, ମୁଁ କହିଦେଉଛି। ନେକ୍ସଟ ହେଲା ତୁମର, ନିମ୍ନ ଉପନ୍ୟାସ ଗୁଡ଼ିକ ମଧ୍ୟରୁ କେଉଁଟି ଗୋପୀନାଥ ମହାନ୍ତିଙ୍କର କୃତି? ହରିଜନ, ମାମୁଁ, ଧୂଳି ନା ତୁମର ନନାଙ୍କ ବସ୍ତାନି? ନା ନୁହେଁ, ହେଲା, ନନାଙ୍କ ବସ୍ତାନି। କୁହ କେଉଁ, କ'ଣ କହିଛି? ଗୋପୀନାଥ ମହାନ୍ତି, ଗୋପୀନାଥ ମହାନ୍ତିଙ୍କ କଥା କହିଛି। କେଉଁଟା ହେବ? ହରିଜନ, ମାମୁଁ, ଧୂଳି ନା ନନାଙ୍କ ବସ୍ତାନି? ତ ଦେଖ, ଗୋପୀନାଥ ମହାନ୍ତି ଲାଷ୍ଟ ପଢ଼େଇଲି, ଯେଉଁ ହରିଜନ ଦୌଡ଼ି ଦୌଡ଼ି ଆସିଥିଲା କହିବା ପାଇଁ ଯେ କେଉଁ ବାବୁଙ୍କ ଗଳିରେ ଯିବା ପାଇଁ କହିଥିଲେ, କେଉଁଠି? ଗୋପୀନାଥ ମହାନ୍ତିଙ୍କର ହେଇଥିଲା। ତ ହରିଜନ ହେଇଯିବ ରାଇଟ୍ ଆନ୍ସର୍, ଏ ହେଇଯିବ ରାଇଟ୍ ଆନ୍ସର୍। ମାମୁଁ, ମାମୁଁ, ମାମୁଁ କିଏ ଲେଖିଥିଲେ ତୁମର? ମାମୁଁ ଲେଖିଥିଲେ ତୁମର ଫକୀର ମୋହନ ସେନାପତି। ଆଉ ନନାଙ୍କ ବସ୍ତାନି କିଏ ଲେଖିଥିଲେ? ନନାଙ୍କ ବସ୍ତାନି, ବସ୍ତାନି ନୁହେଁ, ବୁଜୁଳି କିଏ ଲେଖିଥିଲେ? କୃଷ୍ଣଚନ୍ଦ୍ର। ମନେ ରହିଲା? ମନେ ପଡ଼ିଲା ନା? କୃଷ୍ଣଚନ୍ଦ୍ର, ତାଙ୍କ ଭାଇ ଥିଲେ ଗୋପାଳ ଚନ୍ଦ୍ର। ହଁ, ହେଲା, ଗୋପାଳ ଚନ୍ଦ୍ର ଲେଖିଥିଲେ, ମନେ ରଖ, ନନାଙ୍କ ବସ୍ତାନି। ନେକ୍ସଟ, ତ ଏଇଟା ଆନ୍ସର୍ ହେଇଯିବ ଏ, ହରିଜନ। ନେକ୍ସଟ ଯିବା। ନିମ୍ନଲିଖିତ ମଧ୍ୟରୁ କିଏ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଗ୍ରନ୍ଥ ରଚନା କରିଥିଲେ? ତ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଗୋପୀନାଥ ମହାନ୍ତି, ରାଧାନାଥ ରାୟ, ଦୀନବନ୍ଧୁ ଦାସ ନା ଉପେନ୍ଦ୍ର ଭଞ୍ଜ? ଦେଖ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କିଏ? ଝିଅ, ନାରୀ ଜଣେ ନା? ତ ନାରୀ ବିଷୟରେ କିଏ ଲେଖିଥିଲେ? ଉପେନ୍ଦ୍ର ଭଞ୍ଜ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା କ୍ୱେଶ୍ଚନ୍ ନମ୍ବର 4, ଅର୍ଥ କୈଲିର ସ୍ରଷ୍ଟା କିଏ? ତ ଅର୍ଥ କୈଲିର ସ୍ରଷ୍ଟା କିଏ? ମାର୍କଣ୍ଡ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ ନା ବଳରାମ ଦାସ? ଦେଖ, ଅର୍ଥ କୈଲି, କୋଇଲି ଭଳିଆ ସ୍ୱରରେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଗାଇବା, ତ ଜଗନ୍ନାଥ ଦାସ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା ତୁମର କ୍ୱେଶ୍ଚନ୍ ନମ୍ବର 5, ନିମ୍ନ ଗଳ୍ପ ଗୁଡ଼ିକ ମଧ୍ୟରୁ କେଉଁଟି ଫକୀର ମୋହନ ସେନାପତିଙ୍କର କୃତି? ହେଲା, ତ ଘାସ ଫୁଲ, ତିନି କାଳ, ବୀରେଇ ବିଶାଳ ନା ନନା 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 ହେଲା, ନନାଙ୍କ ବସ୍ତାନି? ତ କ'ଣ ହବ? ଦେଖ, ଫକୀର ମୋହନ ସେନାପତି କହିଛି, କ'ଣ ହବ? ଯୋଉ ବୀରେଇ ବିଶାଳ, ବିଶାଳ ଭଳିଆ ଅନନ୍ତାର ଯୋଉ ପେଟ ଥିଲା, ମନେ ପଡ଼ିଲା ନା? ତ ବୀରେଇ ବିଶାଳ ହେଇଯିବ ରାଇଟ୍ ଆନ୍ସର୍। ଘାସ ଫୁଲ କାହାର ଥିଲା? ଘାସ ଫୁଲ ଯୋଉ ଯାଇଥିଲା କିଏ? ତୁମର ମେରିଆ ଯାଇଥିଲା ଘାସ ଫୁଲ ଆଣିବା ପାଇଁ ସେ ଆକାଶ ସୁନ୍ଦରୀ ପାଇଁ। ଏଇଟା ତ ଘାସ ଫୁଲ ହେଇଥିଲା, ହେଇଗଲା ତୁମର ଗୋପୀନାଥ ମହାନ୍ତି। ଆଉ ତିନି କାଳ, ତିନି କାଳ ଶୋଇ ଯାଇଥିଲେ ସେମାନେ, ତିନି କାଳ ବି ହେଇଯିବ ଗୋପୀନାଥ ମହାନ୍ତି। ଆଉ ନନାଙ୍କ ବସ୍ତାନି, ନନାଙ୍କ ବସ୍ତାନି ତ ଏବେ କହିଲି ମୁଁ, ଯୋଉ ତୁମର ଚନ୍ଦ୍ର ହେଲା, ଗୋପାଳ ଚନ୍ଦ୍ର ପ୍ରହରାଜ। ନେକ୍ସଟ, ଯୋଉ କହିଲେ ନା ତୋ ବସ୍ତାନି ନଉନି ମୁଁ, ସେଟା ବୁଜୁଳି ନେଇଯାଉଛି କହିଲେନି ନା, ସେଇ। ନେକ୍ସଟ ହେଲା ତୁମର 6 ନମ୍ବର କ୍ୱେଶ୍ଚନ୍, ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟ କେଉଁଟି? ତ ଏଇ ଭିତରୁ ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟ କେଉଁଟି? ସୁଭଦ୍ରା ପରିଣୟ, ରସ ବିନୋଦ, ଅମ୍ବିକା ବିଳାସ ନା ବିଦଗ୍ଧ ଚିନ୍ତାମଣି? ତ କ'ଣ ଦେଖିଛି? ଉପେନ୍ଦ୍ର ଭଞ୍ଜ, ଭଞ୍ଜ କଥା କହିଛି, ପରିଣୟ କଥା ମୁଁ କହିଥିଲି, ପରିଣୟ। ତ ସୁଭଦ୍ରା, ସେ ଗୋଟେ ଝିଅ ନାଁ ସବୁବେଳେ ଆସିବ, ତ ସୁଭଦ୍ରା ପରିଣୟ ହେଲା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 7, ନିମ୍ନଲିଖିତ ମଧ୍ୟରୁ କେଉଁଟି ସାରଳା ଦାସଙ୍କର ବିଶିଷ୍ଟ? ତ ସାରଳା ଦାସଙ୍କ ବିଶିଷ୍ଟ ସାହିତ୍ୟ କୃତି କେଉଁଟା? କେଶବ କୈଲି, ଚଣ୍ଡୀ ପୁରାଣ, ରାମ ବିବାହ ନା ଗୀତ ଗୋବିନ୍ଦ? ତ ଦେଖ, ସାରଳା ଦାସ ସରଳ କଥା କହିଥିଲି, ମନେ ରହି ମନେ ପଡ଼ିଲା ନା? ସରଳ, ତ କ'ଣ ଚଣ୍ଡୀ ପୁରାଣ ହେଇଯିବ ରାଇଟ୍ ଆନ୍ସର୍। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ 8 କ'ଣ କହୁଛି ନା, ନିମ୍ନ ରଚନାବଳୀ ଗୁଡ଼ିକ ମଧ୍ୟରୁ କେଉଁଟି ଭୀମ ଭୋଇଙ୍କ କୃତି? ତ ଭୀମ ଭୋଇ ଗୀତରୁ ମନେ ପକାଇଥିଲି, ଗୀତ ହେଲା, କେଉଁଟା କୃତି? ଜାଇଫୁଲ, ତିନି କାଳ, ବୀରେଇ ବିଶାଳ ନା ନନାଙ୍କ ବସ୍ତାନି? ତ ଏଇଟା କ'ଣ ହବ? ଭୀମ ଭୋଇ, ଜାଇଫୁଲ ରେ ଜାଇଫୁଲ ଗୀତଟା, ତ ଭୀମ ଭୋଇଙ୍କର ଗୀତ କଥା ମନେ ରଖିବ। ହେଲା, ଜାଇଫୁଲ ହେଲା ଭୀମ ଭୋଇ ଲେଖିଥିଲେ। ତିନି କାଳ, ତିନି କାଳ ସେମାନେ ଶୋଇ ଯାଇଥିଲେ କିଏ ମାନେ? ଏଇଟା ହେଲା ତୁମର ଗୋପୀନାଥ ମହାନ୍ତି ହେଇଯିବ। ବରେଇ ବିଶାଳ, ବିଶାଳ ଭଳିଆ ପେଟ ଥିଲା କାହାର? ତୁମର ରାଣ୍ଡିପୁଅ ଅନନ୍ତାର। ତ ଏଇଟା ତୁମର ରାଣ୍ଡିପୁଅ ଅନନ୍ତା କିଏ ଲେଖିଥିଲେ? ଫକୀରମୋହନ ସେନାପତି। ତ ବୀରେଇ ବିଶାଳ ଫକୀରମୋହନ ସେନାପତି। ନନାଙ୍କ ବସ୍ତାନି ତ ଜାଣିଛ, ଚନ୍ଦ୍ର ହେଲା, ଗୋପାଳ ଚନ୍ଦ୍ର ପ୍ରହରାଜ। ନେକ୍ସଟ, ନେକ୍ସଟ ହେଲା ତୁମର କ୍ୱେଶ୍ଚନ୍ ନମ୍ବର 9। ନିମ୍ନଲିଖିତ ଲେଖକଙ୍କ ମଧ୍ୟରୁ କିଏ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ରଚୟିତା ଅଟନ୍ତି? ସୁନ୍ଦରୀ କଥା ଆସିଲା ମାନେ କିଏ? ଉପେନ୍ଦ୍ର ଭଞ୍ଜ। ବି ହେଇଯିବ ତୁମର ରାଇଟ୍ ଆନ୍ସର। ନେକ୍ସଟ ହେଲା ତୁମର କ୍ୱେଶ୍ଚନ୍ ନମ୍ବର 10। ନିମ୍ନଲିଖିତ ମଧ୍ୟରୁ କେଉଁଟି ଫକୀରମୋହନ ସେନାପତିଙ୍କର ଶ୍ରେଷ୍ଠ ସାହିତ୍ୟ କୃତି? ଏଠି କହିଛି ଫକୀରମୋହନ ସେନାପତିଙ୍କର ତପସ୍ୱିନୀ, ଲଛମା, ମାଟିମଟାଳ ନା ମଧୁରା ମଥୁରା ମଧୁ ମଥୁରା ମଙ୍ଗଳ ଏଇଟା ଆକ୍ଚୁଆଲି ହେଲା। ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ କ'ଣ? ବି, ଲଛମା। ମାଟିମଟାଳ କେଉଁଠି କ'ଣ ନା ମାଟିମଟାଳ କିଏ ଲେଖିଥିଲେ? ତୁମର ଗୋପୀନାଥ ମହାନ୍ତି। ଯେଉଁ ମାଟିମଟାଳ ହେଇଗଲେ, ଲୟ ବିଲୟ ଘଟିଗଲା ହେଲା, ସେ ତନ୍ତ୍ରିକାର ତନ୍ତ୍ର କରିଦେଲେ, ଦେନେ ଦେଲେ, ସେ ମାନେ ମାଟିରେ କାଦୁଅରେ ପଡ଼ିକିନା ମାଟିମଟାଳ ହେଇଗଲେ। ତ ସେଟା ତୁମର କ'ଣ ଗୋପୀନାଥ ମହାନ୍ତି ଥିଲା। ଦେଖ, ଅପସନ୍ରୁ ବି ତୁମେ ଯେଉଁ ଟେକ୍ନିକ୍ ଗୁଡ଼ା ମନେ ଯଦି ରଖିଦେବ ନା, ଅପସନ୍ ଗୁଡ଼ାକୁ ବି ତୁମେ ଟେକ୍ନିକ୍ ମାଧ୍ୟମରେ ତୁମେ କହିଦେଇପାରିବ ଯେ ଏଇଟା କିଏ ଲେଖିଥିଲେ। ନିମ୍ନ ରଚନାବଳୀ ଗୁଡ଼ିକ ମଧ୍ୟରୁ କେଉଁଟି ଭୀମ ଭୋଇଙ୍କର କୃତି? ଗୃହ ଧର୍ମ, ଚିନି କେତେ, ଚିନି କାଳ ନୁହେଁ, ଏଇଟା ଆକ୍ଚୁଆଲି ତିନି କାଳ ହେଲା, ବୀରେଇ ବିଶାଳ ନା ନନାଙ୍କ ବସ୍ତାନି? ତ ଏଇଟା ରାଇଟ୍ ଆନ୍ସର ହେଇଯିବ ଅପସନ୍ କ'ଣ? ଏ ହେଇଯିବ, ଗୃହ ଧର୍ମ। ଦେଖ, ଏଇଟା କହିଛି ଭୀମ ଭୋଇଙ୍କର କୃତି। ତ ଏଇଠି ତୁମେ ଏଲିମିନେଟ୍ ମେଥଡ଼ ୟୁଜ୍ କର ଯଦି ତୁମେ ଜାଣିନ। ଦେଖ, ତିନି କାଳ ତୁମେ ତ ଜାଣିଛ କିଏ କରିଥିଲେ। ତିନି କାଳ ଯେଉଁ ଶୋଇଯାଇଥିଲେ ଲାଷ୍ଟ ଯେଉଁ ଆମେ ପଢ଼ିଲେ, ଗୋପୀନାଥ ମହାନ୍ତି। ଦେନ୍ ବୀରେଇ ବିଶାଳ, ବିଶାଳ ପେଟ ଥିଲା କାହାର? ତୁମର ରାଣ୍ଡିପୁଅ ଅନନ୍ତାର। ତ ଏଇଟା ତୁମର ଫକୀରମୋହନ ସେନାପତି ହେଇଗଲା। ନନାଙ୍କ ବସ୍ତାନି ତ କହିଲି ହେଲା, ଯେଉଁ ଚନ୍ଦ୍ର ହେଲା, ଗୋପାଳ ଚନ୍ଦ୍ର। ତ ଲାଷ୍ଟ ପଡ଼ିଯାଉଛି ଗୃହ ଧର୍ମ। ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ। ନେକ୍ସଟ, ନେକ୍ସଟ ତୁମର 12, କ୍ୱେଶ୍ଚନ୍ ନମ୍ବର 12 ହେଲା, ନିମ୍ନ ରଚନାବଳୀ ଗୁଡ଼ିକ ମଧ୍ୟରୁ କେଉଁଟି ଜଗନ୍ନାଥ ଦାସଙ୍କର ଏକ କାବ୍ୟ କୃତି? ତ ଏ ଭିତରୁ କେଉଁଟା ଜଗନ୍ନାଥ ଦାସଙ୍କର କାବ୍ୟ କୃତି? ହରିଜନ, ଉଷାହରଣ, ଧୂଳି ନା ନନାଙ୍କ ବସ୍ତାନି? ତ ଦେଖ, ଏଇଠି କ'ଣ କହିଛି? ଜଗନ୍ନାଥ ଦାସ, ତ ଉଷାହରଣ ହେଇଯିବ। ଉଷାରେ ଜଗନ୍ନାଥଙ୍କୁ ପୂଜା କଲେ, ମନେ ପଡ଼ିଲା ନା? ତ ଉଷାହରଣ ହେଇଯିବ ରାଇଟ୍ ଆନ୍ସର। ହରିଜନ କାହାର ଥିଲା? ହରିଜନ ତୁମର ଯେଉଁ ଲାଷ୍ଟ ଆମେ ପଢ଼ିଲେ, ଗୋପୀନାଥ ମହାନ୍ତି। ହରିଜନ ଆସି କହିଲେ ଯେ ଆମେ ସେଇ କ'ଣ ବାବୁଙ୍କ ଘର ଦେଇ ଗଳି ଦେଇକି ଯିବା, କହିଲେନି ନା? ତ ଦେଖ, କେତେ ଜିନିଷ ମନେ ପଡ଼ିଯାଉଛି ଯଦି ତୁମେ ନିମୋନିକ୍ ଟେକ୍ନିକ୍ରେ ମନେ କଲ ତ। କ୍ୱେଶ୍ଚନ୍ ନମ୍ବର 13। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭୀମ ଭୋଇଙ୍କର ରଚନା? ତ ଭୀମ ଭୋଇ ଗୀତ କଥା ହେଲା, ଭୀମ ଭୋଇଙ୍କ ରଚନା ଚଣ୍ଡୀ ପୁରାଣ, ଦୀକ୍ଷା ସମ୍ବାଦ, ଶ୍ରୁତି ନିଷେଧ ଗୀତା ନା ଚିତ୍ରକାବ୍ୟ ବନ୍ଦୋଦୟ ହେଲା। ତ ଏଠି କ'ଣ ହେବ ରାଇଟ୍ ଆନ୍ସର? ଅପସନ୍ ସି, ଶ୍ରୁତି ନିଷେଧ ଗୀତା। କ'ଣ ମୁଁ କହିଥିଲି? ଶ୍ରୁତି ଶୁଣିବ ହେଲା, ଶୁଣିବ, ଗୀତ ଶୁଣିବ। ତ ଶ୍ରୁତି ନିଷେଧ ଗୀତା ହେଇଯିବ right answer, option C. Next question number 14। Fakirmohan Senapati ଯେଉଁ ରେବତୀ ଲେଖିଥିଲେ, ଗଳ୍ପ ରଚନା କେତେ ମସିହାରେ କରିଥିଲେ? ତ କେବେ କରିଥିଲେ ନା ମନେ ରଖ, 1992, 1892, 1997 ନା 1996 ନା 1998? ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ଡି, 1998 ମସିହାରେ ସେ ଲେଖିଥିଲେ, ମନେ ରଖିଥାଅ ହେଲା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 15। ନିମ୍ନ ରଚନାବଳୀ ଗୁଡ଼ିକ ମଧ୍ୟରୁ କେଉଁଟି ଉପେନ୍ଦ୍ର ଭଞ୍ଜଙ୍କର ଏକ କାବ୍ୟ କୃତ? ତ ଏଇ ଭିତରୁ କେଉଁଟା ଉପେନ୍ଦ୍ର ଭଞ୍ଜଙ୍କର? କଳା କୌତୁକ, ଉଷା ଭରଣ ନା ଧୂଳି ନା ନନାଙ୍କ ବସ୍ତାନି? ତ ରାଇଟ୍ ଆନ୍ସର ହେଇଯିବ କ'ଣ? ଅପସନ୍ ଦେଖ, କଳା କୌତୁକ। ମୁଁ କହିଥିଲି ଯେତେବେଳେ ତୁମର ଉପେନ୍ଦ୍ର ଭଞ୍ଜ ପଢ଼ଉଥିଲି, ମୁଁ କହୁଥିଲି ନା କଳା କୌତୁକ ମନେ ରଖିଥାଅ। ତ କଳା କୌତୁକ କ୍ୱେଶ୍ଚନ୍ ଆସେ। ଏଇଟା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୋଟେରୁ ମୁଁ ଆଣିଛି ହେଲା। ତ ଉପେନ୍ଦ୍ର ଭଞ୍ଜ ହେଲା ତୁମର କଳା କୌତୁକ important. Next question number 16। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଫକୀରମୋହନ ସେନାପତିଙ୍କର ରଚନା? ତ ଏଇ ଭିତରୁ କେଉଁଟା ଫକୀରମୋହନ ସେନାପତିଙ୍କର ରଚନା? ନନାଙ୍କ ବସ୍ତାନି, ଦାନା ପାଣି, ପୂଜା ଫୁଲ ନା ସୁଭଦ୍ରା ପରିଣୟ? ତ ଏଇଟା କ'ଣ ହେବ? ଦେଖ, ଯେଉଁ ସୁଭଦ୍ରା ପରିଣୟ ତ ହେଇଯିବ କିଏ? ସୁଭଦ୍ରା କଥା କହୁଛି, ଗୋଟେ ନାରୀ କଥା କହୁଛି, ଉପେନ୍ଦ୍ର ଭଞ୍ଜ ହେଇଯିବ ହେଲା। ତ ଆଉ ଗୋଟେ ହେଲା ଦାନା ନନାଙ୍କ ବସ୍ତାନିରେ, ନନାଙ୍କ ବସ୍ତାନି ତ ହବନି। ଏଇଟା କିଏ ଲେଖିଥିଲେ ନା ତୁମର ଚନ୍ଦ୍ର କଥା ଆସିଗଲା ହେଲା, ଗୋପାଳ ଚନ୍ଦ୍ର। ଦେନ୍ ଦାନା ପାଣି, ଦାନା ପାଣି ତ ହବନି। ଦାନା ପାଣି କିଏ ଲେଖିଥିଲେ? ଯେଉଁ ଆମର ଥିଲେ ଦାନା ପାଣି ମାଗୁଥିଲେ ହେଲା, ଯେଉଁ ଦାଦି ଦାଦି ବୁଢ଼ା ମାଗୁଥିଲେ, ଗୋପୀନାଥ ମହାନ୍ତି ହେଲା। ଦେନ୍ ପୂଜା ଫୁଲ ହେଇଯିବ ଅପସନ୍ ରାଇଟ୍, ସି ହେଇଯିବ ରାଇଟ୍ ଆନ୍ସର୍। ଆମେ ଏଲିମିନେଟ୍ ମେଥଡ଼ରେ ବି ୟୁଜ୍ କରି ଆମେ କରିପାରିବା। ନେକ୍ସଟ, ତ ସି ହେଇଯିବ ରାଇଟ୍ ଆନ୍ସର୍, ପୂଜା ଫୁଲ। ନେକ୍ସଟ ହେଲା ତୁମର କ୍ୱେଶ୍ଚନ୍ ନମ୍ବର 17। ନିମ୍ନଲିଖିତ ମଧ୍ୟରୁ ପ୍ରାୟଶ୍ଚିତ କାହାର ପ୍ରମୁଖ କୃତି ଅଟେ? ତ ପ୍ରାୟଶ୍ଚିତ ତ ଜାଣିଛ କି ଫକୀରମୋହନ ସେନାପତି, ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା ତୁମର କ୍ୱେଶ୍ଚନ୍ ନମ୍ବର 18। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭୀମ ଭୋଇଙ୍କର ରଚନା? ଚଣ୍ଡୀପୁରାଣ, ଦୀକ୍ଷା ସମ୍ବାଦ, ଶ୍ରୁତି ନିଷେଧ ଗୀତା ନା ଚିତ୍ରକାବ୍ୟ ବୋଧୋଦୟ? ତ ଏଇଟା କ'ଣ କହିଛି? ଭୀମ ଭୋଇ। ଭୀମ ଭୋଇ ଶ୍ରୁତି ଶୁଣିବ, ମାନେ ଗୀତ ଶୁଣିବ, ତ ଶ୍ରୁତି ନିଷେଧ ଗୀତା। ଏଇଟା ସବୁବେଳେ କ୍ୱେଶ୍ଚନ୍ ପଡ଼ୁଛି। ଅପସନ୍ ସି ହେଇଯିବ right answer. Next question number 19। Mahabharata କେଉଁ କବିଙ୍କ ଦ୍ୱାରା ରଚିତ? ମହାଭାରତ ସରଳ, ସରଳ ଲୋକ, ଭାରତର ସରଳ ଲୋକ ହେଲା ମହାଭାରତ। ତ ଏଇଟା କିଏ ହେବ? ଉପେନ୍ଦ୍ର ଭଞ୍ଜ, ଜଗନ୍ନାଥ ଦାସ, ଭୀମ ଭୋଇ ନା ସାରଳା ଦାସ? Right answer option D, Sarala Das. Next question number 20। ତୁଳା ଭିଣାର ରଚୟିତା କିଏ? ତୁଳା ଭିଣା ହେଲା କିଏ? କେଉଁ କ'ଣ କହିଥିଲି? ତୁଳା ଭିଣା, ତୁଳାକୁ ତୁମେ କ'ଣ କଲ? ଦୀପ କରି ତୁମେ ଜଗନ୍ନାଥଙ୍କ ପାଖରେ ଦେଲ, ତ ଜଗନ୍ନାଥ ଦାସ। ତ ଅପସନ୍ ସି ହେଇଯିବ right answer, Jagannath Das. Next question number 21। ସିଂହ ଶୃଗାଳ କଥା ଗଳ୍ପର ଲେଖକ କିଏ? ସାରଳା ଦାସ, ଜଗନ୍ନାଥ ଦାସ, ଗୋପାଳ ଚନ୍ଦ୍ର ପ୍ରହରାଜ ନା ଫକୀରମୋହନ ସେନାପତି? ତ ମୁଁ କ'ଣ କହିଥିଲି? କଥା, କଥା, କଥା କହିଥିଲି। ସରଳ କଥା, ସରଳ ଲୋକ। ତ ସରଳ ଲୋକ ବହୁତ କମ୍ କଥା କୁହନ୍ତି। ତ କଥା ହେଲା କ'ଣ ହେବ? ସରଳରୁ ସାରଳା ଦାସ ହେଇଯିବ right answer. Next question number 22। ମାଟି ମଟାଳ ପୁସ୍ତକର ରଚୟିତା କିଏ? ତ ମାଟି ମଟାଳ କେଉଁଠି ହେଇଥିଲା? ଭୀମ ଭୋଇ, ଫକୀରମୋହନ ସେନାପତି, ଗୋପୀନାଥ ମହାନ୍ତି ନା ଗୋପାଳ ଚନ୍ଦ୍ର ପ୍ରହରାଜ? ଆମେ ଲାଷ୍ଟରେ ପଢ଼ିଥିଲେ, ମାଟି ମଟାଳ ହେଇଯାଇଥିଲା, ଲୟ ବିଲୟ ଘଟିଥିଲା, ଯେଉଁ ତନ୍ତ୍ରିକାର ତନ୍ତ୍ର କରିଦେଇଥିଲେ, ଯାହାଫଳରେ ସେମାନେ କେଉଁଠି ପଡ଼ିଯାଇଥିଲେ? କାଦୁଅରେ ପଡ଼ି ମାଟି ମଟାଳ ହେଇଯାଇଥିଲେ। ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି, ଗୋପୀନାଥ ମହାନ୍ତି। ଲାଷ୍ଟରେ ଥିଲା ନା ସେଇଟା। Next question number 23। ଅର୍ଥ କୈଲି ପୁସ୍ତକର ରଚୟିତା କିଏ? ଅର୍ଥ କୈଲି, ଦେଖ, କୈଲି ସ୍ୱରରେ ଗୀତ ଗାଉଥିଲେ ଭଗବାନଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ। ତ ଜଗନ୍ନାଥ ଦାସ, ଭୀମ ଭୋଇ ନା ସାରଳା ଦାସ ନା ଉପେନ୍ଦ୍ର ଭଞ୍ଜ? ତ ରାଇଟ୍ ଆନ୍ସର ଅପସନ୍ ଏ ହେଇଯିବ, ଜଗନ୍ନାଥ ଦାସ। Next question number 24। ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋପୀନାଥ ମହାନ୍ତିଙ୍କ ସାହିତ୍ୟ କୃତି ନୁହେଁ? ତ ଏଇ ଭିତରୁ କେଉଁଟା ସାହିତ୍ୟ କୃତି ନୁହେଁ ଗୋପୀନାଥ ମହାନ୍ତିଙ୍କର? ଅର୍ଥ କୈଲି, ପରଜା, ଅମୃତର ସନ୍ତାନ, ଦାଦି ବୁଢ଼ା। ତ ଦେଖ, କହିଛି ଗୋପୀନାଥ ମହାନ୍ତିଙ୍କର ନୁହେଁ। ଦାଦି ବୁଢ଼ା ତ ଗୋପୀନାଥ ମହାନ୍ତି, କାରଣ ମନଗହିରି ଚାଷ ସେ କରୁଥିଲେ, ଗୋପୀନାଥ ମହାନ୍ତିରେ ଆମେ ପଢ଼ିଥିଲେ। ଦେନ୍ ଅମୃତର ସନ୍ତାନ, ତ ଅମୃତର ସନ୍ତାନ ଦେଖିବା ପାଇଁ ସେ ଯାଇଥିଲେ ନା, ତ ଏଇଟା ବି ତ ହବ। ଦେନ୍ ତୁମର ପରଜା, ପରଜାର ଯେଉଁ ଗାଁରୁ ଆସିଥିଲେ, କହିଥିଲେ ଯେ ଅମୃତ ସନ୍ତାନ ଦେଖିବା ପାଇଁ ଯିବା, ତ ଏଇଟା ବି ହବ। ଦେନ୍ ଅର୍ଥ କୈଲି ହବନି, ରାଇଟ୍ ଆନ୍ସର ହବନି ଏଇଟା ହେଲା। ତ ଏଇଟା ହେଇଯିବ ରାଇଟ୍ ଆନ୍ସର, କିନ୍ତୁ ଏଇଟା ତୁମର ଗୋପୀନାଥ ମହାନ୍ତିଙ୍କର କୃତି ନୁହେଁ ହେଲା। ତ ଅର୍ଥ କୈଲି କ'ଣ ହବ ନା, ଅର୍ଥ କୈଲି କିଏ ଲେଖିଥିଲେ ନା ଜଗନ୍ନାଥ ଦାସ ଲେଖିଥିଲେ, କାରଣ କୈଲି, ଏଇଟା କୈଲି ସ୍ୱରରେ ଆମେ ଗୀତ ଗାଇ, ମାନେ ଗୀତ ଗାଉଥିଲେ ସିଏ ଜଗନ୍ନାଥଙ୍କ ପାଖରେ। ତ ଏ ହେଇଯିବ right answer. Next question number 25। ନିମ୍ନଲିଖିତ ସାହିତ୍ୟ କୃତି ମଧ୍ୟରୁ କେଉଁଟି ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ ହୋଇନାହିଁ? କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ, ବୈଦେହୀଶ ବିଳାସ ନା ରସକ ଲଳ? ତ ଦେଖ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ତ ଥିଲା, ଲାବଣ୍ୟବତୀ ବି ଥିଲା, ବୈଦେହୀଶ ବିଳାସ ବି ଥିଲା, ବଟ୍ ତୁମର ରସକଲଳ ନଥିଲା। ତ ରାଇଟ୍ ଆନ୍ସର ହେଇଯିବ option D. Question number 26। ନିମ୍ନଲିଖିତ ସାହିତ୍ୟ କୃତି ମଧ୍ୟରୁ କେଉଁଟି, କେଉଁ ପୁସ୍ତକ ପାଇଁ ଗୋପୀନାଥ ମହାନ୍ତି ଜ୍ଞାନପୀଠ ପୁରସ୍କାର ପାଇଥିଲେ? ଯାଜ୍ଞସେନୀ, ତପସ୍ୱିନୀ, ଚିଲିକା ନା ମାଟି ମଟାଳ? ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ଡି, ମାଟି ମଟାଳ ପାଇଁ ସିଏ ପାଇଥିଲେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଡ଼ିଥିଲା, ଦେଖ ହେଲା। କ୍ୱେଶ୍ଚନ୍ ନମ୍ବର 27। ନିମ୍ନ ଉପନ୍ୟାସ ଗୁଡ଼ିକ ମଧ୍ୟରୁ କେଉଁଟି ଗୋପୀନାଥ ମହାନ୍ତିଙ୍କର କୃତି? ତ ଏଇ ଭିତରୁ କେଉଁଟି ଗୋପୀନାଥ ମହାନ୍ତିଙ୍କର କୃତି? ଶରତ ବାବୁଙ୍କ ଗଳି, ମାମୁଁ, ଧୂଳି ନା ନନାଙ୍କ ବସ୍ତାନି? ତ ଦେଖ, ଗୋପୀନାଥ ମହାନ୍ତିଙ୍କ କଥା କହୁଛି, ଗୋପୀନାଥ ମହାନ୍ତି, ତ କ'ଣ ହବ? ଶରତ ବାବୁଙ୍କ ଗଳି। ଯେଉଁ ଦେଖ ଦେଖ, ଶରତ ବାବୁଙ୍କ ଗଳି ଦେଇକିନା ଯିବା କଥା କହୁଥିଲେନି ନା ସିଏ, ତ ଶରତ ବାବୁଙ୍କ ଗଳି ହେଇଯିବ ରାଇଟ୍ ଆନ୍ସର। ଏ ତ ମାମୁଁ ତ ଜାଣିଛ, ଫକୀରମୋହନ ସେନାପତି। Next question number 28। କେଉଁଟି ଭୀମ ଭୋଇଙ୍କର ରଚନା? ତ ଭୀମ ଭୋଇ ଗୀତ କଥା ମନେ ପକାଅ। ବିରାଟ ବିରାଟ ଗୀତା, ଶୂନ୍ୟ ସଂହିତା, ଶ୍ରୁତି ନିଷେଧ ଗୀତା ନା ତୁମର ନିର୍ଗୁଣ ମହିମା ମହାତ୍ମ୍ୟ? ତ ଗୀତ କଥା କହିଥିଲି ନା, ଭୀମ ଭୋଇ ଗୀତ, ତ ଶ୍ରୁତି ଶୁଣିବା, ତ ଶ୍ରୁତି ନିଷେଧ ଗୀତା, ଗୀତକୁ ଶୁଣିବା କଥା କୁହାହେଇଥିଲା। Next question number 29। ଲଛମାର ସ୍ରଷ୍ଟାର ନାମ କ'ଣ? ତ ଜାଣିଛ ଏଇଟା, ଫକୀରମୋହନ ସେନାପତି ଲଛମା ଲେଖିଥିଲେ। ନେକ୍ସଟ ହେଲା ତୁମର କ୍ୱେଶ୍ଚନ୍ ନମ୍ବର 30। ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର ରଚନା କେଉଁଟି? ତ ଗୋପାଳ ଚନ୍ଦ୍ର ପ୍ରହରାଜ କଥା କହୁଛି, କୃଷ୍ଣଚନ୍ଦ୍ର ଭାଇ ଗୋପାଳ ଚନ୍ଦ୍ର ହେଲା। ତ ନନାଙ୍କ ବସ୍ତାନି, ନନାଙ୍କ ପାଞ୍ଜି ନା ବହୁରୂପୀ ନା ତୁମର ଶୁଣ ପରୀକ୍ଷକ? ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ ହେବ ହେଲା, ନନାଙ୍କ ବସ୍ତାନି। ଦେଖ ନ, ସେ କହୁଥିଲେ ନା ଯେ ନନା ଯେଉଁ ସେ ଭାଷାକୋଷକୁ ଧରିକି ଯାଉଥିଲେ, ତ ସେ କହିଥିଲେ ନନା, ଗୋପାଳ ଚନ୍ଦ୍ର କହୁଥିଲେ, "ନନା, ତୁମେ ବସ୍ତାନି ଧରି କୁଆଡ଼େ ବାହାରିଲ?" ସେ କହିଲେ କ'ଣ, "ଆରେ ନା ମ, ଏଇଟା ବସ୍ତାନି ନୁହେଁ ମୋର, ଏଇଟା ଭୁଜୁଳି।" ହେଲା, ତ ସେଇଟା ମନେ ରଖ। ନେକ୍ସଟ, ନେକ୍ସଟ ହେଲା ତୁମର କ୍ୱେଶ୍ଚନ୍ ନମ୍ବର 31। ନିମ୍ନ ରଚନାବଳୀ ଗୁଡ଼ିକ ମଧ୍ୟରୁ କେଉଁଟା ଭୀମ ଭୋଇଙ୍କର କୃତି? ତ ଭୀମ ଭୋଇଙ୍କ କୃତି କେଉଁଟା? ଗୃହ ଧର୍ମ, ତିନି କାଳ, ବରେଇ ବିଶାଳ ନା ତୁମର ମାନଙ୍କ ବସ୍ତାନି? ଏଇଟା ନନାଙ୍କ ବସ୍ତାନି ହେଲା। ଏଇଟା ସବୁବେଳେ ଭୁଲି ଯାଉଛୁ, ନନାଙ୍କ ବସ୍ତାନି। ଏ ଆକ୍ଚୁଆଲି ଟାଇପିଂ, ଯେଉଁ ଓଡ଼ିଆରେ ଟାଇପିଂ କରିବା ନା, ବହୁତ ମୁସ୍କିଲ। ତ ନନାଙ୍କ ବସ୍ତାନି। ତ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ଏ, ଗୃହ ଧର୍ମ। ଦେଖ, ତିନି କାଳ ତ ଆମର ଫାଷ୍ଟ ଯେଉଁ ଗୋପୀନାଥ ମହାନ୍ତି ହେଇଗଲା। ବରେଇ ବିଶାଳ, ବିଶାଳ ଭାବେ ପେଟ ଥିଲା, ହେଲା, ତ ସେଠି ତୁମର ଫକୀରମୋହନ ସେନାପତି ହେଇଗଲା। ଆଉ ଏଇଟା ବସ୍ତାନି ବାଲା ତ ତୁମର ଯେଉଁ କୃଷ୍ଣଚନ୍ଦ୍ର, ଗୋପାଳ ଚନ୍ଦ୍ର ହେଲା, ସିଏ ଥିଲେ। Next question number 32। କେଉଁଟି ଗୋପୀନାଥ ମହାନ୍ତିଙ୍କର କୃତି? ତ ଏଇ ଭିତରୁ କେଉଁଟା ଗୋପୀନାଥ ମହାନ୍ତିଙ୍କର କୃତି? ହା ଅନ୍ନ, ମାଟି ମଣିଷ, ମାଟିର ମଣିଷ, ଦାନା ପାଣି ନା ଭୀମା ଭୂୟାଁ? ତ ରାଇଟ୍ ଆନ୍ସର୍ ଦେଖ, ଗୋପୀନାଥ ମହାନ୍ତି ଦାନା ପାଣି ଖୋଜୁଥିଲେ ସିଏ ନା, ସିଏ ହେଇଯିବ ରାଇଟ୍ ଆନ୍ସର୍। ଯଦି ନିମୋନି ଟେକ୍ନିକ୍ଟା ଯେଉଁ ତୁମକୁ କହିଲି ନା, ତୁମେ ଯଦି ସେଗୁଡ଼ାକ ଭଲସେ ଯଦି ତୁମେ ଦେଖିଦେଲ ନା, ତୁମକୁ ଆଉ ଘୋଷିବା ପାଇଁ ପଡ଼ିବନି, ହେଲା। ଆରାମସେ ତୁମେ କରିପାରିବ ସବୁ କ୍ୱେଶ୍ଚନ୍ ଗୁଡ଼ା। କ୍ୱେଶ୍ଚନ୍ ନମ୍ବର 33। ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର ରଚନା କେଉଁଠି? ତ ଏଇ ଭିତରୁ ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର ରଚନା କେଉଁଠି? ନା ନନାଙ୍କର ବସ୍ତାନି, ନନାଙ୍କ ପାଞ୍ଜି, ବହୁ ରୂପୀ ନା ତୁମର ଶୁଣ ପରୀକ୍ଷକ? ତ ଦେଖ, ଗୋପାଳ ଚନ୍ଦ୍ର ପ୍ରହରାଜ କଥା କହିଛି, ତ ଏଠି କେଉଁଟା ରାଇଟ୍ ଆନ୍ସର୍ ହେଇଯିବ? ଯେଉଁ ନନାଙ୍କ ପାଞ୍ଜି ତ ହେବନି, ନନାଙ୍କ ବସ୍ତାନି ହେଇଯିବ ନା ରାଇଟ୍ ଆନ୍ସର୍। ତ ଏଇଟା ତୁମର ନନାଙ୍କ ବସ୍ତାନି ହେଲା ରାଇଟ୍ ଆନ୍ସର୍ ହେଲା। Next question number 34। ଗୀତାଭିଧାନ। ତ ଗୀତାଭିଧାନ ଗ୍ରନ୍ଥ ଯେଉଁ ଅଛି, ହେଲା, ଗ୍ରନ୍ଥର ରଚୟିତା କିଏ? ଗୀତାଭିଧାନ, ଜଗନ୍ନାଥ ଦାସ, ଉପେନ୍ଦ୍ର ଭଞ୍ଜ, ଗୋପାଳ ଚନ୍ଦ୍ର ପ୍ରହରାଜ ନା ଗୋପୀନାଥ ମହାନ୍ତି? ଦେଖ, ମୁଁ କହିଥିଲି ନା ଗୀତାଭିଧାନ ଭ ଲାଗିଛି, ତ ଭରେ ତୁମର କିଏ ଅଛି? ଭଞ୍ଜ ଅଛି, ତ ଉପେନ୍ଦ୍ର ଭଞ୍ଜ, ବି ହେଇଯିବ right answer. Next question number 35। କେଉଁଟି ଗୋପୀନାଥ ମହାନ୍ତିଙ୍କର ଲେଖା? ତ ଏଇ ଭିତରୁ ଗୋପୀନାଥ ମହାନ୍ତିଙ୍କର ଲେଖା କେଉଁଟା? ଉଡ଼ନ୍ତା ଖଇ, ଅଜାନାତି କଥା, ରାଣ୍ଡିପୁଅ ଅନନ୍ତା ନା ସଭ୍ୟ ଜମିଦାର? ତ ଗୋପୀନାଥ ମହାନ୍ତି କଥା କହିଛି, କ'ଣ ହବ? ଗୋପୀନାଥ ମହାନ୍ତି, ଦେଖ, ଫାର୍ଷ୍ଟ ତ ଆମେ ଦେଖିବା ଉଡ଼ନ୍ତା ଖଇ। ଉଡ଼ନ୍ତା ଖଇ ହେଇଯିବ ରାଇଟ୍ ଆନ୍ସର୍। ଗୋପୀନାଥ ମହାନ୍ତି, ଯେଉଁ ଉଡ଼ନ୍ତା ଖଇ ଉଡ଼ୁଥିଲା, ସେମାନେ ଖାଇଲେ, ଖାଇକିନା ସେମାନେ ଶୋଇଗଲେ, ଏକାଥରେ ତିନି କାଳ ପର୍ଯ୍ୟନ୍ତ ଶୋଇଗଲେ। ତ ଗୋପୀନାଥ ମହାନ୍ତିରେ ଆମେ ସେଇ ନିମୋନି ଟେକ୍ନିକ୍ଟା ୟୁଜ୍ କରିଥିଲେ। ଅଜାନାତି କଥା ତ ଆମେ କହିଥିଲେ କେଉଁଠି? ଫକୀରମୋହନ ସେନାପତିରେ। ରାଣ୍ଡିପୁଅ ଅନତା ବି ଫକୀରମୋହନ ସେନାପତିରେ। ଆଉ ସଭ୍ୟ ଜମିଦାର, ସଭ୍ୟ ଜମିଦାର, ଜମିଦାର ଦେଖିଲା, ସେଇ ଫକୀରମୋହନ ସେନାପତିରେ ହିଁ କହିଥିଲେ। ତ ଏ ହେଇଯିବ right answer. Next question number 36। ନିମ୍ନ ରଚନାବଳୀ ଗୁଡ଼ିକ ମଧ୍ୟରୁ କେଉଁଟି ଭୀମ ଭୋଇଙ୍କର କୃତି? ତ ଏଇ ଭିତରୁ କେଉଁଟା ଭୀମ ଭୋଇଙ୍କ କୃତି? ଗୃହ ଧର୍ମ, ତିନି କାଳ, ବରେଇ ବିଶାଳ ନା ନନାଙ୍କ ବସ୍ତାନି? ତ ରାଇଟ୍ ଆନ୍ସର୍ ହେଇଯିବ ଗୃହ ଧର୍ମ, ଏଇଟା କରାହେଇଥିଲା। Next question number 37। Bilanka Ramayana ପୁସ୍ତକର ରଚୟିତା କିଏ? ବିଲଙ୍କା ରାମାୟଣ, ଲଙ୍କା, ଲଙ୍କା କିଏ ଖାଏ ବେଶୀ? ଯେଉଁ ଭାରତର ସରଳ ଲୋକ, ତ ସରଳ ସାରଳା ଦାସ, ସି ହେଇଯିବ right answer. Next question number 38। ନନାଙ୍କ ପାଞ୍ଜିର ରଚୟିତା କିଏ? ତ ଗୋପାଳ ଚନ୍ଦ୍ର ପ୍ରହରାଜ, ଫକୀରମୋହନ ସେନାପତି, ଗୋପୀନାଥ ମହାନ୍ତି ନା ଉପେନ୍ଦ୍ର ଭଞ୍ଜ? ତ ଏଇଟା ଗୋପାଳ ଚନ୍ଦ୍ର ପ୍ରହରାଜ, ଫକୀରମୋହନ ସେନାପତି, ଗୋପୀନାଥ ମହାନ୍ତି ନା ଉପେନ୍ଦ୍ର ଭଞ୍ଜ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ହେଲା ବି ହେଇଯିବ, ହେଲା, ଫକୀରମୋହନ ସେନାପତି ନନାଙ୍କ ପାଞ୍ଜିର ରଚୟିତା, ମନେ ରଖିଥାଅ। କ୍ୱେଶ୍ଚନ୍ ନମ୍ବର 39। ସ୍ତୁତି ଚିନ୍ତାମଣି ପୁସ୍ତକର ରଚୟିତା କିଏ? କିଏ ଲେଖିଥିଲେ? ଜଗନ୍ନାଥ ଦାସ, ଭୀମ ଭୋଇ, ସାରଳା ଦାସ ନା ଉପେନ୍ଦ୍ର ଭଞ୍ଜ? ତ ସ୍ତୁତି ଚିନ୍ତାମଣି, ଚିନ୍ତା, ଚିନ୍ତା କରିବାନି, ଏ ଯେଉଁ ମୁଁ କହିଥିଲି ନା, ଚିନ୍ତା କର ନାହିଁ, ହେଲା, ତ ଚିନ୍ତା କରନି, କର ନାହିଁ, ତ ଭୀମ ଭୋଇ, ତ ବି ହେଇଯିବ ରାଇଟ୍ ଆନ୍ସର୍। ଭୀମ ଭୋଇ ଗୀତ ଗାଉ, ହେଲା। ଚାଲ, ନେକ୍ସଟ କ୍ୱେଶ୍ଚନ୍ ନମ୍ବର 40। ସେଇ ସ୍ତୁତି ଚିନ୍ତାମଣି କଥା କହୁଛି, କିଏ ଲେଖିଥିଲେ ନା ଭୀମ ଭୋଇ, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏଇଟା ସେତେ ଥର ପଡ଼ିଛି ଏକ୍ଜାମ୍ରେ, ସେଥିପାଇଁ ବହୁତ ଥର ଆସୁଛି। ଦେନ୍ ତୁମର କ୍ୱେଶ୍ଚନ୍ ନମ୍ବର 41। ରାଣ୍ଡିପୁଅ ଅନନ୍ତା ପୁସ୍ତକର ରଚୟିତା କିଏ? ରାଣ୍ଡିପୁଅ ଅନନ୍ତା କିଏ ଲେଖିଥିଲେ? ଫକୀରମୋହନ ସେନାପତି, ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା ତୁମର କ୍ୱେଶ୍ଚନ୍ ନମ୍ବର 42। ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ରଚନା କରିଛନ୍ତି? ହେଲା, ଗୋପାଳ ଚନ୍ଦ୍ର ପ୍ରହରାଜ କେଉଁଟା ରଚନା କରିଛନ୍ତି? ଚଉତିଶା, ରେବତୀ, ସୁଭଦ୍ରା ପରିଣୟ ନା ଭାଗବତ ଟୁଙ୍ଗିରେ ସନ୍ଧ୍ୟା? ତ ଗୋପାଳ ଚନ୍ଦ୍ର ପ୍ରହରାଜ, ତ ଭାଗବତ ଟୁଙ୍ଗିରେ ଯେଉଁ ସନ୍ଧ୍ୟା ହେଇଯାଉଥିଲା ଫେରିଲା ବେଳେ, ତ ସନ୍ଧ୍ୟା ହେଇଯିବ, ହେଲା, ବି ଡି ହେଇଯିବ right answer. Next question number 43। କେଉଁଟି ଗୋପୀନାଥ ମହାନ୍ତିଙ୍କର ଲେଖା? ତ ଏ ଭିତରୁ କେଉଁଟା ଗୋପୀନାଥ ମହାନ୍ତିଙ୍କର ଲେଖା? କିଛି କହିବାକୁ ଚାହେଁ, ଅଜାନାତି କଥା, ରାଣ୍ଡିପୁଅ ଅନନ୍ତା ନା ସଭ୍ୟ ଜମିଦାର? ତ ଏଇଠି କ'ଣ ହେବ? କିଛି କହିବାକୁ ଚାହେଁ ହେଇଯିବ ରାଇଟ୍ ଆନ୍ସର୍। ଯେଉଁ କହୁଥିଲା ଯେ ସେଇ ଆକାଶ ସୁନ୍ଦରୀ, ଯେଉଁ ମୁଁ କିଛି କହିବାକୁ ଚାହେଁ। Next question number 44। ରଣଧନ୍ଦଳ ଗପର ରଚୟିତା କିଏ? ତ ତ ଏଇଟା ଭୀମ ଭୋଇ, ଫକୀରମୋହନ ସେନାପତି, ଗୋପୀନାଥ ମହାନ୍ତି ନା ଗୋପାଳ ଚନ୍ଦ୍ର ପ୍ରହରାଜ? ଏଇଟା ତୁମକୁ ମୁଁ ହୋମୱାର୍କ ଦେଲି, ତୁମେ କମେଣ୍ଟ ବକ୍ସରେ ଜଣାଇବ, ହେଲା। 44, ରଣଧନ୍ଦଳ କିଏ ଲେଖିଥିଲେ? ଖାଲି ମନେ ପକାଇ ଦେବୁ, ରଣଧନ୍ଦଳ, ରଣ ହେଇ ହେଉଥିଲା, ମନେ ମନେ ପକାଅ ନିଜେ, ଡରି ଯାଇଥିଲେ ସେମାନେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 46 ବି ତୁମକୁ ହୋମୱାର୍କ ରହିଲା। ନିମ୍ନୋକ୍ତ ମଧ୍ୟରୁ କେଉଁଟା ଫକୀରମୋହନଙ୍କର ରଚନା ନୁହେଁ? ପୂଜା ଫୁଲ, ପୁଷ୍ପମାଳା, ଧୂଳି ନା ଉତ୍କଳ ଗାଥା? ତ 46ର ଆନ୍ସର୍ କ'ଣ ହେବ ଜଣାଇବ। ତ ଇଏ ଥିଲା ତୁମର ଆଜିର ସେସନ୍। କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବ, ହେଲା। ତ ଇଏ ତୁମର ଲେଖା ଲେଖକ ଥିଲା। ଆଶା କରୁଛି ତୁମର 100%ରୁ 90% ତୁମର ହେଇଯାଇଥିବ, ଯଦି ତୁମେ ଭଲସେ ଲାଷ୍ଟ ପର୍ଯ୍ୟନ୍ତ କନେକ୍ଟ ଥିବ। ତ ଯିବା ପୂର୍ବରୁ ଜଣାଇବି, ଇଏ ହେଉଛି ଆମ ମିଶନ ଟିଚର। ଏଠାରେ ଆମେ ଓଏଭିଏସ୍, ଓଏସ୍ଏସ୍ବି, ଟିଜିଟି ପାଇଁ କ୍ଲାସ୍ ପ୍ରୋଭାଇଡ଼ କରୁଛେ। ଆଉ ଆର ଯେଉଁ ତୁମ ୟୁନିଟ୍ ୱାଇଜ୍ ଏମ୍ସିକ୍ୟୁ ପିଡିଏଫ୍ ହେଲା, ତା ଥିଓରି ନୋଟ୍ ହେଲା, ଆମେ ଫ୍ରି ଅଫ୍ କଷ୍ଟରେ ପ୍ରୋଭାଇଡ଼ କରୁଛେ ଆମର ଟେଲିଗ୍ରାମ ଚ୍ୟାନେଲ୍, ମିଶନ ଟିଚର ଟେଲିଗ୍ରାମ ଚ୍ୟାନେଲ୍ରେ। ଆପଣମାନେ ଜଏନ୍ ହେଇ ଆରାମସେ ଡାଉନଲୋଡ଼ କରି ପଢ଼ିପାରିବେ। ଆଉ ଗୋଟେ କଥା କହିବି, ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କର ଆଉ ତୁମ ସାଙ୍ଗମାନଙ୍କୁ ସେୟାର କର। ସମସ୍ତେ ଆମ ସହିତ ଯୋଡ଼ନ୍ତୁ, ପାଠ ପଢ଼ନ୍ତୁ, ଆରାମସେ ପାଠ ପଢ଼, ହେଲା। କିଛି ପଇସା ପତ୍ର ଆମର ଏଇଠି ଲାଗୁନି। ଆରାମସେ ବିନା ପଇସାରେ, ହେଲା, ପାଠ ପଢ଼। ଆମେ ଚାହୁଁଛେ କେମିତି ଆମେ ଭଲରୁ ଭଲ କଣ୍ଟେଣ୍ଟ ଆପଣଙ୍କୁ ଦେବା। ଆଶା କରୁଛି ଆପଣଙ୍କୁ ଆମ ଯେଉଁ ପଢ଼ା ଭଲ ଲାଗୁଥିବ। ଯଦି ଲାଗୁଥିବ, ନିହାତି କମେଣ୍ଟ ବକ୍ସରେ ଜଣାଇବେ। ବାସ୍, ରହିଲି, ଧନ୍ୟବାଦ।